नमो विष्णुपादाय कृष्णप्रेष्ठाय भूतले श्रीमते भक्ति वैभव पूरी गोस्वामीति नामिने गौरवाणी प्रचाराय दृढ़ संकल्प मूर्तये कृष्ण शक्ति स्वरूपाय श्री भक्ति प्रदायिने नमः। नमो विष्णुपादाय कृष्णप्रेष्ठाय भूतले श्रीमते भक्ति सिद्धांत सरस्वती नामिने जय रूप सनातन भट्ट रघुना श्री जीव गोपाल भट्ट दास रघुना श्री चैतन्य मन भीष्टं स्थापितं जेन भूतले स्वयं रूपं कदामयं ददाति सपदांतिकं वंशाकल्पतरुभ्यश्च कृपा सिन्धुभ्यैव च पतितानं पावनेभ्यो वैष्णवेभ्यो नमो नमो। आजानुलंबित भुज कनक बदातो संकीर्तनैक पीतरो कमलायतक्यो विश्वंबरो द्विजबरो जगधर्म पालो वंदे जगत प्रिय करो करुणावतारो राधा पद्मनन पद्म पद्म भव सुपूजिता पद्मे विभूषिता राधा राधे वराध्यते मया। वंदे नवगन श्यामं पीतकौशेय वाससं सानंदं सुंदरं शुद्धं श्रीकृष्ण प्रकृति परम श्रीमान राशिसारं विवंशी बटतटस्थितः कर्षन वेणुसनैर्गोपीर्गोपीनाथ श्रेयस्तु न तमादिदेवं करुणानिधानं तमालवन्नं श्रीतबतारं अपार संसार समुद्र सेतुं भजामहे भागवत स्वरूपं यं प्रवजन्त मनुपेतमपेतकृत्यं दैपायन विरहकातराजुहाब पुत्रेति तन्मयतया तरवभिनेदो तं सर्वभूतहृदयं मुनिमानतस्मि जस्वानुभावमखिलश्रुतिसारमेक अध्यात्मतितिर्शतं तमान्धं संसारिणं करुणाह पुराणगुह्यं तं व्याससुनमुपयामि गुरुं मुनिनां भक्त्या विहीनापराधलक्ष्मै क्षिप्ताश्च कामादितरङ्गमध्ये कृपामयि त्वं शरणं प्रपन्ना वृन्दे नमस्ते चरणारविन्दं नीलाञ्चलनिवासाय नित्याय परमात्मने बलभद्र सुभद्राभ्यं जगन्नाथाय ते नमः। बागीशजस्य वदने लक्ष्मीजस्य कृषि जस्यस्ति हृदय संवि तं श्रीनृसिंहं मम नारायणं नमस्कृत्य नरं चैव नरोत्तमं देवीं सरस्वतीव्यासं ततो जयं मुदिरेत्। जय श्रीकृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौरभक्त वृंद। हरे कृष्ण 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 हरे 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 राम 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 हरे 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 कृष्ण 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 हरे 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 राम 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 हरे हरे। सर्वाधि मध्य गुरुपाद पद्म अभिन्न भगवत विग्रह भगवत संबंध प्रदाता प्रश्य पाश्चात्र गौरवाणी मूर्तिमंत प्रचारक प्रवर नितला पृष्ठ विष्णुपादष्टत्र सतशील भक्ति वैभव पुरी गुस्से महाजन का चरण कमले षष्टांदोन्नत प्रणिपात करते तंकर हितग्रह प्रार्थना करी। जगत गुरुशील भक्ति सिद्धांत सरस्वती गुस्से प्रभुपाद रातुल्य सुवचने षष्टांदोन्नत प्रणिपात करते तंकर हितग्रह प्रार्थना करी। मध्य शिक्षा गुरु परमारात्म शील भक्ति विचार विष्णु गुस्से महाजन के षष्टांदोन पर तंकर हितग्रह प्रार्थना करी। समस्त आचार्य भज्य गुरुवर्ग गुरु परंपरा शिक्षा गुरुवृंद गौड़ीय सरस्वती भक्तवृंद समस्त चरण के षष्ठ प्रणिपात हितग्र प्रार्थना करी। संपष्ट सतीर्थवृंद वैष्णववृंद वैष्णववृंद मातृमंडली भगवत कथा रस्त पिपाशी भक्तजन वृंद समस्त चरण के वाचित षष्ठ प्रणिपात हितग्र प्रार्थना करी।
श्री राधे। ठाकुर जी प्रकट्य तिथि आम मैंने पालन करते वसुदेव जशोदा कूल लाली को नहीं आसमुना पारे की प्रवेश कले मथुरापुर कंसर दरबार रे कंसर से जो कारागार भितर जितने से देवकी से लाली को अर्पण कले देवकी बहुत खुशी ही होती। इस समय तर हस्तर शिकुली गोड़ बेड़ी जमती पूर्वर थी पूर्ववत से प्रकार सब बंधन हो द्वार भी उन्मुक्त होता द्वार भी बंद हो जमती लकअप होता ताला पड़ा से प्रकार पूर्ववत अंतरपुर बहिर्द्वार सब किसी इस समय देवकी कुलासित से जो छोटिया झील लालीटा क्रंदन कर क्रंदन श्रवण कर द्वारपाल मान जो सब शोई सब उठी पड़े निद्रा भग्न हो गला से मैंने दौड़ी दौड़ी जाइंटी कहीं कंस महाराज तागिद करते प्रति मुहूर्त खबर जी मत दब कहीं ये हूँ शेष समय शेष जारीपे दिन धरी प्रतीक्षा से अष्टम गर्भ ये किंतु भगवत इच्छा से सही पड़ते किंतु जो बालिका क्रंदन कर सुत बाधनि जो लाली से क्रंदन को शुणिकर समुत्थित द्वारपाल द्वारपाल से उठी पड़े से उठले दौड़े कंसराजा कहले महाराज जी महाराज जी देवकी अष्टम गर्भ हो कंस भी तंद्रा हो जाती से समय निद नाप बहुत प्रयास कर निद भी हो जाते से पूरा जमती दौड़ी दौड़ी आौड़ दौड़ आत तलु पड़ू पड़ू से उठ लड़खड़ाड़ होती पूरा तलु पड़ पड़ उठर उतरी भी खसी जा चरण कौन से पादुका भी नहीं यही प्रकार अवस्था से दौड़ दौड़ आवेश कले कौटी कारागार भितर यही समय तार क्रोधान्वित रूप को दर्शन करी देवकी कांदुचंती देवकी कहले देख भाई तुम्हें मोर अनेक पुत्र को मारी देछ मु कौनसी दीर्घ कष्ट होती मत कि मोर शेष संत कहे ये तो तुम शत्रु नहीं गोटे तो झील बालिका लाली ये गोटे अंत तो मु जो मंदभागिनी हतभागिनी ए भौणीपति टिके कृपा कर ए झीव को बचापी दियो आरी मुख देख मु जीवित बची पारि तेणु भाई तुम तो निष्ठुर हुनी से बहुत कांदी कांदिले कौन हम ये तो कंसर मस्तक पर तार मृत्युर सवार ना जमी शिकार को झांपी निए ईगल जो प्रकार देवकी कूल से लाली की झांपी नहीं जिते नेहुरा हेले से शुणी ना गोड़ धरी कांचन तथापि से निष्ठुर हृदय तार कौन करुणार गंध ही ना से लाली धरी जा निर्दिष्ट जो शिला थिला से शिला रे कौन कर तार चरण दीटा धरी ताकू कच्चा मारियापाई कि हाथ से छिटकी जा आकाश रे अष्टभुजा रूप से प्रकट होती अष्टभुजा देवी रूप से भगवान को जोगमय स्वरूपणी से जमी ढाल तलवार बाण अंकुश शंख गदा चक्र ये प्रकार अष्टभुज से कंस देखले चित्कार कोड़े अद्भुत शब्द आकाश को देखले जो अष्टभुजा देवी प्रकट होती सेठी तांको जिते सब स्तुति देवता माने भी स्तुति विभिन्न प्रकार गंधर्व कंदर्व संबंध स्तुति कर अद्भुत दृश्य देखी कंस से बुझी पारे घटना कौन हला
ତାପରେ ଅନ୍ତରିକ୍ଷରେ ପ୍ରକଟିତ ହେଇଥିବା ସେ ଦୁର୍ଗା ଦେବୀ ସେ କହୁଛନ୍ତି, ରେ ମୂର୍ଖ, ତୁ ଯାହାକୁ ଏତେ ସମ୍ପର୍କ ପ୍ରତୀକ୍ଷା କରିଥିଲୁ, ତୋର ମୃତ୍ୟୁ, ତୋର ଚିର ଶତ୍ରୁ, ସେ ତ ଅନ୍ୟ ସ୍ଥାନରେ ପ୍ରକଟ ହୋଇସାରିଛନ୍ତି, ତେଣୁ ବ୍ୟର୍ଥରେ କାହିଁକି ନିଷ୍ପାପ ଶିଶୁମାନଙ୍କୁ ତୁ ମାରୁଛୁ, କ୍ଷାନ୍ତ ହେଇଯା। ଏତିକି ସେ ଅନ୍ତର୍ଧାନ ହୋଇଗଲେ। କଂସ ଆଶ୍ଚର୍ଯ୍ୟ ବିସ୍ମିତ ହୋଇଗଲା, ଦେବୀଙ୍କର ସେହି ପ୍ରକାର ବାଣୀ ଶୁଣି ମିଛ ତ ନୁହେଁ, ଜଗଜ୍ଜନନୀ କହିଛନ୍ତି ମାନେ ସତ୍ୟ। ସେ ବିସ୍ମିତ ହୋଇଗଲା, ତାପରେ ସିଧା ଆସି କାରାଗାରକୁ। ତାଙ୍କ ଭଉଣୀଙ୍କର ଭିଣୋଇର ଯେଉଁ ଶିକୁଳି ଥିଲା, ସେ ବନ୍ଧନ ଥିଲା, ମୁକ୍ତ କରିଦେଇଛି। ମୁକ୍ତ କରି ବର୍ତ୍ତମାନ ସେ ପଶ୍ଚାତ୍ତାପ ଅନଳରେ ଦଗ୍ଧୀଭୂତ କଂସ ପ୍ରାର୍ଥନା କରୁଛି, ହାତ ଯୋଡ଼ିକି କହୁଛି, ହେ ଭଉଣୀ, ହେ ଭଗ୍ନୀ, ହେ ଜାମା, ହେ ବସୁଦେବଜୀ, ମୋତେ ଆପଣମାନେ କ୍ଷମା କରିଦିଅନ୍ତୁ। ରାକ୍ଷସ ଉପରେ ତାର ସନ୍ତାନକୁ ନିଜ ହାତରେ ମାରିଦିଏ, ମୁଁ ଚଣ୍ଡାଳ ବି ସେଇ ପ୍ରକାର ହିଁ ମୋର ଏ ଦେବକୀର ସମସ୍ତ ସନ୍ତାନକୁ ମୁଁ ନିଜ ହସ୍ତରେ ମାରିଛି ସେମାନଙ୍କୁ। ତେଣୁ ମୁଁ ଯେଉଁ ଦୁଷ୍କର୍ମ କରିଛି, ମୋର ସ୍ୱଜନ ହିତୈଷୀ ନିଜ ଜନମାନଙ୍କୁ ମୁଁ ଯେଉଁ ପରିତ୍ୟାଗ କରିଛି, ମୋତେ ସେ କେଉଁ ନରକରେ ବାସ ହେଉ ସେଇଆ ବି ମୁଁ ଜାଣିନି। କଂସ କହୁଛନ୍ତି, ମୁଁ ଜାଣେ ଆପଣ ଦୁଇ ଜଣ ମହାତ୍ମା ସଜ୍ଜନ ଆପଣମାନେ, ତେଣୁ ଏ ଭଉଣୀ କୃପା କର, କ୍ଷମା କରିଦିଅ ମୋତେ। ତାପରେ କହିଛନ୍ତି, ଦେଖ ବୋଧେ ସେମାନଙ୍କ କର୍ମଫଳ ସେଇଆ ହିଁ ଥିଲା, ସେଇଥିପାଇଁ ସେମାନେ ମୃତ୍ୟୁ ମୁଖରେ ପଡ଼ିଛନ୍ତି। ମୋ ହସ୍ତରେ ମାରିବା ବାଲା ବି ମୁଁ ନୁହେଁ, ମୁଁ ତ ନିମିତ୍ତ ମାତ୍ର। କାହିଁକିନା ଜଗତ କଂସ ବର୍ତ୍ତମାନ ଆତ୍ମତତ୍ତ୍ୱ କଥା କହୁଛନ୍ତି, ଅଦ୍ଭୁତ ବିଚାର। ଯେମିତି ହିରଣ୍ୟକଶ୍ୟପ ବି ହିରଣ୍ୟାକ୍ଷ ବଧ ପରେ ତାଙ୍କର ବଧୁମାନେ ସବୁ କାନ୍ଦୁଥିଲେ, ସିଏ ତାଙ୍କୁ ଆତ୍ମତତ୍ତ୍ୱ କଥା କହିଥିଲେ, କାରଣ ଏମାନେ ପଣ୍ଡିତ ବିଦ୍ୱାନ, ଏମାନେ ମୂର୍ଖ ନଥିଲେ, ଆତ୍ମତତ୍ତ୍ୱ କହୁଛନ୍ତି। ଦେଖ ଭଗ୍ନୀ, ଏଇ ଯେମିତି ମାଟିର ପାତ୍ର, ମାଟିରେ ଗୋଟେ ଘଡ଼ା ତିଆରି ହେବ, ପାତ୍ର ମାଟିରେ ତିଆରି ହୁଏ, ଯେତେବେଳେ ସେ ନଷ୍ଟ ହୋଇଯାଏ ସେ ମାଟିରେ ହିଁ ମିଶିଯାଏ, ତେଣୁ ମାଟିର କିଛି ଅଦଳ ବଦଳ ହୁଏ ନାହିଁ। ମାଟିରେ ନିର୍ମିତ ପାତ୍ର ତିଆରି ହେଲା, ତାପରେ ଭଗ୍ନ ହୋଇଗଲା, ଏଥିରେ ମାଟିର କୌଣସି କ୍ଷତି ନାହିଁ। ସେହି ପ୍ରକାର ଏ ଶରୀର କର୍ମଫଳ ଅନୁସାରେ ଗୋଟିଏ ଶରୀର ପ୍ରାପ୍ତ ହେଉଛି, ମରିଯାଉଛି, ଆଉ ଥରେ ଗୋଟିଏ ଶରୀର ମିଳୁଛି, ଏପରି ଶରୀର ପରେ ଶରୀର ଜୀବକୁ ମିଳୁଛି, କିନ୍ତୁ ଆତ୍ମାର ପରିବର୍ତ୍ତନ ହେଉନି, ଆତ୍ମାର ଅପରିବର୍ତ୍ତନୀୟ। ମାଟି ଯେମିତି ପରିବର୍ତ୍ତନ ହୁଏନି, ମାଟିରେ ଖାଲି ନିର୍ମିତ ହେଉଛି ପାତ୍ର ଘଡ଼ା ଆଦି ବିନିଷ୍ଟ ହେଉଛି, ତଦନୁରୂପ ଏଇ ଶରୀର ତିଆରି ଜନ୍ମ ହେଉଛି, ମୃତ୍ୟୁ ମୁଖରେ ପଡ଼ୁଛି, କିନ୍ତୁ ଶରୀର ଅନ୍ତସ୍ଥ ଯେଉଁ ଆତ୍ମାର ମୃତ୍ୟୁ ହୁଏ ନାହିଁ। ଏହି ତତ୍ତ୍ୱକୁ ଯେଉଁମାନେ ଜାଣନ୍ତି ସେମାନେ ଏ ସଂସାର ଚକ୍ରରେ ଘୁରି ବୁଲନ୍ତି, ସେ ସଂସାର ଉଦ୍ଧାର ହେଇଯାଆନ୍ତି। କିନ୍ତୁ ଏହି ତତ୍ତ୍ୱ ପ୍ରତି ଯେଉଁମାନେ ଅନଭିଜ୍ଞ, ସେମାନଙ୍କୁ କୁହାଗଲା ଅଜ୍ଞାନୀ। ସେ ଅଜ୍ଞାନୀମାନେ ଏଇ ଅବିଦ୍ୟାବଶତଃ ଏଇ ଅନାତ୍ମ ଶରୀରକୁ ଆତ୍ମା ବୋଲି ବିଚାର କରୁଛନ୍ତି, ଏଇଥିପାଇଁ ସେମାନେ ଜନ୍ମ ମୃତ୍ୟୁ ଚକ୍କରରେ ପଡ଼ୁଛନ୍ତି, ଏ ସଂସାରକୁ ଗ୍ରସିତ ହେଉଛନ୍ତି। କଂସ କହୁଛନ୍ତି କଥା, ଚିନ୍ତା କରନ୍ତୁ, ଏଇ ଅଜ୍ଞାନତା ବଶତଃ ହିଁ ସେମାନେ ଏ ଶରୀରକୁ ଅନାତ୍ମା ଶରୀରକୁ ଆତ୍ମା ବୋଲି ଭାବୁଛନ୍ତି, ଏଥିପାଇଁ ଏ ମୋହଗ୍ରସିତ ହେଉଛନ୍ତି ସଂସାରରେ। ଖାଲି ସେତିକି ନୁହେଁ, ଏ ଶରୀରକୁ ମୁଁ ବୋଲି ସେମାନେ କହୁଛନ୍ତି, ଏ ଶରୀରକୁ ଯେଉଁ ମୁଁ ବୋଲି ବିଚାର ଯଦି ଆସୁଛି, ସେଇଠି ଅନ୍ୟମାନଙ୍କୁ ପର ବୋଲି ବିଚାର ଆସୁଛି, ଦେଶ ଭାବ ସେଇଠୁ ଆସୁଛି, ଏ ହର୍ଷ ଶୋକ ଦେଶ ବିଦେଶ ବିଭିନ୍ନ ପ୍ରକାର ଜଞ୍ଜାଳ ସବୁ ସେଇଠି ସୃଷ୍ଟି ହେଉଛି, କାହିଁକିନା ଏଇ ଅଜ୍ଞାନ ବଶତଃ। ତେଣୁ ହେ ଭଗ୍ନୀ, ଏଥିରେ ମୁଁ କିଛି ନୁହେଁ, ମୁଁ ନିମିତ୍ତ ମାତ୍ର। ତେଣୁ ସେମାନେ ଯେଉଁ ମୋ ହାତରେ ମରିଛନ୍ତି ଏହା ସତ୍ୟ, ବୋଧେ ତାଙ୍କ ପ୍ରାରବ୍ଧ ସେଇଆ ହିଁ ଥିଲା, ତେଣୁ ତୁମେ ଶୋକ କର ନାହିଁ, ତୁମେ ଏଇ ଚିନ୍ତନ କର, ଜୀବ ତାର ପ୍ରାରବ୍ଧ ଅନୁସାରେ ଗତି କରୁଛି ସଂସାରରେ, ଆଉ କି ଅଜ୍ଞାନ କୁହାଗଲା। ବାସ୍ତବରେ ସତ୍ୟ କଥା, ଇଏ ମିଛ, ଏଥିରେ କୌଣସି ମିଛ ନାହିଁ। ଆମ ଭିତରେ ଯେଉଁ ଜୀବାତ୍ମା ଅଛି, ଇଏ ଅନାଦି ଜନ୍ମରୁ ଜଗତକୁ ଆସିଛି,
कर्म करिछि, संसार तयारी करिछि, तापर मरि जाइछि। इहो लोकर कर्म अनुसार आउ गोटे ताकु शरीर मिलिछि, सेठी भी गोटे संसार तयारी करिछि, से पशु हो, पक्षी हो, मनीष हो, ए प्रकार जन्म जन्मांतर धरि चालिछि। तार कारण होछि ए शरीरटा आम निजर बोली भावुचे, शरीरटा प्रति आम मोह अछि। तेणु मोह दूर दूरीभूत हे केमिति, एकमात्र सत्संग द्वारा। अज्ञान हेतु कृत मोह अंधकार नाशं, ये अज्ञान जोगु ये जो अंधकार मोह अछि ये दूरीभूत हे जदि साधुसंग करिया। भाग्य दयेन बहुजन्म समर्जितेन सत्संग लभ्यते पुरुष यदा। यदि कौन से पुरुष जन्म जन्मांतर पुण्य फल जदि भाग्य उद्रेक हे तार से सत्संग लाभ हे। से प्रकार सत्संग तार कौन हे, अज्ञानता अवस्था जो से सब मोह भितर ग्रसित होछि से अज्ञान दूर हो, कहीं विवेक प्रकट से विवेक उद्रेक हे तार। ये सत्संग कराए बिना सत्संग विवेक ना सोई। ये कही सारापर से जाऊँ देवकी चरण धरिया, वसुदेव चरण धरिया प्रार्थना करछन्ति, कांदी कांदी कांचन्ति भी। सेतळे देवकी भाविले बोधे कंस भाईर अनुताप होछि दुखित पाए। ये तो माँ मातृ स्वरूप ना, माँ तो देखंतु कि प्रकार तार समस्त संतान को मारिदेले। मत देवकी कहले देख भाई मु तुमको क्षमा कर देली, मो हृदय कौनसी विद्वेष नै, जाहो तुम्हें बुझी पारल बहुत बड़ कथा। तार वसुदेव कहते हे मनुष्य कंस तुम्हें जहाँ कह सब ठीक कथा कह, ये संसार सब अज्ञानतार घूरी बोलते, ये शरीर प्रति एत आसक्ति एपाई शरीर को मुँह कौन, शरीर संबंधी वस्तु को मोर कौन, ये मोर द्वारा ही संसार समस्ते गति कर प्रारब्ध भोगे समस्ते बाध्य। अनिच्छा सत्वे मत गोटे शरीर मिलू कि प्राप्त होगापर से शरीर को निजर बोली भावुंट कई चिंता करना। शरीर भितर गोटे चेतन शक्ति अच्छी से अदृष्ट भाव घूरी बोलती जन्म जन्मांतर धरी। वसुदेव समर्थन कले, किंतु कंसर एज सद्बुद्धि देवकी वसुदेव पाखरे रहिला सेतल कंस कहते देख मु की प्रकार विराट भूल कली, ये देवता कथा विश्वास करदेली। मु तो भावी देवता ने सतकथा कौन सब मनीष मान मिछ कौन, किंतु आज प्रथम थर पर बुझीपाली देवताम अपि अनुतंग भक्ति से मिथ्या कथा कौन। न मर्त्येव केवल मर्त्य पुरुष कहना, खाली मनीष मर्त्य लोकर मनीष मान मिछ कहना, देवता मान भी कौन से टाइम से मानकर कथा विश्वास करी मु तुम उपर एत जो दुख जंत्रणा देली से मु दुखित तो क्षमा कर दियो भग्नी। से देवकी क्षमा भी कर देखते, किंतु यही घटना सरला से गले राति शोचे रात्रि घटना शोचंद दीर्घ दिन के दीर्घ दिन शो नाम जा शोचंदन से सभार प्रवेश कले। तांकर पात्र मंत्री जिते सब तार परिकर मान थिले समस्त साथी से रहिले, समस्त डाकी रात्रिर पूर्व घटना सब कही कि प्रकार देवकीर अष्टम गर्भ कूल से संतान को नेले लाली की नहीं मारिया पे चेष्टा कर हाथ से छिटकी जा अंतरिक्ष दुर्गा अष्टभुजार ऊपर प्रकट होती जगजन रूप से सी गुरुगंभीर स्वर से चित्कार करी सीट मुझे बुझीपाल देवता मानी मिछ कौन सब घटना सी कहले। आ बुझीपाली तर कथार जारपाई आमर एत दिन धरी प्रतीक्षा थी मोर काल जी कि चीर शत्रु से अन्य स्थान रूप प्रकट होते मंत्री माने से माने कौन सी नीतिपरायण नथिले दुष्ट मंत्री सेना अश्रिक असुर माने से तम गुण से पूरा जन्म होती कौन सी नीति नीतिपरायण नीतिवादी नथिले से माने कुमंत्रण देवारे सब धुरंधर से माने समस्ते राजा को कहले कहले अरे महाराज कंस जी आपन चिंता कहीं कर
ଆପଣ କୌଣସି ଚିନ୍ତା କରିବାର କିଛି ଅବକାଶ ନାହିଁ, କାରଣ ନାହିଁ। କାହିଁକି ନା ଆପଣ ଏତେ ବଡ଼ ଜଣେ ଧନୁର୍ଦ୍ଧର ବୀର, ଯେତେବେଳେ ଆପଣ ମୈଦାନରେ ଖାଲି ଧନୁଷ ଟଙ୍କାର କରନ୍ତି, ରଣକ୍ଷେତ୍ରରେ ଯେତେବେଳେ ଧନୁଷ ଟଙ୍କାର କରନ୍ତି, ସେତେବେଳେ ବୀରମାନଙ୍କର ପ୍ରତିଦ୍ୱନ୍ଦ୍ୱୀମାନଙ୍କର ହୃତ୍ସ୍ପନ୍ଦନ ହୋଇଯାଏ, ସେମାନେ ପୁରା ଥରଥରାହଟ ହୁଅନ୍ତି। ସେମାନେ ଯୁଦ୍ଧ କରିକି ନାହିଁ କିଙ୍କର ବିମୂଳ ଅବସ୍ଥାରେ ଉପନୀତ ହୁଅନ୍ତି, ବିଚାର ନିର୍ଣ୍ଣୟ ନେଇପାରନ୍ତି ସେମାନେ କ'ଣ କରିବେ। ତାପରେ ଆପଣ ଯେତେବେଳେ ଲଗାତାର ବର୍ଷା ସଦୃଶ ବାଣ ବର୍ଷ ପ୍ରୟୋଗ କରନ୍ତି, ସେମାନେ ସମସ୍ତେ ଘାଇଲା ହୋଇଯାଆନ୍ତି ଶତ୍ରୁପକ୍ଷ। ଆଉ କିଛି ଦେବତାମାନେ ତ କ'ଣ କରନ୍ତି, ଦେବତାମାନେ ତାଙ୍କର ଅସ୍ତ୍ରଶସ୍ତ୍ରକୁ ତଳେ ରଖିଦିଅନ୍ତି ଜମିନ ଉପରେ, ତାପରେ ଆସି ହାତ ଯୋଡ଼ିକି ଆପଣଙ୍କ ପାଖରେ ଦଣ୍ଡାୟମାନ ହୁଅନ୍ତି। ଆଉ କେତେ ତ ନିଜର ପୁରା ଚୁଟି ଫୁଟି ଖୋଲିଦେଇ ବସ୍ତ୍ର ଧରି ସେମାନେ ପୁରା ଶରଣାଗତ ହୁଅନ୍ତି, କୁହନ୍ତି ହେ କଂସ ରାଜନ କ୍ଷମା କର, ଆମେ ପୁରା ଭୟଭୀତ ହେଉଛୁ, ରକ୍ଷା କର। ତେଣୁ ଦେବତାମାନେ ପ୍ରକୃତରେ ବୀର ନୁହନ୍ତି, ସେମାନଙ୍କୁ ସେତେବେଳେ ବୀର କୁହାଯାଏ, ସେମାନେ ସେଇଠି ତାଙ୍କର ବୀର ଡିଣ୍ଡମ ପିଟନ୍ତି ଯେଉଁଠି କୌଣସି ଝଗଡ଼ା ଯୁଦ୍ଧ ନଥାଏ, ସେହି ସ୍ଥାନରେ ସେମାନେ ନିଜକୁ ବୀର ବୋଲି ପ୍ରତିପାଦ୍ୟ କରନ୍ତି। ତେଣୁ ବାସ୍ତରେ ସେମାନେ କା ପୁରୁଷ, ମନ୍ତ୍ରୀମାନେ କହୁଛନ୍ତି, କୁମନ୍ତ୍ରଣା ଦେଉଛନ୍ତି ମାନେ। ଆଉ ରହିଲେ ବିଷ୍ଣୁ, ସେ ତ ଏକାନ୍ତବାସୀ, ଶଙ୍କର ସେ ତ ବନବାସୀ, କେଉଁ ବଣ ଭିତରେ ଅଛନ୍ତି ସିଏ, ଏମିତି ଗୋଟେ ବଣ ଭିତରେ ଅଛନ୍ତି ଯେଉଁଠି ପୁରୁଷ ଗଲେ ସ୍ତ୍ରୀ ହୋଇଯାଏ, ପାର୍ବତୀ କଥା କହୁଥିଲେ। ଆଉ ବ୍ରହ୍ମାଜୀ ତାଙ୍କର ହିଷ୍ଟ୍ରି ଦେଖୁଛୁ, ସେ ଯୁଦ୍ଧ ଫୁଦ୍ଧ କରନ୍ତିନି, ସେ ସବୁବେଳେ ତପସ୍ୟାରେ ଥାଆନ୍ତି, ବ୍ରହ୍ମାଜ୍ଞା କାହା ଯୁଦ୍ଧ କରୁନାହାନ୍ତି। କିନ୍ତୁ ରଣନୀତି କହୁଛି ଶତ୍ରୁପକ୍ଷକୁ ଛୋଟ ବୋଲି ମନେ କରିବା ଠିକ୍ ନୁହେଁ, ପ୍ରତିପକ୍ଷକୁ ଦେବତାମାନେ କାହା ପୁରୁଷ, ଆପଣଙ୍କ ସମ୍ମୁଖରେ ସେମାନେ କିଛି ନୁହନ୍ତି, ତଥାପି ଆମେ କଥାଟାକୁ ଲାଇଟଲି ନେଲେ ହେବନି, ବିଚାର କରିବା ଦରକାର। କ'ଣ କରିବା, ଏ ଯେତେ ସବୁ ଦେବତାମାନଙ୍କର, ଯେମିତି ଗୋଟେ ବୃକ୍ଷ, ବୃକ୍ଷର ମୂଳଟାକୁ ଯଦି କାଟିଦେବା ତାହେଲେ ବୃକ୍ଷର କିଛି ସତ୍ତା ରହିବନି, ବୃକ୍ଷର ଜଡ଼କୁ ଯଦି ଉତ୍ପାଟନ କରିଦେବା ବୃକ୍ଷର କୌଣସି ସତ୍ତା ରହିବନି, ବୃକ୍ଷ ସତ ସେ ସ୍ୱାଭାବିକ ଭାବରେ ସେ ଶୁଷ୍କ ହୋଇଯିବ। ସେ ସେହି ପ୍ରକାର ଏ ଦେବତାମାନଙ୍କର ମୂଳ ହେଉଛନ୍ତି ବିଷ୍ଣୁ, ବିଷ୍ଣୁ ସ୍ଥିର ଶତ୍ରୁ। ଆଉ ବିଷ୍ଣୁ ବାସ କେଉଁଠି କରୁଛନ୍ତି ଜାଣନ୍ତ ନା, କେଉଁଠି ସେ ରହୁଛନ୍ତି, ସନାତନ ଧର୍ମରେ ଆମେ ଶୁଣିଛୁ, ସନାତନ ଧର୍ମରେ ବିଷ୍ଣୁଙ୍କର ନିବାସ। ତେଣୁ ସନାତନ ଧର୍ମକୁ ଆମେ ବିଧ୍ୱଂସ କରିଦେବା। ସନାତନ ଧର୍ମ କାହାକୁ କୁହାଯିବ, ଗୋମାତା, ବ୍ରାହ୍ମଣ, ସନ୍ଥ, ଯଜ୍ଞ, ବେଦ, ଏସବୁ ସନାତନ ଧର୍ମର ଅଙ୍ଗ ସବୁ, ଏମାନଙ୍କ ଉପରେ ଅତ୍ୟାଚାର କରିବା ଆମମାନେ। ପରାମର୍ଶ କିନ୍ତୁ ଦେଖନ୍ତୁ, କହିଲେ ସନାତନ ଧର୍ମକୁ ଯଦି ଆମେ ଧ୍ୱଂସ ବିଧ୍ୱଂସ କରିଦେବା ତାହେଲେ ସନାତନ ଧର୍ମରେ ବିଷ୍ଣୁ ତ ଫିନିସ୍, ତାପରେ ଜଡ଼ କଟିଗଲେ ଗଛ ତ ମରିଯିବ, ଦେବତାନେ ଏମିତି ମରିଯିବ, ଯୁଦ୍ଧ କରିବା ଆବଶ୍ୟକ ନାହିଁ। ଆଉ ଯଦି ଆପଣ ଚାହୁଁଛନ୍ତି, ତଥାପି ଯଦି ମନରେ କିଛି ଭୟ ରହିଛି, ତାହେଲେ ଆଜିଠାରୁ 10 ଦିନ ଭିତରେ ଯେତେ ସବୁ ଜନ୍ମ ହୋଇଛନ୍ତି ଏଇ ମଥୁରା ମଣ୍ଡଳରେ କଟକରେ, ସମସ୍ତେ ମାରିଦେବା, ଆମେ ସମସ୍ତେ ମାରିଦେବା, କେଉଁଠି ହେଲେ ତ ସେ ଜନ୍ମ ହୋଇଥିବ ନା, ତେଣୁ ସମସ୍ତେ ମାରିଦେବା। କଥାଟା ଶିକାର ହୋଇଗଲା, କାହିଁକିନା ଏକର ତ ମନ ବିଚଳିତ, କଂସଙ୍କର ଅସ୍ଥିର ମନ, ଅସ୍ଥିର ମନରେ ସେ ନିର୍ଣ୍ଣୟ କରିପାରୁନଥିଲେ କିଛି, ତାଙ୍କୁ ତାଙ୍କର ଦୁଷ୍ଟମାନେ କୁମନ୍ତ୍ରଣା ଦେଉଛନ୍ତି, ସଙ୍ଘ ଯେମିତି କରିବ ରଙ୍ଗ ସେମିତି ଚଳିବ, ମନେ ରଖିଥାନ୍ତୁ ସମାଜ ଯେ ପ୍ରକାର ସଙ୍ଘ କରିବ ସେମିତି ରଙ୍ଗ ଚଳିବ, ଯଦି ପରଫେକ୍ଟ ସାଧୁର ସଙ୍ଘ କରିବ ତାହେଲେ ବାସ୍ତରେ ସାଧୁତା ଫୁଟି ଉଠିବ, ଚୋରର ସଙ୍ଘ କରିବ ତାହେଲେ ଚୌର୍ଯ୍ୟ ପ୍ରବୃତ୍ତି ଆସିବ, ଯେମିତି ସଙ୍ଘ କରିବ ଯେସା କରେ ସଙ୍ଘ ଏସା ଚଢ଼େ ରଙ୍ଗ ଚଢ଼ିଯିବ ସେମିତି। ଏଥିପାଇଁ ଉତ୍ତମ ସଙ୍ଘେ ସଙ୍ଘଜାର, ସେ କରେ ଉତ୍ତମ ଆଚାର। କଂସ ଯଦିଓ ଦେବକୀ ବସୁଦେବଙ୍କ ସମ୍ମୁଖରେ ଥିଲେ, ସଦ୍ବୁଦ୍ଧି ଜାଗ୍ରତ ହୋଇଥିଲା, କିନ୍ତୁ ଯେତେବେଳେ ମନ୍ତ୍ରୀମାନଙ୍କ ସମ୍ମୁଖକୁ ଆସିଲା, ମନ୍ତ୍ରୀମାନଙ୍କ ସଙ୍ଗରେ ତା ବୁଦ୍ଧି ମଧ୍ୟ ଆହୁରି ବିଚଳିତ, ସେ କହିଲେ ହଁ ଠିକ୍ କଥା। ତାପରେ ସେ ଆଦେଶ କରିଦେଲେ ଠିକ୍ ଅଛି ଆଜିଠୁ ମାରିଦେବା 10 ଦିନ ଯେତେ ସବୁ ଜନ୍ମ ହୋଇଛନ୍ତି। ଆଉ ଦ୍ୱିତୀୟ କଥା, ସେ ଆଦେଶ କରିଦେଲେ ଠିକ୍ ଅଛି ବୈଦିକ ସନାତନ ଧର୍ମକୁ ମୂଳୋତ୍ପାଟନ କରାଯାଉ, ଯେତେବେଳେ ଆଦେଶ ଦେଇଦେଲେ
ଏମିତି ତ ଦୁଷ୍ଟ ଥିଲେ ତାଙ୍କର ଦେବତା ମାନେ ତାର ପରିକର ମାନେ କଂସ ରାଜାର ଯେତେ ସବୁ ଟିମ୍ ଥିଲେ ସମସ୍ତେ ତାଙ୍କର ସୈତାନୀ ବୃତ୍ତି ତାଙ୍କର ସେମାନଙ୍କୁ କଂସ ଆଦେଶ ଦେଇଦେଲେ ଯାଅ ତୁମ ବିତ୍ପାତ କର ସେମାନେ ଆସିଲେ ସାରା ରାଜ୍ୟରେ ଲୁଟ ପାଟ ଧର୍ଷଣ ଚୋରି ଡକାୟତି ବୈଦିକ ହୋମ ଯଜ୍ଞ ବନ୍ଦ କରାଗଲା ଗୋମାତା ଉପରେ ହନନ ବ୍ରାହ୍ମଣ ସନ୍ତୁ ସନ୍ଥ ବିପ୍ର ସମସ୍ତଙ୍କ ଉପରେ ଅତ୍ୟାଚାର କରାଗଲା ସାରା ରାଜ୍ୟରେ ଖାଲି ଆତଙ୍କରା ଚାଲିଲା ଯେମିତି ବର୍ତ୍ତମାନ ପାଶ୍ଚାତ୍ୟରେ ଚାଲିଛି ଯେଉଁ ପ୍ରକାର ବୈଦିକ ସଂସ୍କୃତିକୁ ଧୂଳିସାତ କରାଗଲା ଏଠି ତାପରେ ପ୍ରଶ୍ନ ଉଠିଲା ଯିବ କିଏ ଏ ଦାୟିତ୍ୱ ନେବ କିଏ ସମସ୍ତି ମାରିବା ପାଇଁ ଖୋଜିବ କିଏ ସେତେବେଳେ ପୁତନା ହାତ ଟେକିଲା ମହାରାଜ ଜୀ ମୋତେ ମୁଁ ଆପଣଙ୍କ ନମକ ଖାଉଛି ମୁଁ ଆପଣଙ୍କର ସେବକ ମୋତେ ଦାୟିତ୍ୱ ଦିଅନ୍ତୁ ଏତିକି ସୁଯୋଗ ଦିଅନ୍ତୁ ମୁଁ ଆପଣଙ୍କର ସେବାରେ ନିଜକୁ ନିୟୋଜିତ କରି ମୁଁ କୃତାର୍ଥ ମନେ କରି ପୁତନା ହାତ ଟେକିଲା ସମସ୍ତଙ୍କ ସମ୍ମୁଖରେ ପୁତନାକୁ ନିଯୁକ୍ତି ଦିଆଗଲା ଠିକ୍ ଅଛି ତୁମେ ତୁମ ଦାୟିତ୍ୱ ରହିଲା ଏଇ ମଥୁରା ମଣ୍ଡଳରେ ଯେତେ ସବୁ ଛୁଆ ଜନ୍ମ ହୋଇଛନ୍ତି ପିଲାପିଲି ସବୁ ସମସ୍ତେ ମାରିଦେବ ଦଶ ଦିନ ଭିତରେ ସେ ଟେଣ୍ଡର ନେଇଗଲା ସେ ପୁତନା ତା କାମ ସେଇଟା କାହିଁକିନା ପୁତନା ହେଉଛି ଯିଏକି ତାର କାମ ଶିଶୁ କୁମାର ସିଏ ତାଙ୍କ ଡ୍ୟୁଟି ସେଇଟା ତାଙ୍କର କାମ ପ୍ରଫେସନ୍ ସେଇଟା ଏପଟେ କ'ଣ ହେଇଛି ବ୍ରଜକୁ ଆସନ୍ତୁ ନନ୍ଦ ବାବା ତାଙ୍କୁ ତ ଲାଲା ଜନ୍ମ ହୋଇଛନ୍ତି ସେ ତ ଉତ୍ସବ ତ କରିବେ ସମସ୍ତେ ପୂର୍ବରୁ ପ୍ରସ୍ତୁତି ଥିଲେ ସବୁ ଦହି ମାଖନ ଚିଜ୍ ବଟର ଛେନା ଲହୁଣୀ ଘିଅ ସବୁ ଭାର ଭାର ମହଣ ମହଣ ତାଙ୍କର ଗୋ ସମ୍ପଦ ଥିଲା ନା ସବୁ ନେଇ ଆଜି ରଖିଛନ୍ତି ଲାଲା ଯେତେବେଳେ ପ୍ରକଟ ହେବେ ଉତ୍ସବ କରିବା ସବୁ ମସ୍ତିରେ ନାଚ ନନ୍ଦବା କ'ଣ କଲେ ଛୁଆ ତ ଲାଲା ତ ଜନ୍ମ ହୋଇଛନ୍ତି ସେଥିପାଇଁ ସେ କ'ଣ ନନ୍ଦସ୍ତ ଆତ୍ମଜ ଉତ୍ପନ୍ନ ଜାତ ହେଲା ତ ମହାମନାହା ନନ୍ଦଙ୍କର ସେ ଆତ୍ମଜ କୁହାଯାଇଛି କୃଷ୍ଣଙ୍କୁ ଯେତେବେଳେ ସେ ପ୍ରକଟ ହୋଇଛନ୍ତି ଆହ୍ୟ ବେଦ ବିପ୍ରନ୍ନ ବେଦ ଜ୍ଞାନ ବେଦଜ୍ଞ ବିପ୍ରମାନଙ୍କୁ ସେ ଡାକିଲେ ସ୍ନାତ ସୁଚିରଳଙ୍କୃତ କାହିଁକିନା ଆର ଜାତ କର୍ମ ସବୁ କରିବେ ନା ବୈଦିକ ବିପ୍ରମାନ ଡାକିଲେ ଯେଉଁମାନେ ବେଦଜ୍ଞ ନନ୍ଦ ବାବା ଠାକୁରଜୀ ହେଉଛନ୍ତି ବୈଶ୍ୟ ତେଣୁ ସେ ବର୍ଣ୍ଣାଶ୍ରମ ଧର୍ମକୁ ରକ୍ଷା କରିଛନ୍ତି ସିଏ ତାକୁ ଆମେ ଉତ୍ପାଟ ମୂଳୋତ୍ପାଟନ କଲେ ଠିକ୍ ହେବନି କେଜଣଙ୍କ ମନରେ ଭାବନା ଅଛି କିଛି ଗୋଟେ ଆମେ ହେଇଗଲେ କିଛି ଉଚ୍ଚତରକୁ ପଳେଇଲେ ଠିକ୍ ନୁହେଁ ଭଗବାନଙ୍କର ବିଧାନକୁ ସ୍ୱୀକାର କରିବା ଦରକାର ଭଜନ ମନ ନାହିଁ ଭଜନ ଆତ୍ମାର ଗତି ଭଜନଟା ଆତ୍ମାର କ୍ରିୟା କିନ୍ତୁ ସମାଜ ଭିତରେ ଯେଉଁ ବର୍ଣ୍ଣାଶ୍ରମ ଧର୍ମ ରଖାହେଇଛି ତାକୁ ବି ଗୁରୁତ୍ୱ ଦେବା ଦରକାର ଏଇଟା ଭଗବାନଙ୍କର ବିଧାନ ଇଏ ତାକୁ ଉଚ୍ଛେଦ କରିବା ଉଲ୍ଲଂଘନ କରିବା ଠିକ୍ ନୁହେଁ ଯେଉଁମାନେ ଜାଣିନାହାନ୍ତି ତତ୍ତ୍ୱ ତ ସେମାନେ ଏସବୁ ବଡ଼ ବଡ଼ ଛୋଟ ମୁହଁରେ ବଡ଼ କଥା କହୁଛନ୍ତି ସେ ଅଲଗା କଥା ତେଣୁ ଶାସ୍ତ୍ର ନିୟମକୁ ମାନିବା ଦରକାର ଠାକୁରଜୀ କ'ଣ ଆବଶ୍ୟକ ଥିଲା ନନ୍ଦବା କ'ଣ ଜାଣିନଥିଲେ ଡାକିଲେ ଆହ୍ୟ ବିପ୍ରାନ୍ ବେଦ ଜ୍ଞାନ ବେଦଜ୍ଞ ବିପ୍ରମାନଙ୍କୁ ଡାକିଲେ ସ୍ନାତ ସୁଚିରଳଙ୍କୃତ ତାଙ୍କୁ ସ୍ନାନ କରାଗଲା ଅଭିଷେକ କରାଗଲା ଏମାନେ ଆସି କରିବେ କ'ଣ ବାଚୈତ ସ୍ୱସ୍ତ୍ୟନ ଜାତ କର୍ମାତ୍ମ ଯଶ୍ୟ ଭୈ କରୟାମାସ ବିଧିବତ୍ ପିତୃଦେବାର୍ଚ୍ଚନ ୟଥା ବାଚୈତ ସ୍ୱସ୍ତ୍ୟନ ସ୍ୱସ୍ତି ବାଚନ କଲେ ବୈଦିକ ବିପ୍ରମାନେ ଓଂ ସ୍ୱସ୍ତି ନ ଗୋବିନ୍ଦ ସ୍ୱସ୍ତି ନ ଚିତାନନ୍ତ ସ୍ୱସ୍ତି ନ ବାସୁଦେବ ସ୍ୱସ୍ତି ନ ବିଷ୍ଣୁ ଦଧାତୁ ସ୍ୱସ୍ତି ନ ନାରାୟଣ ନର ୱୈ ସ୍ୱସ୍ତି ନ ପଦ୍ମନାଭ ପୁରୁଷୋତ୍ତମ ଦଧାତୁ ସ୍ୱସ୍ତି ନ ହୃଷିକେଶ ହରି ଦଧା ସ୍ୱସ୍ତି ସ୍ୱସ୍ତି ଯେ ସ୍ୱସ୍ତି ବାସ ତାଙ୍କ କାମ ସେମିତି କରିବେ ଲାଲାକୁ ସ୍ନାନ କରାଗଲା ତାଙ୍କୁ ତିଲକ କରାଗଲା ବିଭିନ୍ନ ପ୍ରକାର ସବୁ ବୈଦିକ ବିପ୍ରମାନେ ସବୁ ଅଭିଷେକ କରିଛନ୍ତି ମନ୍ତ୍ରପାଠ କରିଛନ୍ତି ଆଶୀର୍ବାଦ ବି କରିଛନ୍ତି ତାପରେ ଉତ୍ସବ ଆରମ୍ଭ ହେଲା ଉତ୍ସବ ଆନାଉନ୍ସ ହେଇଗଲା ସବୁ ତ ଜାଣିଥିଲେ ସାରା ବ୍ରଜରେ ସମସ୍ତେ ଆସିଛନ୍ତି ବ୍ରଜାଙ୍ଗନାମାନେ ଗୋପମାନେ ଗୋପୀମାନେ ସମସ୍ତେ ସେଠି ଏକତ୍ରିତ ହୋଇଛନ୍ତି
थोड़ा ब्रज सिटी पूरा धमाल उठे पूरा आज समस्ते आसती गोमाता मान को नहीं आसा श्रृंगार कर पट वस्त्र आच्छादित कर सिंगरे स्वर्ण आभू स्वर्ण अलंकार खुरारे स्वर्ण अलंकार आ गोपी मान भी से प्रकार नूतन नूतन वस्त्र परिधान करचंती विभिन्न प्रकार मणि सुवर्ण अलंकार आभूषित होती समस्त सारा ब्रजरे आनंद लहरी नंद की आनंद भय पूरा ब्रजर आनंद सेटा समस्त भितर आनंद कहीं कृष्ण से सच्चिदानंद विग्रह परमानंद सी जो प्रकट हो आनंद हम ही हम ना समस्ते आनंद रे सीटी कौन अच्छी लुटीची पूरा माने क्विंटल क्विंटल घी माखन छेना क्षीर दही चिंता करते कि प्रकार समृद्धि बर्तन आम घीटे खाया मिल पूजा कले मिलूनि जिते बड़े बड़े तथा आरभ्य नंद से ब्रज सर्व समृद्धिवान कह जा ब्रजरे पूरा समृद्धिवान नंद राजा ब्रज पूरा समृद्धिवान कहीं रमा क्रीड़ा करे निवासप्त गोटे रमा क्रीड़ा मो बर्णप कह जा सारा ब्रज पूरा आनंद हरि खेल से समस्ते जी किए माखन गोला करपाड़ी आ करके खाऊं किए तो पूरा क्षीर पूरा ढालुं पूरा तापर दधि ढला घी ढला घृत ढला प्रकार हरि खेल से प्रकार जो वस्तु खाया मिलूनी बर्तमान समाज में से वस्तु पूरा से कहीं ठाकुर जी प्रकट हो कम बड़ कथा ना नंद बाबा देखिले जड़े आसीना रोहिणी माता दुखरे बसर इच्छा थी लालार उत्सव सहयोग करने किंतु इच्छा थिले थी सामाजिक रीतनीति से मानि देखते आम तो किसी मानू आजिकल रोहिणी माता हूँ वसुदेव स्त्री से भाविले मु भी जीवी टी श्रृंगार हो नाच कीर्तन टे करी आनंद नेबी कि समाज कौन कह देख ये स्वामी जेल रे अच्छी तीड़ा नाचुचे शाढ़ी पिंधिकी कह समाज तेणु सामाजिक रीतनीति से स्वीकार कले ग्रहण करवा दरकार सब विधान भी अच्छी समाज जो चालीचल रही रीतनीति जोड़ा आम शास्त्र कहुसी सब ग्रहण करवा दरकार जत्पूर्ण चेष्टा करें जे शास्त्र विधि मुत्सृज्य न वर्तते काम कारता न सुख न सिद्धि न सुधि न सुख मोहापनती कला सुख नाई कि शांति ना सिद्धि ना जे शास्त्र को उल्लंघन करुचे जे तेणु से कौन कर नंद बाबा गले रोहिणी माता पाख रोहिणी च महाभागा नंद गोपाभिनंदिता रोहिणी की महाभाग कहगला कहीं वसुदेव आठटा राणी एकमात्र रोहिणी श्रीकृष्ण पूरा लीलार मुक साक्षी स्तन्यपान कर कोलाग्रत कर भोजन करोल सुहाई चुंबन करलींगन करपर द्वारकार रोहिणी अच्छा सहित तेनाली श्रीकृष्ण संपूर्ण लीलार मुक साक्षी रोहिणी माता ये महाभाग्यवती कह महाभाग कहगला ये रोहिणी च महाभागा नंद गोपाभिनंदिता नंद बाबा ताई को अभिनंदन कले कहले देख रोहिणी जशोदा तो बर्तमान प्रसूति गृह से मूर्छित हो अवचेतन रही जिते सब आतिथि अभ्यागत आ सत्कार कर किए अरे तमें तो माँ ना चल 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 जो नंद बाबा अनुमति देदे से तो चाहूल ना तापर से उठिले विचरत दिव्यवास सकंठभरण भूषित तापर विभिन्न प्रकार वस्त्र परिधान कर अलंकार सब परिधान करापर आसिले ए घर से घर से घर से घर कोठरी पर कोठरी से खाली बुलूं से आनंद नापाई से बुलूं से सेठी
ସମସ୍ତଙ୍କୁ ଅତିଥି ସତ୍କାର କରିଛନ୍ତି। ଯେତେ ବ୍ରଜଗୋପୀମାନେ ଆସିଛନ୍ତି, ବ୍ରଜାଙ୍ଗନାମାନେ ଆସିଛନ୍ତି, ଏପରି ଛଦ୍ମବେଶରେ କିଛି ଦେବତା ବି ଆସିଛନ୍ତି, ଦେବତାଙ୍କ ଦେବାଙ୍ଗନା ବି ଆସିଛନ୍ତି, ଠାକୁରଜୀଙ୍କ ଜନ୍ମଲୀଳା ଯେ ସମସ୍ତେ ଏକତ୍ରିତ ହେଇଛନ୍ତି ସେଇଠି। ଆଉ ରୋହିଣୀ ମାତା ସମସ୍ତେ ସ୍ୱାଗତ ବି କରୁଛନ୍ତି, ସମ୍ବର୍ଦ୍ଧନା ବି କରିଛନ୍ତି, ଯାହାକୁ ଯାହା ଦରକାର ସବୁ ଦେଇଛନ୍ତି। ସବୁ ସାରା ବ୍ରଜ ଆନନ୍ଦରେ ନାଚୁଛି ସେଇଠି। ତଥା ଆରମ୍ଭ ନନ୍ଦେଶ ବ୍ରଜ ସର୍ବସମୃଦ୍ଧନ, ବ୍ରଜରେ ନନ୍ଦ ବାବା ପୁରା ଲୁଟିଲେ, ରାଜକୋଷ ଖାଲି କରିଦେଲେ। ନନ୍ଦ ବାବା ତାଙ୍କର ରାଜକୋଷକୁ ଖାଲି କରିଦେଲେ, ଯିଏ ଯାହା ମାଗିଲା। ଯେତେ ସନ୍ତମାନେ ଆସିଥିଲେ, ଯେତେ ବୈଦିକ ବିପ୍ରମାନେ ସବୁ ଆସିଥିଲେ, ବ୍ରାହ୍ମଣ ଦେବତାମାନେ ସମସ୍ତଙ୍କୁ ଅକୁଣ୍ଠିତ ଚିତ୍ରରେ ଦାନ କଲେ। ସେ କହିଲେ କମି ଯେମିତି ନ ହେବ, ଯିଏ ଯାହା ମାଗିଛନ୍ତି। ସୁବର୍ଣ୍ଣର ଥାଳି ବି ଦେଇଛନ୍ତି, ବିଭିନ୍ନ ପ୍ରକାର ବସ୍ତ୍ର, ରୂପ, ଚାନ୍ଦି ଫାନ୍ଦି ସବୁ ତ ଦାନ କରିଛନ୍ତି, ବର୍ଣ୍ଣନା କରାହେଇଛି। ସେ ଗୋପାଳକ ଥିଲେ, ଗୋମାତା ବହୁ ଦାନ କରିଛନ୍ତି, ପଶୁ ସମ୍ପଦ ବି ଦେଇଛନ୍ତି, ବସ୍ତୁ ବି ଧାତୁ ରୂପରେ ସବୁ ଦାନ କରିଛନ୍ତି। ତେଣୁ ସମସ୍ତେ ବାରମ୍ବାର ଆସିକି ତାଙ୍କ ଦାନ ସଂଗ୍ରହ କରି ନେଇଛନ୍ତି। ଯେତେବେଳେ ସେ ପଶୁ ଗୋମାତାକୁ ଦାନ କରି ଚାଲିଲେ, ରସିକ ସନ୍ଧାନ ଗୋଟେ ଭାବ ଦେଉଛନ୍ତି, ଗାଈକି ଦେଉଛନ୍ତି, ସମସ୍ତେ ଦାନ କରୁଛନ୍ତି। ଏହି ସମୟରେ ଏହି ପ୍ରକାର ଦାନ ଦେଖି ଶଙ୍କର ବା ଡରିଗଲେ। ସିଏ କ'ଣ କଲେ, ତାଙ୍କ ବୃଷର ପୁଛଡ଼ାକୁ ଧରି ଛିଡ଼ା ହେଇକି ରହିଲେ। କହିଲେ ଯଦି ଏଇ ବାବା ନନ୍ଦ ବାବାର ଯେଉଁ ଆବେଶ ଆସିଛି, ପୁଅର ଜନ୍ମ ଉତ୍ସରେ ଯେଉଁ ଦାନ କରି ଚାଲିଛି, ଦାନ କରୁ କରୁ ଚାଲିଲେ ସରିଯିବ, ମୋ ବୃଷଟାକୁ ଯଦି ନେଇଯିବ, ଏଇଟା ଦାନ କରିଦେବ, ତାହେଲେ ମୁଁ ଯିବି କୁଆଡ଼େ, ମୋର ରାସ୍ତା ବନ୍ଦ ହେଇଯିବ। ତେଣୁ ଶଙ୍କର ଭଗବାନ ତାଙ୍କର ବାହନର ପୁଚ୍ଛଟାକୁ ଧରି ଛିଡ଼ା ହେଇଛନ୍ତି, କାଳେ ଦାନ କରିଦେବ, ବିଶ୍ୱାସ ନାହିଁ। ପାର୍ବତୀ କ'ଣ କଲେ, ତାଙ୍କର ଗଣେଶ ଉପରେ ଜାବୁଡ଼ି ଧରିଛନ୍ତି, କାହିଁକିନା ଏଇ ସବୁ ଦାନ କରୁଛନ୍ତି ନନ୍ଦ ବାବା। ହାତୀ ବି ଦାନ କଲେ, ହସ୍ତି ଦାନ କରୁ କରୁ ଯଦି ମୋ ପୁଅଟାକୁ ଯଦି ହସ୍ତି ଶାବକ ବୋଲି ଯଦି ଦାନ କରିଦେବ, ତାହେଲେ ମୁଁ କୁଆଡ଼େ ଯିବି। ତେଣୁ ପାର୍ବତୀ ଧରିଛନ୍ତି, ଗଣେଶ ଚାପିକି ଧରିଛନ୍ତି, ଶଙ୍କର ବା ଲଙ୍ଗଟ ଗାଈ ପୁଚଡ଼ା ଧରି ବସିଛନ୍ତି। ଏହି ପ୍ରକାର ବହୁତ ଦାନ କରୁଛନ୍ତି ନନ୍ଦ ବାବା। ଦାନ ଭଗବାନଙ୍କର ପିତା ଯେ, ଖାଲି ସେତିକି ନୁହେଁ, କାହିଁକିନା ହରେ ନିବାସତ୍ତ ଗୁଣେ ରମା କ୍ରୀଡ଼ା ମୂର୍ଣ୍ଣ ପରମା ମାନେ ଲକ୍ଷ୍ମୀ, ରମା ମାନେ ରାଧାରାଣୀ, ଯାହା ଲକ୍ଷ୍ମୀ କ୍ରୀଡ଼ା କରୁଛନ୍ତି, କେଉଁଠି ହରେ ନିବାସ ସତ୍ତ ଯେଉଁଠି ହରି ନିବାସ କରିଛନ୍ତି, ଯେଉଁଠି ସାକ୍ଷାତ ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡର ମାଲିକ ଯଦି ପ୍ରକଟ ହୋଇଛନ୍ତି, ସେଠି ସାକ୍ଷାତ ଲକ୍ଷ୍ମୀ ତ ଆସିବେ। ଗୋପୀ ଗୀତରେ ଗାଇଛନ୍ତି ନା, ଜୟତି ତେଧିକ ଜନ୍ମନା ବ୍ରଜ ଶ୍ରୟତ ଇନ୍ଦିରା ସସଦତ୍ର ହି ଦୈତ ଦୃଶ୍ୟତା ଦୀକ୍ଷୁତାବକ ତୈ ଧୃତା ଶବ ତ୍ୱଂ ବିଚିନତେ ଜୟତି ତେଧିକଂ ଜନ୍ମନା ବ୍ରଜ। ଜନ୍ମନା ବ୍ରଜ, ବ୍ରଜରେ ଯେତେବେଳେ ଠାକୁରଜୀ ଜନ୍ମ ହେଲେ, ଜୟତି ତେ ଅଧିକଂ ମାନେ ବୈକୁଣ୍ଠଠୁ ମଧ୍ୟ ଅଧିକ ହୋଇଗଲା ବ୍ରଜ ବୃନ୍ଦାବନ ଆଜି। ସେଥିପାଇଁ ଶ୍ରୟତ ଇନ୍ଦ୍ରିୟା, ଇନ୍ଦ୍ରିୟା ମାନେ ଲକ୍ଷ୍ମୀ, ଗୋପୀମାନେ କହୁଛନ୍ତି ଇନ୍ଦ୍ରିୟା ଯେମିତି ସାକ୍ଷାତ ଲକ୍ଷ୍ମୀ ସେଠି ବିରାଜମାନ ହୋଇଗଲେ, ସମୃଦ୍ଧି ବୃଦ୍ଧି ହୋଇଗଲା। ଠାକୁରଜୀ କହିଲେ, ଗୋପୀମାନେ କହୁଛନ୍ତି ଆରେ ଗୋପୀ ସଖୀ, ଏ ନନ୍ଦଲାଲା ଯେଉଁ ଦିନଠୁ ପ୍ରକଟ ହେଲେ ବ୍ରଜରେ, ସେଦିନଠୁ ବ୍ରଜର ସମୃଦ୍ଧି ବୃଦ୍ଧି ହେଲା, କାହିଁକିନା ଇନ୍ଦିରା ତାଙ୍କ ଏଇଠି ବାସ କରିଦେଲେ ଲକ୍ଷ୍ମୀ। ରମା କ୍ରୀଡ଼ାର ମୋହନ, ରମା ମାନେ ଲକ୍ଷ୍ମୀ ନୃତ୍ୟ କରୁଛନ୍ତି, କ୍ରୀଡ଼ା କରୁଛନ୍ତି ଏଠି। ଆମର କିଛି ସନ୍ତମାନେ କହୁଛନ୍ତି, ଥରେ କ'ଣ ହେଇଛି, କୃଷ୍ଣଙ୍କର ବାଲଗୋପାଳ ଲୀଳା, ବାଲ୍ୟଲୀଳା, ବଡ଼ ଅଦ୍ଭୁତ ଲୀଳା, ଏଇ ଲୀଳା ଗୋଲୋକରେ ନାହିଁ, ଗୋଲୋକରେ ଗୋଚାରଣ ଲୀଳା ନାହିଁ, ବାଲ୍ୟଲୀଳା ନାହିଁ, ବାକି ସବୁ ଲୀଳା ଅଛି। ଏ ମାଖନ ଚୋରି, ଗୋଚାରଣ, ବାଲ୍ୟଲୀଳା ଗୋଲୋକରେ ନାହିଁ। ଗୋଲୋକରେ ତ କିଶୋର କିଶୋରୀ ରହିଛନ୍ତି ସବୁବେଳେ, ସେଇଠି ତାଙ୍କର ଯୁଗଳ ସରକାର, ନିବୃତ୍ତ ନିକୁଞ୍ଜ ଲୀଳା ସେସବୁ, କିନ୍ତୁ ମାଖନ ଚୋରି, ବାଲ୍ୟଲୀଳା, ଏସବୁ ଲୀଳା ଭୂଲୋକରେ, ଏଇ ବୃନ୍ଦାବନରେ ହେଇଛି, ଏଇ ବ୍ରଜରେ। ତେଣୁ ଆର ଆସ୍ୱାଦନ ଅଦ୍ଭୁତ ଆସ୍ୱାଦନ। ବୈକୁଣ୍ଠ ଶ୍ରୀ ଲକ୍ଷ୍ମୀ କ'ଣ କଲେ, ଠାକୁରଜୀଙ୍କର ସଙ୍ଗଲାଭ କରିବା ପାଇଁ, ସାନ୍ନିଧ୍ୟ ଲାଭ କରିବା ପାଇଁ ଥରେ ଚାଲି ଆସିଲେ ବ୍ରଜକୁ।
ବ୍ରଜରାଶି କ'ଣ କରୁଛନ୍ତି, ରହିବେ କେମିତି? ସେ ଦେଖିବା ପାଇଁ ଅନିନ୍ଦ୍ୟ ସୁନ୍ଦରୀ, ପୁରା ଅସାମାନ୍ୟ, ସିଏ ତ ବଡ଼ ସୁନ୍ଦରୀ ନା, ଲକ୍ଷ୍ମୀ ବହୁତ ସୁନ୍ଦରୀ ବାସ୍ତବରେ, ପରମ ସୁନ୍ଦରୀ ସେ। ଦେଖିବା ପାଇଁ କମ୍ ବୟସ, ଅତ୍ୟନ୍ତ କମଳିନୀ, ସାକ୍ଷାତ କମଳିନୀ, ପଦ୍ମ ତାଙ୍କ ଶରୀର ସୁଗନ୍ଧ ବିଶ୍ରୁଥିଲା, ପଦ୍ମସୁରଭି ପଦ୍ମିନୀ ଜାତୀୟ ସ୍ତ୍ରୀମାନଙ୍କର ଶରୀରରୁ ପଦ୍ମଗନ୍ଧ ପ୍ରକଟିତ ହେଇଥାଏ। ଆଜିକାଲି ସବୁ ସ୍ୟାଣ୍ଡ ଫ୍ୟାଣ୍ଡ ମରା ହେଉଛି, ସେ ଅଲଗା କଥା, ସେ ନାହିଁ, ସେ ସ୍ଥିତି ନାହିଁ ବର୍ତ୍ତମାନ। ସେ ସୌଭାଗ୍ୟବାନ କିଏ ଥିବେ, ତାଙ୍କ ଚରଣରେ ପ୍ରଣାମ, କେଉଁଠି ଥିବେ କିଏ, ଯେତେବେଳେ ଆସିଛନ୍ତି ଯଶୋଦାମା ବସିଛନ୍ତି ସେଇଠି, ଯଶୋଦାମାଙ୍କୁ ପ୍ରଣାମ କଲେ। ଯଶୋଦାମା କହିଲେ ବଢ଼ିଆ ଲାଲି ଗୋଟେ କୁଆଡ଼ୁ ଆସିଛି ତ, କହିଲେ କାଁ ସାୟ ଏ, କହିଲେ କିଛି କହୁନାହାନ୍ତି, କହିଲେ ଆୟ କିଏ ତମର ଅଛି ନା, କହିଲେ କହି ନାହିଁ ମୋର କେହି ନାହାନ୍ତି, କ'ଣ ପାଇଁ ଆସିଛ ନା, କିଛି କାମ କରିବି। ଲକ୍ଷ୍ମୀ କହୁଛନ୍ତି ଯଶୋଦାମାକୁ, ମୟା କୁ କାମ ଦେ ଦ, ନୌକରୀ କି ତଲାସମେ। ଇଏ କହିଲେ କ'ଣ କାମ କରିବ, ପ୍ରକୃତି ସେ ଆସିଛନ୍ତି ଠାକୁରଜୀଙ୍କୁ ସଂଲାଭ କରିବା ପାଇଁ, କିନ୍ତୁ ଆଳ ତ କିଛି ତ ଖାଲି ଦେଖିବିଲେ ତ ହେବ ନା, କିଛି ତ କରିବା ଦରକାର ନା। ଯେମିତି ଗୋପୀମାନେ ପ୍ରାୟ ଆସନ୍ତି ଯଶୋଦା, ଯଶୋଦେ ଥୋଡ଼ା ଚାଉଳ ଦେଦ, ଗେହୁଁ ଦେଦ, ବା ଆଟା ଦେଦ, ଖାଲି ଖାଲିରେ ମାଗନ୍ତି ସେମାନେ, କିଛି କାମ ନାହିଁ, ଖାଲି କୃଷ୍ଣଙ୍କୁ ଦେଖିବା ପାଇଁ ଆସନ୍ତି। ସେହି ପ୍ରକାର ଲକ୍ଷ୍ମୀ କହିଲେ କିଛି ତ କାମ ଦେଦ ମାୟ, ଆପ କରୁଣାମୟୀ କା ଅବତାର ହେ, କିଛି କାମ ଦେଦ। ଇଏ କହିଲେ କ୍ୟା କାହା କାମ କରୋଗେ, ଠିକ୍ ହେ ଠେର ଯାଏ ଏକ ମିନିଟ। ତ ଯଶୋଦାମା ଦେଖିଲେ କ'ଣ କାମ ଦେବା ଆକୁ, ଆକୁ ଯଦି ଯମୁନାରୁ ପାଣି ଆଣ ବୋଲି କହିବି, ଇଏ ତ ନେଇ ଆସିବ, କିନ୍ତୁ ଏତେ ସୁନ୍ଦର ସୁକୁମାରୀ ଚେହେରା, ଯଦି ଯମୁନାରୁ ଗରାରେ ଜଳ ଧରିକି ଆସିଲା, ଯଦି ଆର ଅଣ୍ଟା ଯଦି ମସ୍କି ଗଲା, ଯଦି ଲସ୍କି ଯିବ ଅଣ୍ଟାରେ ପବନ କମର କଷି, ତାହେଲେ ଦେଇ ଠିକ୍ ହେବନି, ଆକୁ କଷ୍ଟ ଦେବାଟା ଠିକ୍ ନାହିଁ, ନା ଏଇଟା ଠିକ୍ ନାହିଁ। ତାପରେ କହିଲେ ଯଦି ଆକୁ ଝାଡ଼ୁ ମାରୁ ବୋଲି କହିବି, ଯଦି ଏତେ ବଡ଼ ପ୍ରାଙ୍ଗଣର ନନ୍ଦ ବାବାଙ୍କର ଝାଡ଼ୁ ମାରି ମାରି ଏତେ ସୁକୁମାରୀ ରାଜକୁମାରୀ ଚେହେରା ଘର୍ମାକ୍ତ ହେଇଯିବ, ପୁରା କଳା ପଡ଼ିଯିବ, ଧୂଳି ଦୂଷିତ ହେଇଯିବ, ଠିକ୍ ନୁହେଁ। ଯଶୋଦାମା ଚିନ୍ତା କରୁଛନ୍ତି ଆକୁ ଏ କାର୍ଯ୍ୟ ପାଇଁ ଠିକ୍ ନୁହେଁ। ବାସନ ମାଜିବା ପାଇଁ କହିବା ନା, ଇଏ ପୁରା ଅନୁପଯୁକ୍ତ, ବାସନ ହିଁ ମାଜି ପାରିବନି, ହେଲେ ଆକୁ କ'ଣ କାମ ଦେବା। ଏଇ ସମୟରେ ଲକ୍ଷ୍ମୀ ଟିକିଏ ପଦଚାରଣ କରୁଛନ୍ତି, ଟିକିଏ ବୁଲିଲେ, ସେ ସାମ୍ନାରେ ଠାକୁରଜୀ ଶୋଇଥିଲେ ପଲଙ୍କରେ, ଆମ ବାଲଗୋପାଳ ସରକାର। ତ ଲକ୍ଷ୍ମୀ ଯେପଟେ ସେପଟେ ଯାଉଛନ୍ତି, ସେ ମୁଣ୍ଡଟା ବୁଲୁଛନ୍ତି, ସେପଟେ ଦେଖୁଛନ୍ତି, ନଜର ପଡ଼ିଗଲା ଯଶୋଦାଙ୍କର, କରିବାରେ ଲାଲି ଲାଲି ଠେର୍ଯା ଯାହାର ତୁ ଇଧର ହାତ ଡାଏଁ ଦିଗେ। ଯେତେବେଳେ ଲକ୍ଷ୍ମୀ ଧୀରେ ଧୀରେ ଚାଲିଛନ୍ତି, ଠାକୁରଜୀ ମୁଣ୍ଡଟା କରିକି ଏପଟେ ଚାହୁଁଛନ୍ତି, କହିତ ତୁ ତୁ ଯାରା ବାଇଁ ଇସ୍ତର ପା ନା। ଯେତେବେଳେ ଲକ୍ଷ୍ମୀ ଏପଟେ ଆସୁଛନ୍ତି, ଠାକୁରଜୀ ଆଉଥରେ ମୁଣ୍ଡଟା ବୁଲିଲେ, ହଁ ମିଲ୍ ଗା ତେରେ ଲେ କାଶ, ଗୋଟେ କାମ ମିଳିଲା ନା, କିଆ ତୁ କିଛି ନାଇଁ କରନା, ମେରି ଲାଲା କେ ସାମ୍ନା କେ ଡୋଲତେ ରହ ନା, ତୁ ସେ କିଛି ନାଇଁ କରନେ କାହେ, ବାସ ଖାନା ପାନି ସବୁ କିଛି ମିଳେ କାହିଁକି, ଖାଲି ମୋ ସାମ୍ନା ଲାଲା ସାମ୍ନା ଖାଲି ଡୋଲତେ ରହ ନା। ଲକ୍ଷ୍ମୀ ତ କହୁଥିଲେ ମୁଁ ତ ଚାହୁଁଥିଲି ସାର, ଠାକୁରଜୀ ଭଗବାନଙ୍କ କଥା ନା, ଆନନ୍ଦ ନୂଆ କଥା, ବୁଝିଲେ ନା। ସନ୍ଥମାନେ ସେ ବିଚାର କର, ସେ ଭାବନା ନିଅନ୍ତୁ ମନ ଭିତରେ, ତେଣୁ କଲେ ରମା କ୍ରୀଡ଼ା ମୋଭୁନ୍ନପ, ରମା କ୍ରୀଡ଼ା କରୁଛନ୍ତି ସେଇଠି, ସେଥିପାଇଁ ଲକ୍ଷ୍ମୀଙ୍କ ନିବାସ ସେ ବ୍ରଜରେ। ଆମରି ଗୌଡ଼ିଏ ସନ୍ଥମାନେ କହୁଛନ୍ତି ରମା ଶବ୍ଦରେ ହେଉଛନ୍ତି କୃଷ୍ଣ ଯୋଡ଼ି, ସେଠି ରାଧାରାଣୀ, ରମା ଶବ୍ଦ ରାଧାଙ୍କ ନାଁ ବି ରମା। ତେଣୁ ଏଠି ଠାକୁରଜୀ ଆସିଛନ୍ତି, ବାଲ ସରକାର ଆସିଛନ୍ତି ବାଲଗୋପାଳ ରୂପରେ, ତେଣୁ ଏଠି ରାଧାରାଣୀ ଅଛନ୍ତି ଏଠି ବାସ, ସ୍ୱୟଂ ଠାକୁରଜୀ ଅଛନ୍ତି, ଠାକୁରାଣୀ ରହିବେ ନା, ରହିବା ତ ସ୍ୱାଭାବିକ ନା। ରାଧାରାଣୀଙ୍କର କୀର୍ତ୍ତନ, ଚାଲ କୀର୍ତ୍ତନ ଟିକେ କରିବା। ରାଧା ରାଧା ରାଧା, ରାଧା ରାଧା ରାଧା, ରାଧା ରାଧା ରାଧା,
Radha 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 समझते बोलन तो हाँ राधा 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 Radha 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 Bol Srimati Radha Rani ki రమా క్రీడా మభున్నప్ప రాధాని కీర్తన కొడుచుంచి నృత్య కొడుచుంచిటి నందమోత్సవ సరళస్ ఆనంద నీచం సుమతి లుట్టించేటి బృషభాన్ మహారాజు వ్యాస్చంది తంక సఖ వ్యాస్చంది నందవాంకర సమస్తే సరా బ్రజ శ్రీ ఆనందరే లుట్పాట్ హేచి कारी मन विषाद नए दुख नए ठाकुर जी प्रकट से दुख कौन रहो एपटे कौन है नंद बाबा वार्षिक कर देवाई कंस महाराज को प्रस्तुत होती से मथुरा को सारथी सहित आ मथुरा मंडल को यहीपटे पुतना प्रस्तुति जीवाप ब्रज को वृंदावन को पुतना आतना तो चिंता करी ब्रज को केमी जी कहीं अश्रेणी रूप से जापर असुविधा सेमान सब खेचरी विद्या थिला आकाशे उड़ती विभिन्न प्रकार ऐंद्रजालिक विद्या जना बहु रूपी से रूप धारण करें से सब तेनाली अनिंद्य सुंदर रूप धारण कले कंसेन प्रहिता घोर पुतना बाघाती कह जा शिशु संचार निघ्नती पूर ग्राम ब्रजादिश्यु पुतना बा कंसेन प्रहित कंस द्वारा प्रेरित हो पुतना से कौन कले ब्रजर पूर्व ग्राम भितर प्रवेश कले शिशु को हत्या करने क्या आदेश मिली ना आंकर काम भी यहाँ पुतनार खाद कार्य हूँ शिशु को हत्या करवा रक्त को पान करवा मांस खाइवा शिशु मानकर तार काम से तेणु से आजर पूर्व ग्राम भितर प्रवेश करने किंतु गोटे सुंदरी रूप धारण कले
ପୁରା ଅନିନ୍ଦ୍ୟ ସୁନ୍ଦରୀ 16 ବର୍ଷର ଯେମିତି ଯୁବା ବୟସ ସୁନ୍ଦର ରୂପ ଧାରଣ କରିଛନ୍ତି, ସେଇ ବୟସ ଧାରଣ କରି ସେ ପ୍ରବେଶ କରିଛନ୍ତି ବ୍ରଜରେ। ଏମିତି ରୂପ ଧାରଣ କରିଛନ୍ତି ପୁରା ଗଭାରେ ମାଳତୀର ପୁଷ୍ପ ଗୃନ୍ଥିତ ହୋଇଛି, ବିଭିନ୍ନ ପ୍ରକାର ଶୃଙ୍ଗାର ହୋଇଛନ୍ତି। ବଲ୍ଗ ସ୍ମିତ ଉପାଙ୍ଗ ବିସର୍ଗ ବିକ୍ଷିତେ ମନ ହରନ୍ତି ବନିତାଙ୍ଗ ବ୍ରଜ ଗୋସାଙ୍ଗ, ସୁଖଦେବ ଗୋସାଇଁ କହିଛନ୍ତି ମାନେ ମନକୁ ହରଣ କରିଦେଇଛନ୍ତି। ସ୍ମିତ ଉପାଙ୍ଗ ମନ୍ଦ ମନ୍ଦ ମୁସ୍କାନ ତାଙ୍କ ହତ ହସ, ତାପରେ ଏ ପ୍ରକାର ସେ ଅଙ୍ଗଭଙ୍ଗୀରେ ଚାଲୁଛନ୍ତି ନା, ଯାହାଙ୍କର ଝାଙ୍କି ଦେଖିଲେ ବଡ଼ ବଡ଼ ବ୍ରଜବାସୀମାନେ ମୋହିତ ହେଉଥିଲେ। ବିଶେଷ କରି ହରନ୍ ମନ ହରନ୍ତି ବନିତାଙ୍କ ବ୍ରଜ ଗୋସାଙ୍ଗ, ବ୍ରଜ ବନିତା ବ୍ରଜର ବନିତାମାନଙ୍କର ବ୍ରଜଗୋପୀମାନଙ୍କର ମନକୁ ହରଣ କରିଦେଲେ। ସେ ଆସୁଛନ୍ତି କେମିତି ଅତ୍ୟନ୍ତ ସୁନ୍ଦରୀ ରୂପ ଧାରଣ କରିଛନ୍ତି, ହାତରେ ଗୋଟେ କମଳ ପୁଷ୍ପ ଧରିଛନ୍ତି, ଅଣ୍ଟାରେ ହାତ ଦେଇଛନ୍ତି, ପୁରା ଝୁମ୍ ଝୁମ୍ ଚାଲିକି ଆସୁଛନ୍ତି। ନୂପୁର ଚରଣରେ ତ ନୂପୁର ସଭାମାନ ହେଉଛି, କେଶରେ ବେଣୀ ପରିଧାନ କରିଛନ୍ତି, ଚାଲୁଛନ୍ତି ଯେଉଁଠି ଗଜ ଗମନି ଚାଲି ଯାଉ କୁହାଗଲା ଲୀଳା। ସେ ପୁଷ୍ପଟାକୁ ସେ ଦୋଲି ଝୁଲେଇ ଝୁଲେଇ ଚାଲିଛନ୍ତି, ପୁରା ପୁରା ଢଳି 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 ଆସୁଛନ୍ତି। ତାଙ୍କର ଯେଉଁ ଏତେ ଏତେ ସୁନ୍ଦର ରୂପ ତ ସୁନ୍ଦର, ତାପରେ ମୁଖରେ ହସ, ତାପରେ ତାଙ୍କର ଯେଉଁ ଭଙ୍ଗୀ ଚାଲି, ଯେ କଟାକ୍ଷପାତ, ଏସବୁ ଦେଖି ବ୍ରଜବାସୀମାନେ ମୋତେ ମୋହିତ, ବିଶେଷ କରି ବ୍ରଜ ଗୋପାଙ୍ଗନାମାନେ ବ୍ରଜ ଗୋପୀମାନେ ସବୁ ପୁରା ମୋହିତ ହୋଇଗଲେ, ପୁରା ସମସ୍ତେ ଧାଡ଼ି ବାନ୍ଧି ଛିଡ଼ା ହେଲେ, ତାକୁ ରାସ୍ତା ଦେଇଦେଲେ ପୁରା। ତାପରେ ଗୋପୀମାନେ କଥା ହେଉଛନ୍ତି, ଗୋପ୍ୟା ଶ୍ରିୟଙ୍ ଦ୍ରଷ୍ଟୁଂ ବିଭାଗତାଂ ପତିଂ, ସୁଖଦେବଜୀ କହିଲେ ଗୋପ୍ୟା ଦ୍ରଷ୍ଟୁଂ ଶ୍ରିୟଙ୍, ଗୋପୀମାନେ ଯେତେବେଳେ ସେ ଶ୍ରୀ ସେ ଯୁବତୀକି ଦେଖିଛନ୍ତି, ସେମାନେ ନିଜ ନିଜ ଭିତରେ ବିଭାଗତାଙ୍କ ପତିଂ, ସେମାନେ ଭାବିଲେ ଏ ବୋଧେ ତାଙ୍କ ପତି ପାଖକୁ ଆସିଛନ୍ତି। ଜଣେ ଗୋପୀ ଆଉ ଜଣେ ଗୋପୀକୁ ଚାରେ ସଖୀ, ଇଏ ଯେ ଆସିଛନ୍ତି ନା, ଏ ବୋଧେ ସାକ୍ଷାତ କମଳିନି ବୋଧେ ଲକ୍ଷ୍ମୀ, କେମିତି ନା ଆମ ଲାଲାଙ୍କୁ ଦର୍ଶନ କରିବେ, ଇଏ ତାଙ୍କ ପତି ଖୋଜି ଖୋଜି ଏଠିକି ପଳାଇ ଆସିଛନ୍ତି ବୋଧେ, କ'ଣ ଆମ ଲାଲା କ'ଣ ନାରାୟଣଠୁ କ'ଣ କମ୍ ନା କ'ଣ, ବୈକୁଣ୍ଠ ଈଶ୍ୱର ନାରାୟଣଠୁ କ'ଣ ଆମ ଲାଲା କମ୍, ଆରେ ଇଏ ତ ସାକ୍ଷାତ ନାରାୟଣ, ନାରାୟଣଠୁ ଅଧିକ ଆହୁରି ବ୍ରଜାଙ୍ଗ ଗୋପୀମାନେ, ତେଣୁ ଲକ୍ଷ୍ମୀ ବୋଝେ ଖୋଜି ଖୋଜି ଆସୁଛନ୍ତି ତାଙ୍କ ପତିକି ପ୍ରାପ୍ତ ହେବା ପାଇଁ। ଆଉ ଜଣେ ନା ନାଇଁ, ଇଏ ଲକ୍ଷ୍ମୀ ନୁହଁ, ଇଏ ବୋଧେ ଇନ୍ଦ୍ର ହେଇଥିବେ, ସଚି ସଚି ବୋଧେ ଖୋଜି ଖୋଜି ଆସୁଛନ୍ତି ଇନ୍ଦ୍ରକୁ ବୋଧେ, ସ୍ୱର୍ଗପୁର ଇନ୍ଦ୍ର ନାହାନ୍ତି ବୋଧେ, କାହିଁକିନା ସମସ୍ତେ ତ ଏଇଠିକି ଆସୁଛନ୍ତି ନା, ସାରା ଏମାନେ ଗୋପୀମାନେ କହୁଛନ୍ତି ସାରା ବ୍ରହ୍ମାଣ୍ଡ ବର୍ତ୍ତମାନ ଶୂନ୍ୟ, ସବୁ ତ ଏଇଠିକି ଆସୁଛନ୍ତି ସବୁ, ତେଣୁ ସଚି ମଧ୍ୟ ଖୋଜି ଖୋଜି ଆସୁଛନ୍ତି ଆମ ଲାଲାକୁ ଇନ୍ଦ୍ର ବୋଲି ଭାବି। ଆଉ ନାହିଁ, ଇଏ ବୋଧେ ସାବିତ୍ରୀ ବୋଧେ, ବ୍ରହ୍ମାଣୀ ବୋଧେ, ବ୍ରହ୍ମ ଲୋକରେ ବ୍ରହ୍ମାଙ୍କୁ ଦେଖିନାହାନ୍ତି ବୋଧେ, ଆମ ଶରୀର ଲାଲା ଭିତରେ ତ ସବୁ ଅଛନ୍ତି, ଇଏ କମ୍ କି ବ୍ରହ୍ମା, ତ ବ୍ରହ୍ମା ବି ଅତ୍ୟନ୍ତ ସୁନ୍ଦର, ତେଣୁ ବ୍ରହ୍ମାଙ୍କୁ ଖୋଜି ଖୋଜି ଏଇଠିକି ଆସିଛନ୍ତି। ଆଉ କେତେକ ନା ନାଇଁ, ଏତେ ସାକ୍ଷାତ ଜଗଜନନୀ ପାର୍ବତୀ ଜଗଦମ୍ବା ଆସିଛନ୍ତି, ଶଙ୍କର ବାବୁଙ୍କୁ ଖୋଜି ଖୋଜି କୈଳାସପୁର ଦେଖିନଥିବେ ବୋଧେ ଏଠିକି ଆସିଛନ୍ତି। କହିବା ଅର୍ଥ ହେଲା, କହିଲା ଗୋପ୍ୟା ଶ୍ରିୟଂ ଦ୍ରଷ୍ଟୁଂ ବିଭାଗତାଙ୍କ ପତି, ଗୋପୀମାନେ ନିଜର ପତିମାନଙ୍କୁ କଥା ହେଉଛନ୍ତି, ଇଏ ପତି ସ୍ୱାମୀକି ଖୋଜିବା ପାଇଁ ଏଠିକି ଆସିଛି, ସମସ୍ତେ ତାଙ୍କ ଲାଲାଙ୍କର ସୌଭାଗ୍ୟ ବା ତାଙ୍କର ଉତ୍କର୍ଷତା ଦର୍ଶନ କରି ବଡ଼ ଖୁସି ହୋଇଯାଇଛନ୍ତି, ବଡ଼ ପ୍ରସନ୍ନ ହୋଇଛନ୍ତି ସେମାନେ। ରାସ୍ତା ପୁରା ଛଡ଼ା ହୋଇଛି, ଢଳି ଢଳି ସେ ଆସୁଛନ୍ତି, ଆସୁଛନ୍ତି କ'ଣ, ଠାକୁରଜୀଙ୍କୁ ତ ସ୍ତନ ହଳାହଳ ବିଷ ଲେପନ କରିଛନ୍ତି ପୁତନା, ତାଙ୍କ ସ୍ତନରେ ଛଦ୍ମବେଶ ଧାରଣ କରି ଆସୁଛନ୍ତି ତାଙ୍କୁ ମାରିବା ପାଇଁ, କୃଷ୍ଣଙ୍କୁ ମାରିବା ପାଇଁ। ଯେତେବେଳେ ସେ ପ୍ରବେଶ କଲେ ଗୃହାଭ୍ୟନ୍ତରରେ, ଦେଖିଲେ ତାଙ୍କୁ କେହି ଅଟକିଲେ, ଯଶୋଦା ବି ଅଟକେଇ ନାହାନ୍ତି, ରୋହିଣୀ ବି ଅଟକେଇ ନାହାନ୍ତି, କେହି ଅଟକେଇ ନାହାନ୍ତି, ସମସ୍ତେ ଆସିଛନ୍ତି, କାହିଁକିନା ବହୁତ ସେ ସମୟରେ କେତେ ଅଦ୍ଭୁତ ସବୁ ଆସିଛନ୍ତି ଦର୍ଶନ କରିବା ଲାଲାକୁ, ତେଣୁ ଏମାନେ ଭାବିଲେ କିଏ ବୋଧେ ଗୋଟେ ମହିଷୀ ଆର୍ଯ୍ୟ ନାରୀ ଆସିଛନ୍ତି ବୋଧେ, ସମସ୍ତେ ତାଙ୍କ ରୂପ ଦେଖି ତ ମୋହିତ ହୋଇଗଲେ। ଆଚ୍ଛା, ଏଇ ରୂପକୁ କାହିଁ ବର୍ଣ୍ଣନା କରାଗଲା, ନା ଏଇ ରୂପକୁ ଏଥିପାଇଁ ବର୍ଣ୍ଣନା କରାଯାଇଛି, ସୁଖଦେବ ଗୋସ୍ୱାମୀ ଭଳିଆ ମହାତ୍ମା ଯିଏକି ଯେତେବେଳେ ଘର ଛାଡ଼ିକି ଯାଉଛନ୍ତି,
जन्म हेले जो चलने सी पर प्रव्रजा हेले सी पिता तांकर पछरु डाकुचंदी हा पुत्री कही पछु फेरी नांती यतरे से जाई सेठी कौन सरोवर अच्छी सरोवर समस्त स्नान करुचंदी युवती माने तांकु देखी तांकर किसी विकार है देखी नांती तांकु आड़ाखेरे आत्माराम पुरुष ये से सुखदेव गोस्वामी प्रकृति दर्शन भी तांकर कौन सी विकार नहीं प्रकृति दर्शन कौन सी दर्शन कौन सी लालसा नथिला किंतु आज बर्तमान गोटे नारी उपर वर्णना कर श्लोक लिखिंटर रूप वर्णना कहीं करागला जेहेतु ये नारी नारी नुहे ये बर्तमान कृष्ण सहित मिसापी जाऊँ जेहेतु पुतना बर्तमान कृष्ण सहित साक्षात कृष्ण को दर्शन करने जाऊँ तेणु अपवित्र है से पवित्र हो जे भगवान के सहित युक्त जो मन होती पवित्र भाव ग्रहण करवा दरकार एपिचे सुदूराचार भजते माम अनन्य भाग साधुर व्यवस्य मंतव्य सम्यक व्यवस्थित ही सह कला ये श्लोक उठेले जिते बड़े दुराचारी होना कहीं जी भगवान भजन जदि कर साधु कहा ये तो भगवान को मारे जाथा सुखदेव साहु रूप को वर्णना करागला कहीं जेहेतु ठाकुर जी पाक तो जाऊँ रुणी माता जशोदा माता ये द्वार छाड़ दी ये सीधा जा अंदर महल प्रवेश कर देखिले अद्भुत नीलमणि स्वरूप नीलकांत नीलमणि शयन कर ठाकुर जी बहुत छुआ जीवन में देखी ये पुतना ता जीवन में बहुत लक्ष लक्ष छुआ मार पा को कि ये ठाकुर जी को देखला भर अलग आनंद आसला एमती मन विचलित हो नाला प्रथम थर पर जीवन अनुभव होगा कि देखला पर ठाकुर जी आखिटा बंद करदे आखि बंद कर ठाकुर जी जो चक्षु बंद कर टीकाकार मैंने बहुत व्याख्या से कहीं चक्षु बंद कले पुतना प्रवेश कले ये चक्षुटा बंद कले पुतना होचंदी अमर बल्लाचार्य पद कहते पुतना होचंदी अविद्यार स्वरूपिणी अविद्यार प्रतीक से तेणु ठाकुर जी चिंता कले मो सम्मुखरे जी रहिबो तार अविद्या किसी रहिबनी मु जहाँ को चाहे देवी तार अविद्या किसी रहिबनी अविद्या नष्ट हो तेणु से जाणीशुणी आखि बंद करदे आ लीला केमती कर अविद्या नष्ट हो गला पुतना नष्ट हो लीला केमती हे तेणु आखिड़ा बंद करदे चक्षु बंद करापर चक्षु बंद कर आहरी के कारण कही चिंता करधाता मो भाग्य ये सब स्त्री मान को मारे लिखी ना रामजी राम अवतार प्रथम ताड़का को मारी बर्तन ये स्त्रीटा विधाता मो भाग्य या लिखिंट से चक्षु बंद करदे कहते ये गोटे मार बेश धारण करेशटा मातृवेश कितु भितर भावना कुचित भावना ना तेणु यही प्रकार कपटी मान को मुह देखा कथा ना यहाँ बड़ शिक्षाटा गोटे बेश धारण कर भक्तर साधुर वैष्णव वैष्णवीर भितर कपट थी भगवान देखिए नहीं खबरदार तेणु खुला हवा दरकार परिष्कार दरकार ठाकुर पाक आसचे मान आम ठाकुर जी चक्षु बंद करदे कहले मातृवेश आसी भितरे तार हलाहल विषना ये प्रकार पसंद ना ठाकुर जी को ये बंद करदे द्वितीय आ गोटे कथा ये आसला कौन ब्रजरे सब छुआ मानक मारे भाग्य भल मुझे डायरेक्ट आकर्षण करदेली ठाकुर जी भावुं ये तो सर्वाकर्षण ना ब्रजरे जिते सब पिला सब जन्म सब तो मोरी सांग जाक ना अरे मोरी सांग मैंने को मारिद ना ये मुझे सीधा मो पाक आकर्षण कली आ मोरी सांग मैंने मोरी भक्त मैंने से मैंने मोरी भक्त मान को जी निंदा करे, मोरी भक्तर जे क्षति करे, मोरी भक्तर जे अनिष्ट करने चिंता कर मुह को केवे देखा चाहे ना ये आखि बंद करदे से कार निंदा करेनि है सतर्क ये जदि किए भगवान भक्त ही भजन करुछंती केबे निंदा करेनि क्षति करने चाहिए क्षति तो करें
भगवान रक्षा कर दे ताकू जे भजन करतो किंतु खेती करिया पे चाहिले भगवान दूरी जो आम पाखरु आम मुगु चाहिबेनी चक्षु बंद कर दे से तापर कहउछंती आकु जे मु मारिबी आकु कौन गति देवी ये तो मरवाटा तो सुनिश्चित कने ए प्रकार रक्षा दंड तो दबा दरकार किंतु आपको की प्रकार दंड देवी एथिपाय से आखि बंद कर चिंता करछंती ताप अन्य किछि कहउछंती मु एते बड़ गुटी सत्पुरुष ही उत्तम श्लोक मते वर्णना करायछि अनंत कोटि विश्व ब्रह्मांड मालिक मो इशारे सूर्य चंद्र ग्रह नक्षत्र से परिचालित होउछंती गुटे स्त्रीटा को मारिबी ना लज्जा लागिला आंकु ये गोटे लज्जाजनक कथा तेणु लज्जित होकर साखीटा बंद कर दी अन्य कते भाव दौंती जिते बड़े पापी हो तापी हो समस्ते मो पाक आसी उधार हूँ मत क्या मारे नी कि बर्तन आपको मारक पड़ो तेणु मारे तो कष्ट मत कष्टकार सही पारे ठाकुरजी कहते मत कष्टकार सह करे कि आपको तो मारे तो कष्ट प्राप्त हेना पाइबना तेणु आर कष्ट मुझे देखापी चाहूनि कि मारिदेवि आपको मर मर तो कष्ट देखी तेणु आखि बंद करदे से आउ किसी सत कहते मुसी ब्रजरे आराम दुग्धपान कर मस्ती रहा आसती कि छदिन बयस मोर छदिन माँ को दुग्धपान करा कथा गोमातार दुग्धपान करा कथा मत प्रथम विष खाया पड़ो ना से आखि बंद कर चिंता कर शंकर बाबू हे भोले बाबा तुम्हें मत हेल्प कर ये विपदे तुम आस तुम खाद्य नहीं जाओ शंकर बाबू चिंता कर शि सन्तान भल भल भाव दे सब चक्षु बंद कर अनेक कारण तापर कह छद अवश्य आसी जदि मु चाहदेवी ना ताल तो तार बेस बेसटा उभा नहीं तार प्रकृत स्वरूप प्रकाश हो प्रकृत स्वरूप जो असुरणी गोटे ये तो विराट क्या शरीर प्रकाश हो घर द्वार छात फात भांगिज जशोदा माँ कष्ट पाए मो माँ को कहीं कष्ट देवी आपको चाहिए बर्तमान पर ना चाहिए बाहर गले चाहिए रूप प्राप्त होना भाव दौंती ये एत बड़ गोटे जघन्य हत्याकारिणी कपटी बेशधारिणी आपको मु करुणार भी चाह पारे करुणा भी आप्रति मोर हेनी आ क्रोध भी चाह पारे क्रोध में चल तो जली जीव ये ठाकुर जी कहते मुझे क्रोध चक्षु दर्शन करी ये पूरा भस्म हो करुणा चाहवा ठीक नुहे तेणु बर न चाहे भल आखिटा बंद करदे गला आखि चक्षु बंद करदे भाव दे से न चाहटा बर भल तापर ठाकुर जी कहते जो मानकर मो चक्षु जो मान सहित मिसे को मान सहित जो मानकर चक्षु रे मोर छवि प्रतिभात होता है जो मानक चक्षु मते प्राप्त होने छल छल होता है मते प्राप्त पाई मोर विरह रे विच्छेद रे जो मान सब प्रतीक्षावण था से मानक चक्षु सहित मु चक्षु मिलाए किंतु ये गोटे हिंस्रिक आ चक्षुरी खाली प्रतिशोध रही दृष्टिभंगी तेणु यही प्रकार नेत्र सहित तो मो नेत्र के मिसाप चाहिए एथपे चक्षु बंद करदे दीटा चक्षु भावुंत गोटे चंद्र गोटे शरीर कृष्ण से भाच ठाकुर जी ताकु भल कर मंद कर पुतना को किंतु आमे ताकू चाहिए कहीं आमे सब भल भल वस्तु देखीचे यही पर गोटे असुरुणटा देखा ना जी हिंसा भाव नहीं आस तार चंद्रमार्ग पाओ कि सूर्य मार्ग आम दुईटा गति दबानी ए चक्षु सत्य भगवान पलक चक्षु दुटा निजे बंद होती विभिन्न सतान भिन्न भिन्न भाव दे सब चक्षुटा ठाकुर बंद कर दे धीरे गले पुतना जा लाला को कलागृत धरिकी निजर पयधर को स्तन को मुखर दे ठाकुर जी कौन कर दी हाथ में पुतना कर स्तन को धरी धरिकी दुग्धपान कर दुग्धपान कर प्रक्रिया यहाँ
ମାଆ ମାନେ ଯେତେବେଳେ କୋଳାଗ୍ରତ କରନ୍ତି ଲାଲାକୁ କୋଳରେ ସ୍ତନ୍ୟ ପାଖରେ ସେ ସଦ ସେ ଶୋଷଣ କରି ଦୁଗ୍ଧପାନ କରନ୍ତି ଆଉ କି ଶିଖାଏନି। ଏ ଯେ ମାଆଙ୍କ ସ୍ତନରୁ ଗୋଟେ ନବଜାତ ସନ୍ତାନ ଯେଉଁ ଦୁଗ୍ଧପାନ କରେ ଯେଉଁ ଶୋଷଣ କରେ ଶୁଷିକି ଖାଇବାର ପ୍ରକ୍ରିୟାଟା ତାକୁ ମାଆ ବି ଶିଖାଏନି, ଶିଖିଲେ ମଧ୍ୟ ସେ ଶିଖିବନି। ଏଇଠି ଏଥିପାଇଁ କୁହାଗଲା ପୂର୍ବରୁ ତାର ଜନ୍ମ ଅଛି, ପୂର୍ବରୁ ଜନ୍ମ ଅଛି, ବହୁତ ଜନ୍ମ ଧରି ସେ ମାଆର ସ୍ତନରୁ ଦୁଗ୍ଧ ଖାଇବାର ଅଭ୍ୟାସ ତାର ଅଛି, ଏଇଥିପାଇଁ ବର୍ତ୍ତମାନ ବି ଦୁଗ୍ଧପାନ କରୁଛି। ଏଇ ପ୍ରକ୍ରିୟାରୁ ସ୍ତନ୍ୟାଭିଳାଷତ କୁହାଗଲା ସୂତ୍ରରେ ଏହି ପ୍ରକାର ବୁଝାଯାଉଛି ଜୀବର ବାରମ୍ବାର ଜନ୍ମ ଅଛି। ନହେଲେ ଗୋଟେ ନବଜାତ ସନ୍ତାନ ଭଲ କ'ଣ ମନ୍ଦ କ'ଣ ଥୁପିଆ କାହାକୁ କୁହାଯାଏ ଶୋଷଣ କାହାକୁ କୁହାଯାଏ ସେ କିଛି ଜାଣେନି, ତଥାପି ସେ ସ୍ୱାଭାବିକ ଭାବରେ ମାଆଙ୍କର ସ୍ତନରୁ ଦୁଗ୍ଧ ଶୋଷଣ କରେ। କେମିତି କରେ ତାର ଅଭ୍ୟାସ ଅଛି ପୂର୍ବ ଜନ୍ମର, ଏଇଠି ବୁଝାଗଲା ଜନ୍ମ ଜନ୍ମ ରହିଛି। ଯା ହଉ, ଠାକୁରଜୀ ବର୍ତ୍ତମାନ ତାକୁ ଦୁଗ୍ଧପାନ କରିବେ, ଧରିଛନ୍ତି ପୁରା ଗାଢଂ ପ୍ରପିଡ ଭଗବାନ। ଭଗବାନ କ'ଣ କଲେ ଗାଢଂ ଅତି ଜୋର ଧରିଛନ୍ତି ତା ସ୍ତନକୁ, ଖାଲି ସେତିକି ନୁହେଁ ପ୍ରାଣ ସମଂ ରୋଷ ସମନୀତ ପିବତ କ୍ରୋଧାନିତ ହେଇକରି ସେ କ'ଣ କଲେ ତାଙ୍କ ପ୍ରାଣ ସହିତ ଦୁଗ୍ଧକୁ ଶୋଷଣ କଲେ। କ୍ଷୀର ତ ପାନ କଲେ, ଦୁଗ୍ଧର ବି ପାନ କଲେ। କିଛି ସନ୍ତ ଭାବ ଦେଉଛନ୍ତି ଠାକୁରଜୀ ଯେତେବେଳେ ପୁତନା କୂଳକୁ ଯାଇଛନ୍ତି ତାଙ୍କ ମନ ଭିତରେ କ୍ରୋଧ ଆସିଗଲା, ତେଣୁ ଠାକୁରଜୀ ଦୁଗ୍ଧଟା ପାନ କଲେ ଠାକୁର ଯେଉଁ କ୍ରୋଧର ତା ପ୍ରାଣ ଶୋଷଣ କଲା। ତେଣୁ କହିଲା ରୋଷ ସମନ୍ୱିତ ପିବତ କୁହାଗଲା, ଠାକୁରଜୀ କ୍ରୋଧାନ୍ୱିତ ହେଇକି ତା ପ୍ରାଣ ସହିତ ସେ ଦୁଗ୍ଧ ସହିତ ପ୍ରାଣକୁ ଟାଣିଛନ୍ତି ପୁରା ଶୋଷଣ କରୁଛନ୍ତି। ଯେତେବେଳେ ଠାକୁରଜୀ ସେ ତା ପ୍ରାଣକୁ ବି ଶୋଷଣ କରୁଛନ୍ତି ପୁତନା କ'ଣ କରୁଛି ପୁରା ଚିତ୍କାର କରୁଛି, ଆରେ ଛାଡ଼ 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 କରୁଛି, ମା ମୁଞ୍ଚ ମା ମୁଞ୍ଚ, ଇଏ ଠାକୁର କାହିଁ ଛାଡ଼ିବେ, 10,000 ହାତୀର ବଳ ପୁତନାର। ଠାକୁରଜୀ ଦେଖିବା ପାଇଁ 6 ଦିନ ବୟସ 6 ଦିନର ସନ୍ତାନ ଦୁଇ ହାତରେ ଧରିଛନ୍ତି, ଛାଡ଼ୁନି, ଛାଡ଼ାଇ ପାରିଲାନି ସେ, କାହିଁକିନା ଠାକୁରଜୀ ଯାହାକୁ ଧରିବେ ସେ ଛାଡ଼ିବାଟା ବଡ଼ କଷ୍ଟ। ସବୁ ଗ୍ରହର ବିଧାନ ଅଛି ସ୍ମାର୍ତବାଦୀ ସ୍ମାର୍ତ ମତରେ, ଗ୍ରହ ଶାନ୍ତି ରାହୁ କେତୁ ଯେତେ ସବୁ ଶନି ଫନି ଲାଗିଲେ ସବୁ ଗ୍ରହ ଶାନ୍ତି ସବୁ ନନାମାନେ ସେ କରନ୍ତି ବ୍ରାହ୍ମଣମାନେ, କିନ୍ତୁ ଗ୍ରହରୂପୀ ଜନାର୍ଦ୍ଦନ ଯାହା ଗ୍ରାସ କରିବ ତା ପାଇଁ କୌଣସି ଗ୍ରହ ଶାନ୍ତିର ବ୍ୟବସ୍ଥା ନାହିଁ, ଏକମାତ୍ର ଭଜନ ଆଉ କିଛି ରାସ୍ତା ନାହିଁ। ଗ୍ରହରୂପୀ ଜନାର୍ଦ୍ଦନ କୁହାଗଲେ ଏଇ ଗ୍ରହ ଯାହାକୁ ଗ୍ରାସ କରିବ ନା, କୃଷ୍ଣ ରୂପୀ ଗ୍ରହ ଯାହାକୁ ଗ୍ରାସ କରିଛି ତା ପାଇଁ କୌଣସି ଜଗତରେ ବିଧାନ ନାହିଁ ଏକମାତ୍ର ଭଜନ ଛଡ଼ା। ତେଣୁ ଠାକୁରଜୀ କହୁଛନ୍ତି ମୁଁ ତ ସହଜରେ ମୌସୀ ମାଉସୀ ମୁଁ କାହାକୁ ଧରେନି, ଆଉ ଯାହାକୁ ଧରେ ମୁଁ କାହାକୁ ତାକୁ ଛାଡ଼େନି, ତେଣୁ ମୋଠୁ ଜଗତ ଶିକ୍ଷା ଦରକାର କାହାକୁ ଧରିବା କଥା। ଜଗତ ଲୋକ ଏଠି ଶିକ୍ଷା ଦେଇଛନ୍ତି ସନ୍ଥମାନେ, ଜଗତ ଲୋକ ଧରି ଜାଣିନାହାନ୍ତି, ଆମେ ସଂସାରକୁ ଧରୁଛେ ଯିଏକି ସଂସାର ତିତି, ଜଗତକୁ ଧରୁଛେ ଯେ ଗଛ ତିତି ଜଗତ, ଯେଉଁ ଜଗତ ଆମ ପାଖରୁ ଯିଏ ଦୂରେଇ ଦୂରେଇ ଯାଉଛି, ଯିଏ ସୃଷ୍ଟି ହେଇଛି ପ୍ରଳୟ ହେବା ପାଇଁ, ଯିଏ ଆସିଛି ଦୌଡ଼ିବା ପାଇଁ, ତାକୁ ଧରିକି ରଖିବା ପାଇଁ ଚେଷ୍ଟା କରୁଛେ, ଏଥିପାଇଁ ତ ଦୁଃଖ ପାଉଛେ ନା, ଦୁଃଖ ଏଥିପାଇଁ ହେଉଛେ। ଝିଅଟି ଜନ୍ମ କରିବା, ପାଳନ କରିବା, ବିବାହ ବୟସ ଆସିଲେ ତାକୁ ବିଦାୟ ଦେବା, କାନ୍ଦିବା, ପୁଅଟି ଜନ୍ମ ହୋଇଥିବ କୁଆଡ଼େ ଛାଡ଼ିକି ପଳେଇବ ପଚାରିବନି, ଦୁଃଖ କରିବା, ଆଉ କିଏ ବୁଢ଼ା ବୁଢ଼ୀ ଥିବେ ପୁଅ ଯୁବା ବୟସ ସହିତ ମରିଯିବ ବାଛି ନେବ କଞ୍ଚା ରଖିବ ପାଚଲା, ଦୁଃଖ ହେଉଛି, କାହିଁକିନା ଜଗତ ତିଆରି ହେଇଛି ପ୍ରକାର, ସମସ୍ତେ ନିଜ ନିଜ ଗନ୍ତବ୍ୟସ୍ଥରେ ଯାଉଛନ୍ତି, କେହି ଅଟିକିବା ପାଇଁ ରହିବା ପାଇଁ ଆସିନାହାନ୍ତି ଏଇଠି। ଏ ଜଗତ ତ ପରମାନେଣ୍ଟ ନୁହେଁ, ଏଇଟା ଟେମ୍ପରାରୀ ଆମମାନଙ୍କ ପାଇଁ, ଆମେ ଏଗ୍ରିମେଣ୍ଟ କରିକି ଆସୁଛେ ଏଇଠିକି, ଆମେ ଯେତେ ସବୁ ଜନ୍ମ ହେଇଛେ ଏଗ୍ରିମେଣ୍ଟ କରୁଛେ 50 ବର୍ଷ 60 ବର୍ଷ କି 80 ବର୍ଷ ରହିବା, ତାପରେ ଗୋଟେ ସେକେଣ୍ଡ ମଧ୍ୟ ଆମେ ରହିପାରିବନି ଏଇଠି। ତେଣୁ ଏ ଜଗତ ହେଉଛି ଆମ ପାଇଁ ଅସ୍ଥାୟୀ ବ୍ୟବସ୍ଥା, ଏଇଠି ସବୁ ଯାହା ବି ଦେଖୁଛେ ସବୁକିଛି ଅସ୍ଥାୟୀ, କିନ୍ତୁ ଆମର ଗୋଟେ ପରମାନେଣ୍ଟ ସ୍ଥାନ ଅଛି, ସେଇଠି ଯିବା ଦରକାର ସାଧୁ ସନ୍ତମାନେ କହୁଛନ୍ତି ଶାସ୍ତ୍ର ମାଧ୍ୟମରେ, ସେଇଟା ହେଲା ଭଗବତ ଧାମ, ଯଦ୍ଗତ୍ୱାନ ନିବର୍ତ୍ତନ୍ତେ ତଦ୍ଧାମ ପରମମ, ଯେଉଁଠି ଗଲେ ଫେରିକି ଆସିବାନି, ଏଥିପାଇଁ ତ ଭଜନ କରିବାକୁ ପଡ଼େ। କିନ୍ତୁ ଏଇ ଜଗତରେ ଯେଉଁଠି ଗଲେ ମଧ୍ୟ ଆମେ ଆସିବା, ଏଇଠି ହିଁ ଫେରିବା, ଛାଡ଼ିବାକୁ ପଡ଼ିବ ଜଗତ। ଏଥିପାଇଁ ଆମେ ମରଣଶୀଳ ଜଗତର ବସ୍ତୁକୁ ପାତ୍ରକୁ ଧରିବା ପାଇଁ ଚେଷ୍ଟା କରୁଛେ, ଯିଏକି ସବୁବେଳେ ଧାବମାନ ହେବା ପାଇଁ ଆସିଛି ସେ ଆମ ପାଖରେ ରୁହେନି, ଛାଡ଼ିକି ପଳାଏ, ସେଥିପାଇଁ ବିଚ୍ଛେଦ ହେଉଛି। କିନ୍ତୁ ଠାକୁରଜୀ ହେଉଛନ୍ତି ସନାତନ ଶାଶ୍ୱତ, ତାଙ୍କୁ ଧରିବା ଦରକାର।
ତାଙ୍କୁ ଯେଉଁମାନେ ଧରିଛନ୍ତି ବାସ୍ ଆଉ ଦୁଃଖ ନାହିଁ ସେଇଠି, ତାଙ୍କୁ ଧରିବା ଶିକ୍ଷା ଟେକ୍ନିକ୍। ତାପରେ ଠାକୁରଜୀ ଚିନ୍ତା କଲେ ଆକୁ ତ ଏଇଠି ବେଶୀ ସମୟ ରଖିଲେ ହେବନି, କାହିଁକିନା ସିଏ ତ ଟାଣୁଛନ୍ତି ନା ପ୍ରାଣକୁ, ଧୀରେ ଧୀରେ ତା ଚକ୍ଷୁ ଓଲଟିଗଲା, ଚକ୍ଷୁ ପୁରା ବାହାରକୁ ଆସିଗଲା, ତାପରେ ଜିହ୍ୱା ବାହାରକୁ ଆସିଗଲା, ପ୍ରାଣକୁ ଟାଣି ଜଣଙ୍କ ସଙ୍କୀଡ଼ା ମୁଡ଼ିଆ କେମିତି ହେବ ପ୍ରାଣ ସୁଇସାଇଡ଼ କଲେ ଆତ୍ମହତ୍ୟା ସମୟରେ ଦେଖିଥିବେ, ତା'ର ପ୍ରାଣ ପୁରା ଛାଟପିଟ ହେଉଛି। ଠାକୁରଜୀ ଭଗବତୀ କ'ଣ ହେଲେ ସେ ଘରୁ ସେ ପୁରା ଖେଚରି ତ ଉଡ଼ିଗଲା, ପୁରା ଘର ଭିତରୁ ପୁରା ଫ୍ଲାଇଟ୍ ଉଡ଼ିଲା ବେଳେ ଉଡ଼ିକି ବାହାରକୁ ଗଲା, ବାହାରକୁ ଗଲା ପରେ ଉପରକୁ ଆକାଶ ହୋଇଗଲା, ଆକାଶ ଠାକୁରଜୀ ତା'ର ଟାଣୁଛନ୍ତି, ତା ସ୍ତନକୁ ପୁରା ଟାଣୁଛନ୍ତି, ସେ ଜିଭା ପାଟି ଲଗେଇ ଛାଡ଼ିନାହାନ୍ତି, ଯେତେବେଳେ ପୁରା ପ୍ରାଣ ଟାଣିବା ଉପରେ ସେତେବେଳେ ସେ ପୁରା ସମ୍ପୂର୍ଣ୍ଣ ରୂପ ପ୍ରକାଶିତ ହେଇଗଲା, ତା'ପରେ ଚିତ୍କାର କରିକିରି ତଳେ ଧାଡ଼ାସ୍ନା ପଡ଼ିଗଲା। ଯେଉଁ ପଡ଼ିଲା କେଉଁଠି ଛଅ କୋଶ ଯୋଜନ ପରିମିତ ଗୋଟେ ବଗିଚା ଥିଲା, ବିଭିନ୍ନ ପ୍ରକାର ଫଳନ୍ତି ଗଛ ସବୁ ରହିଥିଲା, ସେ ବଗିଚା ଉପରେ ପଡ଼ିଛି, ସେ ବଗିଚାରେ ପୁରା ନଷ୍ଟ ଧ୍ୱଂସ ବିଧ୍ୱଂସ ହେଇଯାଇଛି, କିଛି ରହିନି ସେଠି। ଛଅ କୋଶ ଯୋଜନ ଲମ୍ବା ତା'ର, ଚଉଡ଼ା ବି ସେ ପ୍ରକାର, ଉଚ୍ଚା ବି ସେ ପ୍ରକାର। ଯେତେବେଳେ ସେ ତା'ର ପ୍ରାଣ ଯାଇଛି ସେତେବେଳେ ଚିତ୍କାର କରିଛି ପୁତନା, ଏତେ ବିକଟାଳ ଭୟଙ୍କର ଚିତ୍କାର କରିଛି, ବର୍ଣ୍ଣନା କରାଯାଇଛି ଭାଗବତରେ, ଯେତେ ସବୁ କୁହାଯାଇଛି ଆମର ଅନ୍ତରୀକ୍ଷ ଆଉ ପର୍ବତ ଯାକ ସବୁ ଦୋଦୁଲିମାନ ହେଲା, ଏ ପର୍ବତ ସବୁ ଟଳମଳ ହେଲା, ଆଉ ଅନ୍ତରୀକ୍ଷ ସବୁ ଯେମିତି ଆକାଶ ଦୋଦୁଲିମାନ ହେଇଛି, ତା'ପରେ ଦଶ ଦିଗ ବି ଟଳମଳ ହେଲେ, ଚାରି ଚତୁର୍ପାଶ୍ୱରେ ଗୋଟେ ଯେମିତି ସମସ୍ତେ ଭାବିଲେ ଗୋଟେ ଭୟଙ୍କର ଯେମିତି ଉଲ୍କାପାତ ହେଇଯାଉଛି ବା ବଜ୍ରପାତ ହେଇଛି, ଏହି ପ୍ରକାର ଭାବି କେତେ ମୂର୍ଚ୍ଛିତ ହେଇ ପଡ଼ିଗଲେ ବ୍ରଜବାସୀମାନେ ମଧ୍ୟ, ଯେପ୍ରକାର ଅଦ୍ଭୁତ ଶବ୍ଦ କଲେ ପୁତନା, ଭୟଙ୍କର ଶବ୍ଦ ହେଇଛି ସେଠି, ସାରା ବ୍ରଜର ଯେମିତି କାନ ପୁରା ତଡ଼କା ପଶିଗଲା, ପୁରା ଅତଡ଼ା ମାନେ ପୁରା ସ୍ତବ୍ଧ ହେଇଗଲା ସମସ୍ତଙ୍କ, କିଛି ସମୟ ପର୍ଯ୍ୟନ୍ତ କିଏ ଶୁଣିପାରିଲେନି କ'ଣ ହେଇଛି, ଘଟଣା କ'ଣ ଘଟିଛି। ତା'ପରେ ଯେତେବେଳେ ଶବ୍ଦ ଧୀରେ ଧୀରେ କମିଲା, ଚିତ୍କାରର ଭାଇବ୍ରେସନ୍ଟା, ସମସ୍ତେ ସୁସ୍ଥ ହେଇକି ଦେଖିଲେ ଯେ ଆରେ ଆରେ ବିରାଟ ଶରୀର ଗୋଟେ ବ୍ରଜର ବାଉଣ୍ଡ୍ରିରେ ପଡ଼ିଛି, ସେଇଠି ସମସ୍ତେ ବ୍ରଜବାସୀ ହେଇଗଲେ। ଏପଟେ କ'ଣ ହେଇଛି, ଯଶୋଦମା ଦୌଡ଼ି ଦୌଡ଼ି ଆସି ଦେଖିଲେ ଲାଲା ଯୋଡ଼ି ଶୋଇଥିଲେ, ଲାଲା ସେଠି ନାହାନ୍ତି, ସେ ହାଏ ଲାଲା କହି ସେ ମୂର୍ଛିତ ହେଇ ପଡ଼ିଗଲେ ସେଇଠି, ତାଙ୍କର ଅବସ୍ଥା ଦେଖି ରୋହିଣୀମାତା ସେଠି ପଡ଼ିଯାଇଛନ୍ତି, ସବୁ ଗୋପୀମାନେ ଆଶ୍ୱାସନା ଦେଉଛନ୍ତି, ସମସ୍ତ ସାରା ବ୍ରଜ ଦୌଡ଼ିଲା ବର୍ତ୍ତମାନ ସେ ଦୃଶ୍ୟ ଦେଖି, ଆଉ ସେଠି ସମସ୍ତେ ଯେ ଦେଖିଲେ ଯେ ତାରି ଉପରେ ଠାକୁରଜୀ ଆରାମରେ ଖେଳୁଛନ୍ତି, ସାରା ଦୁନିଆ ତାଙ୍କ ପାଇଁ କାନ୍ଦୁଛି, ଇଏ ଯେ ମହାପୁରୁଷ ଇଏ ଠାକୁରଜୀ ପୁରା ପ୍ଲେଗ୍ରାଉଣ୍ଡ କରିଛନ୍ତି ପୁତନାର ଛାତିଟାକୁ, ତାଙ୍କୁ ଗୋଟେ ଶିକ୍ଷା ଦରକାର ଆଜ୍ଞା, ସେ କି ପ୍ରକାର ଶାନ୍ତିରେ ରହୁଛି ତାଙ୍କୁ ଗୋଟେ ଶିକ୍ଷା ଦରକାର। ତାହେଲେ ଆକବର କ'ଣ କହିଲେ ବୀରବଲକୁ, କହିଲେ କହିଲେ ହଇଏ ବୀରବଲ ନା କ'ଣ, ତୁମର ହିନ୍ଦୁମାନଙ୍କର କ'ଣ 33 କୋଟି ଦେବତା? ହଁ ମହାରାଜ। ଆଚ୍ଛା ସବୁ ଦେବତାଙ୍କୁ ନେଇ ଆସୁ ଟିକେ ଦେଖିବି ମୁଁ, ଏସବୁ ଫଟୋ ନେଇ ଆସିଲେ, ସବୁ ଦେଖିଲେ ଦୁର୍ଗା କାଳୀ ଶିବ ଗଣେଶ କାର୍ତ୍ତିକ ଇନ୍ଦ୍ର ବରୁଣ କୁବେର ଚନ୍ଦ୍ର ସୂର୍ଯ୍ୟ ସବୁ ଦେଖିଲେ, ସବୁ ଦେଖି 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 ଦେଇ ଦେଖୁଛନ୍ତି ଫଟୋ ରଖୁଛନ୍ତି, ଦେଖୁଛନ୍ତି ଫଟୋ ରଖୁଛନ୍ତି, କୃଷ୍ଣ ଫଟୋ ଦେଖାଗଲା, ସେ କୃଷ୍ଣ ଦେଖିଲେ ଖେଳି ସେ କହିଲେ ମୁଁ ଭାବୁଛି ଇଏ ବୋଧେ ତୁମର ହିରୋ ବୋଧ ନା, ଇଏ ବୋଧେ ତୁମର ହିରୋ ନା? ବୀରବଲ କହିଲେ ହଁ ମହାରାଜ, ଆପଣ ବହୁତ ବିଦ୍ୱାନ ତ। ଆରେ ବିଦ୍ୱାନ କ'ଣ ସେଥିରେ, ମୁଁ ଭାବୁଛି ଇଏ ତ ହିରୋ, କାହିଁକି ନା କାରଣ କେମିତି ଜାଣିଲେ ଆପଣ? ନା ଦେଖ ସମସ୍ତେ କିଛି ନା କିଛି ଧରିଛନ୍ତି, କିଏ ଖଣ୍ଡା ଧରୁଛି, କିଏ ବର୍ଷା ଧରୁଛି, କିଏ ତ୍ରିଶୂଳ ଧରୁଛି, କିଏ ଗଦା ଧରୁଛି, କିଏ ଚକ୍ର ଧରୁଛି, କିଏ କ'ଣ ସବୁ ଧରୁଛନ୍ତି, ଇଏ କିଛି ନା ଗୋଟେ ବଇଁଶୀରା ଧରି ମସ୍ତିରେ ଅଛନ୍ତି, ଗୋଟେ ବଂଶୀ ଧରୁଛନ୍ତି ଯେଉଁଟାକି ପ୍ଲେ କରାଯାଏ, ଫ୍ଲେଟ୍ ଗୋଟେ ଧରୁଛନ୍ତି ଯେଉଁଟା ବଂଶୀ ନା ଧରେ ମସ୍ତିରେ, ଆଙ୍କର ଯେଉଁ ହାସ, ତେଣୁ ଟେନସନ୍ ମୁକ୍ତ ପୁରୁଷ ଇଏ, ତେଣୁ ଇଏ ଶ୍ରେଷ୍ଠ ବୋଧେ। ହଁ ମହାରାଜ ଇଏ ଶ୍ରେଷ୍ଠ, ତେଣୁ ଠାକୁରଜୀଙ୍କ ପାଖରୁ ଶିଖିବା ଦରକାର ସେ କେମିତି ସାରା ବ୍ରହ୍ମାଣ୍ଡ, ଗୋଟେ ବ୍ରହ୍ମାଣ୍ଡ ନାହିଁ କରୋଡ଼ କରୋଡ଼ ବ୍ରହ୍ମାଣ୍ଡ, ଗୋଟେ ବ୍ରହ୍ମାଣ୍ଡରେ 14 ଲୋକ, 14 ଲୋକରୁ ଭୂଲୋକରେ ଆମେ ସବୁ ରହିଛେ, ଏମିତି ତଳେ 7 ଉପରେ 7 ଚତୁର୍ଦ୍ଦଶ ବ୍ରହ୍ମାଣ୍ଡ ଗୋଟେ ବ୍ରହ୍ମାଣ୍ଡ, ଏ ପ୍ରକାର କରୋଡ଼ କରୋଡ଼ ବ୍ରହ୍ମାଣ୍ଡ ଅନ୍ତରିକରେ ଭାସୁଛନ୍ତି, କୋଟି କୋଟି ବ୍ରହ୍ମାଣ୍ଡ, ସବୁଯାକ ବ୍ରହ୍ମାଣ୍ଡକୁ ସେ ମେଣ୍ଟେନ୍ କରୁଛନ୍ତି, ଆହୁରି ଚିଜଗତ ବି ଅଛି, ବୈକୁଣ୍ଠ କୋଟି କୋଟି ବୈକୁଣ୍ଠ ଅଛି, ଏତେ ବଡ଼ ସମ୍ପୂର୍ଣ୍ଣ ବୈଭବ ତାଙ୍କର ରହିଛି, ସମସ୍ତଙ୍କ ଉପରେ ସେ ଏକମାତ୍ର ଈଶ୍ୱର ସର୍ବେଶ୍ୱର କୁହାଗଲା, ତଥାପି ତାଙ୍କର କିଛି ଟେନସନ୍ ନାହିଁ, ଆରାମରେ ବଂଶୀରେ ରାଧେ ରାଧେ କୀର୍ତ୍ତନ କରି ମସ୍ତିରେ ଅଛନ୍ତି ସରକାର ଆମର।
କିନ୍ତୁ ଆମେ ଟିକିଏ ଟିକିଏ କ'ଣ ଆମର କ'ଣ କୁହନ୍ତୁ, ଗୋଟେ ଦୁଇଟା ଗାଈ ଥିବ ଘରେ, ପୁଅ ଝିଅ ଗୋଟେ ଦୁଇଟା ଥିବେ, ଏଇସବୁ ସ୍ୱଳ୍ପ ପରିମିତ ସଂସାର ଭିତରେ ଆମମାନେ ଏତେ ଉଲଝନ ହେଇ ରହିଛେ, ସମୟ ପାଉନେ ଭଗବାନଙ୍କୁ ଭଜନ କରିବା ପାଇଁ, ଚିନ୍ତନ କରିବା ପାଇଁ, ଟେନସନ୍ ରହୁଛି ଯେମିତି ଆମେ ସବୁକିଛି କରୁଛେ। ତାଙ୍କୁ ଗୋଟେ ଶିକ୍ଷା ଦରକାର, ଠାକୁରଜୀ କି ପ୍ରକାର ସବୁ ମେଣ୍ଟେନ୍ କରୁଛନ୍ତି କିନ୍ତୁ ନିଶ୍ଚିନ୍ତ ଅଛନ୍ତି ସେ, ଏଇ କଳା ତାଙ୍କୁ ଗୋଟେ ଶିକ୍ଷା ଦରକାର। କେମିତି କରୁଛନ୍ତି, ଖାଲି ଭଜନ, ଆଉ ସେ କିଛି ନାହିଁ, ଖାଲି ରାଧେ ରାଧେ କୀର୍ତ୍ତନ କରୁଛନ୍ତି, ବଂଶୀ ତାଙ୍କର ଆଉ କିଛି ନାହିଁ, ବଂଶୀରେ ଖାଲି ଗୋପୀମାନଙ୍କୁ ଡାକୁଛନ୍ତି, ରାଧେ ରାଧେ ସ୍ମରଣ କରୁଛନ୍ତି, କୀର୍ତ୍ତନ କରୁଛନ୍ତି, ଆନନ୍ଦ ଅଛନ୍ତି ସେ। ତେଣୁ ହରିଭଜନରେ ଆନନ୍ଦ, ବାସ୍ତବରେ ହରିସ୍ମରଣରେ ଆମେ ଯାହା କଲେ ମଧ୍ୟ ଅଶାନ୍ତି, ଏଥିପାଇଁ ଭୁକ୍ତି ମୁକ୍ତି ସିଦ୍ଧିକାମୀ ସକଲି ଅଶାନ୍ତ, ନିଷ୍କାମ କୃଷ୍ଣ ଭକ୍ତ ଅତୈବ ଶାନ୍ତ କୁହାଗଲା। ଯେଉଁମାନେ ଭୁକ୍ତି ଭୋଗ କରିବା ପାଇଁ ଚାହୁଁଛନ୍ତି, ସାରା ସଂସାର ବର୍ତ୍ତମାନ ଭୋଗ କରିବା ପାଇଁ ଅର୍ଥ ରୋଜଗାର କର, ଇନ୍ଦ୍ରିୟ ସୁଖ ପଥରେ ଧାବିତ, ତମାମ ଦୁନିଆରେ ଏହା ହିଁ ମାନଦଣ୍ଡ ହୋଇଗଲା, କି ଶାନ୍ତିରେ କି ସବୁ ଦୁଃଖୀ ଅଛନ୍ତି। ମୁକ୍ତି କେତେ ସଂସାର ଏସବୁ ସୁଖକୁ ବିରକ୍ତି ହେଉଛନ୍ତି, ମୁକ୍ତି ପାଇଗଲେ ଗଲା, ମାନେ ମୁକ୍ତି ଚାହୁଁଛନ୍ତି, ସେମାନେ ବି ଅଶାନ୍ତିରେ ଅଛନ୍ତି। ଆଉ କିଛି ଅଛନ୍ତି ସେମାନେ ପ୍ରତିଷ୍ଠା ଦରକାର, ମୁକ୍ତି ଚାହିଁବେନି କି ଭୁକ୍ତି ଚାହିଁବେନି, କିନ୍ତୁ ତାଙ୍କୁ ପ୍ରତିଷ୍ଠା ଦରକାର, ସିଦ୍ଧି ଦେଖେଇବେ ସେମାନେ, ସେ ଚମତ୍କାର ଦେଖେଇବେ, ସମ୍ମାନ ଦରକାର ତାଙ୍କୁ, ସେମାନେ ଅଶାନ୍ତି। ଏକମାତ୍ର ନିଷ୍କାମ କୃଷ୍ଣ ଭକ୍ତ, ଭଲେ ସେ ସଂସାର କରୁ କି ସଂସାର ଛାଡ଼ୁ, କି ନିଷ୍କାମ ଯେଉଁମାନଙ୍କର କୌଣସି ଆସକ୍ତି ନଥିବ ଇନ୍ଦ୍ରିୟ ସୁଖ ପ୍ରତି, କେବଳ ଭଗବାନଙ୍କର ଭଜନ କରୁଥିବ, ସେବା କରୁଥିବ, ସେ ହିଁ ଜଗତରେ ସୁଖୀ କୁହାଗଲା, ସେ ହିଁ ସୁଖୀ ଜଗତରେ ବାସ୍ତବରେ। ଅତଏବ ଶାନ୍ତ ମାନେ ଇନ୍ଦ୍ରିୟ ସଂଯତାର ସେ ହିଁ ସୁଖୀ କୁହାଯାଇଛି। ତେଣୁ ଠାକୁରଜୀ ପୁରା ଛାତି ଉପରେ ଖେଳୁଛନ୍ତି, ବ୍ରଜବାସୀ ଟିକେ ଦମ୍ ନେଲେ, ସେମାନେ ସବୁ ବ୍ୟବସ୍ଥା କରୁଛନ୍ତି କ'ଣ କରିବା କ'ଣ ନାହିଁ କ'ଣ କରିବା। ଏପଟେ କ'ଣ ହେଇଛି, ନନ୍ଦ ବାବା ଯାଇଛନ୍ତି, ନନ୍ଦ ବାବା ଗଲେ ଅତିଥି ଭବନରେ ତାଙ୍କୁ ରଖାଯାଇଛି ମଥୁରାରେ, କଂସର ବାର୍ଷିକ କର ଟ୍ୟାକ୍ସ ସେ ଦେଇଛନ୍ତି, ବସୁଦେବ ଶୁଣିପାରିଲେ ନନ୍ଦଜୀ ଆସିଛନ୍ତି, ସେଥିପାଇଁ ସେ ସାକ୍ଷାତ କରିବା ପାଇଁ ଆସିଲେ ନନ୍ଦ ମହାରାଜଙ୍କ ପାଖକୁ। ଯେତେବେଳେ ବସୁଦେବଙ୍କୁ ଦେଖିଲେ ନନ୍ଦ ବାବା ଗାତ୍ର ଉଠି ପଡ଼ିଲେ, ବହୁତ ଆଲିଙ୍ଗନ କଲେ, ଯାଇକି ଆଲିଙ୍ଗନ କରିଛନ୍ତି, ଉଭୟ ଦୀର୍ଘ ସମୟ ଧରି ଆଲିଙ୍ଗନ ପାସରେ ବଦ୍ଧ ହୋଇ ରହିଛନ୍ତି, ତାପରେ ସୁସ୍ଥ ହୋଇ ବସିଛନ୍ତି। ନନ୍ଦ ବାବା କହିଲେ, ଇଏ ବହୁତ ବଡ଼ ଭାଗ୍ୟର କଥା, ଆପଣ ସ୍ୱଜନର ମିଳନ ହୋଇଛି। ବସୁଦେବଜୀ କହୁଛନ୍ତି, ବସୁଦେବୀ କହିଲେ, ଦେଖ ଭଗବାନଙ୍କର ବିଧାନ ଏ ପ୍ରକାର, ସୃଷ୍ଟିରେ ରହସ୍ୟ ଏ ପ୍ରକାର, ଯଦି ଥରେ କାହା ସହିତ ବିଚ୍ଛେଦ ହୋଇଯିବ ତାହେଲେ ଆଉଥରେ ତା ସହିତ ପୁନର୍ମିଳନ ହେବ, ଏଇଟା ତ ସମୟ ହିଁ କହିବ, ନହିପାରେ ମଧ୍ୟ। ତେଣୁ ମୁଁ ଆଶା କରିନଥିଲି, ଆଗେ ଦୁଇ ଭାଇ ଭାଇ ବୋଲି ସମ୍ବୋଧନ କରୁଛନ୍ତି, ହେ ଭାଇ ମୁଁ ଭାବିନଥିଲି ଆପଣ ସହିତ ଆଉଥରେ ସାକ୍ଷାତ ହେବ, ଯେମିତି ଜଳସ୍ରୋତରେ ପ୍ରବାହିତ କାଠି କୁଟା ପରସ୍ପର ଏକତ୍ରିତ ହୋଇକି କିଛି ସମୟ ଭାସନ୍ତି, କି ଦୂର ଗଲା ପରେ ପରସ୍ପର ବିଚ୍ଛିନ୍ନ ହୋଇଯାଆନ୍ତି, ଥରେ ବିଚ୍ଛିନ୍ନ ହେଲା ପରେ ପୁନର୍ବାର କେତେବେଳେ ସେମାନେ ଆଉଥରେ ମିଳିତ ହେବେ ତା'ର କୌଣସି ନିର୍ଦ୍ଦିଷ୍ଟ ନାହିଁ, କାହିଁକିନା ସମସ୍ତେ ଆଜି ଗୋଟେ ପରିବାର ଆମେ ସର୍ବସ୍ୱ ରହିଛେ, କିଏ କାହାର କର୍ମଫଳ ନେଇକି ଆସିଛି, ମୃତ୍ୟୁ ତ ସମୟ ସମସ୍ତଙ୍କୁ ଟାଣିକି ନେବ, ଥରେ ବିଚ୍ଛିନ୍ନ ହେଲା ପରେ କିଏ କୁଆଡ଼େ କର୍ମଫଳ ଧରି, କିଏ ପଶୁ ହେବ, କିଏ କୁକୁର ହେବ, କିଏ ପକ୍ଷୀ ହେବ, କିଏ ଦେବତା ହେବ, କିଏ ମଣିଷ ହେବ, ଆଉଥରେ କେବେ ମିଳନ ହେବ କିଏ ଜାଣିଛି, ସଂସାର ଚକ୍ର ଏ ପ୍ରକାର। ଏଥିପାଇଁ କହିଛନ୍ତି, ଦେଖ ଭାଇ, ଆଙ୍କେ ଭାଇ କୁହାଗଲା, କାହିଁକିନା ବସୁଦେବ ନନ୍ଦ ବାବା ଭାଇ, ଦେବମିଡ଼ି ବୋଲି ଜଣେ ରାଜା ଥିଲେ, ଯିଏ ପୂର୍ବରୁ ତାଙ୍କର ଦୁଇଟା ସ୍ତ୍ରୀ ଥିଲେ, ଗୋଟେ ବୈଶ୍ୟ ସ୍ତ୍ରୀ, ଗୋଟେ କ୍ଷତ୍ରିୟ ସ୍ତ୍ରୀ। ଆଉ କ୍ଷତ୍ରିୟ ସ୍ତ୍ରୀଙ୍କ ପାଖରୁ ଜନ୍ମ ହେଲେ ସୁରସେନ, ଆଉ ବୈଶ୍ୟ ସ୍ତ୍ରୀଙ୍କ ପାଖରୁ ଜନ୍ମ ହେଲେ ପର୍ଜନ୍ୟ। ତେଣୁ ସୁରସେନଙ୍କ ପୁଅ ହେଉଛନ୍ତି ବସୁଦେବ, ପର୍ଜନ୍ୟଙ୍କ ପୁଅ ହେଉଛନ୍ତି ନନ୍ଦ ବାବା, ପାଞ୍ଚଟା ପୁଅ ହେଇଥିଲେ ନନ୍ଦ ବାବା, ତେଣୁ ନନ୍ଦ ବସୁଦେବ ଭାଇ ଭାଇ ହିସାବରେ। ଏଥିପାଇଁ କୃଷ୍ଣଙ୍କୁ ବୈଶ୍ୟ କୁହାଗଲା, କାହିଁକିନା ସେ ବୈଶ୍ୟ ସ୍ତ୍ରୀ ପାଖରୁ ଆସିଥିଲେ ବଂଶରୁ। ଓଘାନାଂ ବିହ ମାନାନ ପ୍ରବାନାଂ ସ୍ରୋତ ସେଥା କୁହାଗଲା, ଯେମିତି ଜଳର ସ୍ରୋତରେ କାଠିକୁଟା ପରସ୍ପର ମିଳିତ ହୋଇ ଭାସନ୍ତି କିଛି ସମୟ ପରେ, ତାପରେ ବିଚ୍ଛିନ୍ନ ହୋଇଯାଆନ୍ତି, ପୁନର୍ବାର କେତେବେଳେ ମିଳିବ ମିଳିତ ହେବେ ତା'ର କୌଣସି ନିର୍ଦ୍ଦିଷ୍ଟ ସମୟସୀମା ନାହିଁ, ତେଣୁ ଯଦି ମିଳିତ ହୁଅନ୍ତି ତାହେଲେ ଇଏ ପୂର୍ବ ଭାଗ୍ୟର କଥା, ଇଏ
एथिपाई हे भाई तुम सहित दर्शन होगा साक्षात होगा ये भगवान के बड़ कृपा ये श्रुद्ध मान के सज्जन मान सहित साक्षात होपर नंद बाबा कहते वसुदेव कहले देख तुमर तो पूरा परिपक्व बुद्ध अवस्था जो बयस संतान प्रश्न ही नथिला हबार किंतु भगवान का असीम कृपा तुम ये बयस पुत्र सुखर प्राप्ति अनुभव कल केमती तुम लाला अच्छा आ विशेषकर कथा पचार मो लाला तुमको पितामातार सम्मान पितामाता सदृश सम्मान दौचे तो केमती अच्छा रोहिणी मो लाला उभय लाला कि प्रकार अच्छा पचार सुख दुख हो शेष नंद बाबा कले सब भल ठाकुर जी कृपार कि बड़ दुखित तो, भगवान देख का कि प्रकार दौर सब कर्मर विधान कि प्रकार तुमर मुझ शुणा को पाए प्राप्त हली तुम समस्त पुक कंस मारदी शेष एकम्र कन्या थिला नंद जानना जे बसुदेवासी नहीं चली एकम्र कन्या थिला ताकू मत से निष्ठुर कंस मारिदेच हाँ भगवान के इच्छा बसुदेव कले आप कर दे हाँ दे विलंब करूँ मु भावुची किसी ब्रजरे उत्पात वित्पात हो पारे आप जल्दी फेरी जातु ये कही सारापर रास्त नंद चिंता कर ये वसुदेव एमती कहीं कहले निहाती किसी गोटे दुर्घटना घटू थो बोधे ये भाई भाई से आसमी तो जीवार इच्छा नाला ब्रज छाड़ी वृंदावन रु मथुरा को जीवाई इच्छा नाला कहीं लाला को दर्शन कलापुर स्वप्न जहाँ देखी से ही प्रकट होती से नीलकांति स्वरूप से नीलमणि ठाकुर जी को छाड़ जीवाई इच्छा नाला कि कौन करे दायित्व रही तो कर्तव्य तो करा पड़ो ये जा मनटा कि ठाकुर जी पाखे आ वसुदेव जितने एक कथा कहले सी भी चिंता कले चिंताटा वृद्धि होगला से नारायण को प्रार्थना करगवान को प्रार्थना कर मो लाला को रक्षा कर प्रार्थना कर आसोड़ दुर्घटना घटे जो पहुँची देखले जे एत बड़ दुर्घटना सब एकत्रित होती कौन घटना शुणी से स्तंभित हो गले देखले लाला उपरे अच्छा ओल्लाइला सीढ़ी पक ओले पुतनार शरीरटा ये हाइट ताको निशुणी पकाला से चढ़ी चढ़ी जाए नहीं आस ठाकुर जी पूरा से धरी से पूरा से तो पुतनार छाड़ी ना सत समय पर्यटन धरूं खेलु से भाग्यवान पुतना सतरे जहाँ का चरण कमल को कह जा माने जुग जुगांतर कल्प कल्पांतर मन मनांतर धरी महर् तपस्वी माने जहाँ चरण कमल झलक दर्शन रु वंचित होती संभव ना पुतना देख तार बक्षर आज ठाकुर जी के से छंदा चरण आज नृत्यरता स्पर्श करना केत भाग्यवती से लेला को नहीं आसिले नंद बाबा पूरा चुम्बन दे पूरा छाड़ू ना बक्षर सब ब्रजवासी मन में आनंद हरी आसीगला समस्ते पूरा लाइन रे छिड़ा होती से लाइन लगे से ये पड़ी ब्रज वृंदावन वृंदावन मथुरा बॉर्डर रे जोड़ी कंसर गोटे बगीचा थिला से कंसर बगीचा भांगी देखते आउ कार से बगीचा नष्ट से सब ब्रजवासी मैंने ब्रजांगना मैंने सब लाइन में छिड़ा होती पूरा नंद बाबा घर पर्यंत समस्ते लाला को धरुं कूल रू कूल को जाऊँ ठाकुर जी वर्तमान समस्ते बक्ष चुम्बन दे आशीर्वाद कर सब आनंद समस्त अंगस्पर्श कर ठाकुर जी सारा ब्रजर जिते ब्रजांगना थे जिते ब्रजवासी थे समस्त प्रीतम ना प्राण थे सीतापुर शेष देखाला जशोदा माँ रोहिणी माता श्री मूर्छित ही पड़ता अभ्यंतर घर भितरे मूर्छित है लाला लाला कह जड़े गोपी कौन कले लाला को नहीं दी माँ को मझेरे रखीदे शुआईदे ये भी अद्भुत लाला बयस छः दिन कि धीरे धीरे हाथटा बाहर कले छुटिया छुटिया लोकटी ए माँ को स्पर्श कले से माँ को स्पर्श कले जितने ठाकुर जी दी हाथ छोट कर कमल स्पर्श हो दी माँ को चक्षु उन्मूलित उन्मूलन हो आ से माने देखी कूल लाला उभय माँ जापड़ी लाला लाला कहीकि ठाकुर जी तापर ब्रजरे से जशोदा माँ सांगे सांगे कौन कले गोमाता डाकिले गोमातार पुछरे झाड़ीदे ट्रीटमेंट
ଗୋମାତାର ମାନେ ବ୍ରହ୍ମାଣ୍ଡର ମାଲିକ ଚିକିତ୍ସା କି ପ୍ରକାର ଗୋମାତାର ପୁଚ୍ଛରେ ଝାଡ଼ି ଦେଇଛନ୍ତି, ଉପଚାର କରିଛନ୍ତି, ଗୋମୂତ୍ରେଣ ସ୍ନାପୟିତ୍ୟା ଗୋମୂତ୍ର ତାଙ୍କୁ ସ୍ନାନ କଲେ, ଗୋରର୍ଜସ ଅଭକଂ ଗୋମାତାର ଚରଣ ଧୂଳିରେ ତାଙ୍କ ଦେହରୁ ପୁରା ବୋଳି ହେଲେ, ତାପରେ ସେତିକି ନୁହେଁ କୁହାଯାଇଛି ରକ୍ଷାଂ ରକ୍ଷାଂ ଚକୃତ ଦ୍ୱାଦଶାଙ୍ଗେଶ ନାମ ଭି ଗୋବରରେ ଗୋବରରେ କ'ଣ କଲେ ଆମେ ଯେଉଁ କେଶବ ନମ ନାରାୟଣ ନମ ମାଧବାନ ଗୋବିନ୍ଦ ସବୁ କରୁଛେ ତିଳକ କରୁଛେ, ଗୋବରରେ ସବୁ ଦ୍ୱାଦଶ ଅଙ୍ଗ ତାଙ୍କ ବାରଟା ଅଙ୍ଗରେ ସବୁ ତିଳକ କଲେ, ଗୋମୂତ୍ରରେ ସ୍ନାନ କଲେ, ଗୋ ରଜରେ ତାଙ୍କ ଶରୀରକୁ ପୁରା ପୁରା ମାଲିସ କରିଛନ୍ତି, ପୁରା ଗୋ ରଜରେ ପୁରା ବୁଲିଛନ୍ତି, ତାପରେ ଗୋବରରେ ତାଙ୍କର ଅଙ୍ଗରେ ସବୁ ତିଳକ କରିଛନ୍ତି ସବୁ। ଏଇ ହେଉଛି ଯଶୋଦା ମାଙ୍କର ପୁରା ହୋମ୍ ଟ୍ରିଟମେଣ୍ଟ, ପୁରା ଗୃହ ଚିକିତ୍ସା, ଗୁହାଳ ଘରେ ଡାକ୍ତରଖାନା ଆମ ଅବଧୂତ ମାଝ ପ୍ରାୟ କୁହନ୍ତି। ତେଣୁ ଏଇ ଟ୍ରିଟମେଣ୍ଟ ଆରମ୍ଭ ହୋଇଛି ଠାକୁରଜୀଙ୍କ ପାଖରୁ। ଗୋମାତା ପ୍ରତି ତାଙ୍କର କି ପ୍ରକାର ଯେଉଁ ଆସକ୍ତି ବା କେମିତି ଭଲ ପାଆନ୍ତି ଠାକୁରଜୀ, ଯାହାଙ୍କ ନାଁ ଗୋବିନ୍ଦ କୁହାଗଲା, ଗୋମାନେ ଗୋପୀ ଗୋମାନେ ଗୋମାତା ଗୋମାନେ ଇନ୍ଦ୍ରିୟ, ଯାହାଙ୍କୁ ଆନନ୍ଦ ପାଶେ ଆସିଥିଲେ, ଏଥିପାଇଁ ନମ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରହ୍ମଣ୍ୟ ହେଇତେ ଆଜି କଲା ଗୋ ଶବ୍ଦ ଲଗାଯାଇଛି ଏଠି। ଗୋମାତା ଗୋଟେ ମୋବାଇଲ ଟେମ୍ପଲ କୁହାଯାଇଛି, ମୋବାଇଲ ଟେମ୍ପଲ ମାନେ ଭ୍ରାମ୍ୟମାନ ମନ୍ଦିର କୁହାଗଲା, ଭ୍ରାମ୍ୟମାନ ମନ୍ଦିର, ମନ୍ଦିରରେ ଆମେ ତ ବିଗ୍ରହକୁ ପ୍ରତିଷ୍ଠା କରୁଛେ, ବିଭିନ୍ନ ପ୍ରକାର ନୀତି ନିୟମ ରୀତିରିବାଜ ସବୁ ରହିଛି, ବିଧିବିଧାନ ସବୁ ରହିଛି, କିନ୍ତୁ ଗୋମାତାକୁ ହିନ୍ଦୁ ଶାସ୍ତ୍ରରେ ଆମର ବୈଦିକ ରୀତିରେ କୁହାଗଲା ଭ୍ରାମ୍ୟମାନ ମନ୍ଦିର, ସମସ୍ତ ଦେବତା ତାଙ୍କ ପାଖରେ ବାସ କରୁଛନ୍ତି, ସବୁ ଦେବତା ବାସ କରୁଛନ୍ତି, ସବୁ ଦେବତା। ଯେତେବେଳେ ସବୁ ଦେବତା ଗୋମାତା ଉପରେ ଅଧିଷ୍ଠିତ ହେଲେ, ଯେତେ ପ୍ରକାର ଦେବତା ଅଛନ୍ତି, ଲକ୍ଷ୍ମୀ ସରସ୍ୱତୀ ରହିଗଲେ, କ'ଣ ଡ୍ୟୁଟି ଥିଲା ବୋଧେ ଆସିନାହାନ୍ତି, କାମ ଥିବ ତାଙ୍କର ରହିଛି, ଏତେ ବଡ଼ ଦାୟିତ୍ୱ ନେଇଛନ୍ତି, ସେ ଦୌଡ଼ି ଦୌଡ଼ି ଆସିଲେ ଠାକୁରଜୀ ପଚାରିଲେ ଆମ ପାଇଁ ସ୍ଥାନ କାହିଁ ନା, ଆଉ କିଛି ନାହିଁ, ଗାଈ ପୁରା ଫିଲାପ, ଗୋମାତାର ଶରୀର ପୁରା ସିଟ୍ ନାହିଁ ଆଉ କିଛି, ନା କୁହ ନା ଦୁଇଟା ସ୍ଥାନ ଅଛି ନା କ'ଣ, ଗୋମୂତ୍ର ଗୋଟେ ଗୋବର ଗୋବର ଗୋଟେ, ତମେ ଦୁଇଟା ରହିବ ନା ଆଉ କ'ଣ କ'ଣ ରହିଯିବ। ତେଣୁ ଗୋମୂତ୍ରରେ ଗୋବରରେ ଆମ ସରସ୍ୱତୀ ଲକ୍ଷ୍ମୀ ନିବାସ, ଏଥିପାଇଁ ଗୋମୟ ଗୋବର ଲେପନ କରାଯାଏ, ଯଜ୍ଞ ଯଜ୍ଞରେ ମଧ୍ୟ ଯଜ୍ଞ ବି କରାଯାଏ ଗୋବର ଲେପନ କରା, ଯାହା ହେଲେ ମଳ ନା, ଗୋମାତାର ଗୋବରଟା ମଳ ଆଗା ମଳ କୁହାଗଲା, କିନ୍ତୁ ସେ ମଳ ନୁହେଁ, ସେ ପବିତ୍ର କୁହାଯାଇଛି। ଜଗତରେ ଗୋଟେ ମାତ୍ର ପଶୁ ଯାହାକୁ ମାତାର ସମର୍ଥନ ଦିଆଗଲା ଗୋମାତା, ମାତା ସିଏ ଭଗବାନଙ୍କର ସ୍ୱରୂପ କୁହାଯାଇଛି, ଯେଉଁମାନେ ସେବା କରୁଛନ୍ତି ନା ବାସ୍ତରେ କୃପା ହେଇଯିବ ତାଙ୍କର। ଏଥିପାଇଁ ଯେତେବେଳେ ସେ ଯବନମାନଙ୍କର ଅତ୍ୟାଚାର ଚାଲିଲା ଦୁଷ୍ଟମାନଙ୍କର, ସେଇ ଯୁଗରୁ ଆରମ୍ଭରୁ ଗୋମାତା ଉପରେ ଅତ୍ୟାଚାର ବେଶୀ ହୁଏ, ଇଏ ହେଲା ସନାତନ ଧର୍ମର ମୂଳ କୁହାଯାଇଛି ଗୋମାତା ଆମର, ତାଙ୍କ ଉପରେ ଅତ୍ୟାଚାର କରାଯାଏ। ଯାହା ଠାକୁରଜୀ ଦେଖୁନାହାନ୍ତି ଆମ ଜଗତରେ ପିଲାମାନେ ପାଠ ପଢ଼ନ୍ତି, ପ୍ରଥମେ କ'ଣ 3 ବର୍ଷ 4 ବର୍ଷ ହେଲେ ସେ କନଭେଣ୍ଟ ଯାଆନ୍ତି, UKG LKG କେତେ କ'ଣ ପାଠ ପଢ଼ିବେ, କିନ୍ତୁ ଠାକୁରଜୀ ପାଠ ପଢ଼ିଲେ କେତେବେଳେ ଜାଣିଛନ୍ତି, ପ୍ରଥମ ପାଠ ତାଙ୍କର ଗୋଚାରଣ ହେଲା, ପ୍ରଥମେ ସେ ପାଠ ପଢ଼ିଲେ ଗୋମାତା ବାଛୁରୀ ନେଇକି ଚାରଣ କଲେ, ତାପରେ ସେ ଟ୍ରେଣ୍ଡ ହେଲା ପରେ ଗୋମାତା ଆସିବା ନାହିଁ, ତାପରେ ଯାଇ ପାଠ ପଢ଼ିଲେ ମଥୁରାରେ ସନ୍ଦୀପନୀ ମନିଙ୍କ ଟୁଲ୍ରେ। ଏ ଭଗବାନ ଆମର ଏମିତି ଗୋମାତା ପ୍ରତି କେତେ ଆସକ୍ତି କି ପ୍ରକାର ତାଙ୍କର। ଯେତେବେଳେ ଇନ୍ଦ୍ର ଗୋବର୍ଦ୍ଧନ ଲୀଳା ପରେ ଯେତେବେଳେ ସେ ବର୍ଷା କଲେ, ଗୋବର୍ଦ୍ଧନ ଲୀଳାରେ ପୁରା ଡୁବେଇ ଦେବା ପାଇଁ 7 ଦିନ 7 ରାତି ବର୍ଷା କରିଛନ୍ତି, ପୁରା ବ୍ରଜକୁ ଡୁବେଇ ଦେବା ପାଇଁ ଠାକୁର ଯେତେବେଳେ ଗିରିରାଜ ଉତ୍ତୋଳନ କରିଛନ୍ତି, ସେହି ସମୟରେ ଇନ୍ଦ୍ର ଯେତେବେଳେ ଭୁଲଟା ବୁଝିପାରିଲେ, ଆରେ ଇଏ ତ ସାକ୍ଷାତ ମାଲିକ ଇଏ ପରମେଶ୍ୱର ଇଏ, ସେତେବେଳେ ସେ ସ୍ତୁତି କରିବା ପାଇଁ ଆସିଲେ, କିନ୍ତୁ ସାହସ ହେଲାନି ସ୍ତୁତି କରିବା ପାଇଁ, ସେତେବେଳେ ସେ ସୁରଭୀ ମାତାକୁ ନେଇ ଆସିଛନ୍ତି ଗୋମାତାକୁ, କାହିଁକିନା ସେ ଜାଣିଛନ୍ତି ଠାକୁରଜୀଙ୍କ ଠାକୁର ଯଦି ଗୋମାତାକୁ ଦେଖିବେ ସେ ଖୁସି ହେଇଯିବେ, ଏଥିପାଇଁ ଇନ୍ଦ୍ର ତ ଦେବତା ନା, ସେ ବୁଝିପାରୁଛନ୍ତି ଠାକୁରଜୀଙ୍କ ଟେକ୍ନିକ୍ଟା, ତେଣୁ ପଛରେ ରହିଲେ ସେ ସାମ୍ନାରେ ଗୋମାତାକୁ ନେଲେ, ଠାକୁରଜୀ ଗୋମାତାକୁ ଦେଖିଲେ ବଡ଼ ପ୍ରସନ୍ନ ହେଇଗଲେ। ଏ ପ୍ରକାର ଏଥିପାଇଁ ପୂର୍ବରେ କ'ଣ ଗୃହମାନଙ୍କ ସମ୍ମୁଖରେ ଗୋମାତାକୁ ରଖାଯାଉଥିଲା, ଗୋଶାଳା ଥିଲା, ପୁରା ଘରର ସାମ୍ନାରେ ରଖାଯାଉଥିଲା, କାହିଁକିନା ଉଠିବେ
गोमाता को दर्शन हे। वर्तमान तो साइंटिस्ट मैंने रिसर्च कर देखले गोमाता पाखे किसी समय छिड़ा दरकार गोशाला अधंडाड़ी पर्त कहीं से जो तार जो स्मेल आसे गोबर से गोमूत्र से गोटे इम्यूनिटी पावर आंटीबायोटिक गोटे बड़ बड़ रोग से दूर हो जाए रिसर्च कर विशेषकर जिते सब आसुरिक शक्ति जो घर को अटैक करे प्रथम गोमाता जी था सी प्रथम ग्रहण करे जदि किए मंत्रतंत्र करती प्रथम गोमाता आमको रक्षा करती ए पूर्वश्री मैंने गोमाता को बेस सामना रखुले से प्रथम उठिए दर्शन करिए प्रणाम करिए आशीर्वाद जदि कार गृहपात तो घरे गोमातार चक्षुर अश्रुपात हो प्रति विपद से जदि किए रखी गोमातार मन प्रसन्नता आसी तार ऐश्वर्य समृद्धि बुद्धि प्राप्त हे ए कौन सन्देह ना गोमाता जदि खुशी अच्छा तेल तार सब खुशी किसी असुविधा ना निष्ठार सहित खाली गोमाता सेवा करियो ना गोविंद प्रसन्न हो जाए पक्का सब प्रकार जिते वैदिक अंग रही सब किसी अच्छा कह किसी प्रकार भाव करवा दरकार वस्तुशास्त्र जोड़ी खराब अच्छे से गोमाता को रखा दरकार से खाली परिश्रा करेंगे किसी दिन दिने दिन तीन दिन तार वास्तुदोष कटिजी एत शक्ति रही गोमाता पाखे वास्तुदोष कटिजी ए गृह प्रवेश कले गोमाता प्रवेश करुँच नुआ घरे नुआ घर हेल्ले गोमाता ने से मलमूत्र त्याग कर बुलेबे गोमाता कहीं वास्तुदोष खंडन हे गोमाता रक्षा दरकार वास्तव में बर्तमान तो धीरे धीरे लुप्त प्राय जो प्रकार जो दुग्ध माने अर्थकेंद्रिक भाव में बर्तमान अर्थ रोजगार पर छाड़ कली प्रभाव तेणु जशोदा माता स्नान कले तिलक कले विभिन्न प्रकार ये पुतना मुख्य लीला को जो माने श्रवा श्रद्धार शुणती श्रवण करती से मैंने कहुच मर्त्य लोक मर्त्य गोविंद लभते रति कहगला मर्त्य लोक पुतना मुख्य जो कृष्ण से अर्भकम जो कहला ब्रज से अर्भ ब्रजर बालक कृष्णकर पुतना मुख्य लीला को जो मैंने श्रद्धा श्रद्धा सहित शुणुंट से मैंने मर्त्य लोक गोविंद प्रति रति आसीज कहगला ए लीला को आस्वादन कराए देखु ताकि गति कौन देले पुतना हाँ पुतना तापर कौन कराई पुतना को जो ठाकुर जी तो प्राप्त हो गले नंदबाबा आदेश से पुतना एत बड़ स्वर तक अग्नि तो संजोग करें पीस पीस करागला जिन विराट वृक्ष को छेदन कराए बड़ बड़ पीस सब रखाला स्तूप स्तूप कराला अग्नि संजोग करागला से कौन घी ढाला कि चंदन ढाला किसी ढला जाए कि अग्नि संजोग कराला एक प्रकार से धूम बाहर पूरा सेन्टर पूरा सारा वृद्ध लोकर अधिवासी मैंने आसीगले कौन एत सुगंधित आसचे कौटू देख लीजिए पुतनार मर शरीर पुतनार शरीर भितर सुगंध बाहर पुतना जार कौन पुण्य नाला खाद्य थिला मांस से तृषा तर निवारण होता रक्तपान कर हाड़े ही मांस खाऊ रक्तपान कर शरीर पुतिगंधमय सारा पुण्य जार कि नाला कि तार शरीर जो पोड़ागला दग्धित कराला कौन बाहर सुगंध बाहर मनीष दाह कर देखी ना गंध कमी दुर्गंध यहाँ मड़ा गंध कौना जो शरीरटा के भल भल जिन खाइव के कौन कर सब करता निआ लगा मरीज तो अग्नि संजोग कर देहर एत दुर्गंध बाहर ना पाखे थे लोग नाक हाथ देद कि पुतना जीवनव्यापी असत्कर्म कर कि शेषे दाह करागला सुगंध आसल कारण कारण ताको भगवान स्वीकार कले ठाकुरजी तार स्तन्यपान कर ठाकुरजी तर स्तन्यपान कर दुग्ध को पान कर तेणु ताको से धातृपद देदेले लेभे गति धात्रिं चितं ततोन्नं ओह बकीज स्तन काल कुटं जिंघा सयाय पद्य पिल्ले लेभि गति धात्री चितांग तदन कंबा देवलंग शरणंग ब्रजामी कहगला ओह बकी बकासुर भौणी जी कि स्तन काल कूट को लेपन कर आसी जिघांगसया हरिकी मारे जी आसला
କିନ୍ତୁ ତାକୁ ଭଗବାନ କ'ଣ କରିଦେଲେ ଧାତ୍ରୀ ମାତୃପଦ ଦେଇଦେଲେ। ତେଣୁ କଙ୍ଗବା ଦୟାଳୁଙ୍କ ଶରଣଙ୍କ ବଜାମି ଏ ପ୍ରକାର ଦୟାଳୁ ଜଗତରେ କିଏ ଅଛି ଯାହାଙ୍କୁ ମାରିବା ପାଇଁ ଗଲେ ଯିଏ ତାରଣ କରୁଛନ୍ତି ଯାହାଙ୍କୁ ଶରଣ ଗତଲେ ସେ କ'ଣ ନ କରିବ କହୁନ। ଏ ପ୍ରକାର ଠାକୁର ଯେ ଆମର ଶ୍ୟାମ ସୁନ୍ଦର ତାଙ୍କୁ ମାରିବା ପାଇଁ ଯାଇଥିଲା ପୁତନା ପୁରା ପ୍ରାଣରେ ମାରିଦେବା ପାଇଁ କିନ୍ତୁ ତାକୁ ସେ ମା' ପଦ ଦେଇଦେଲେ ଆଉ ଯିଏ ତାଙ୍କୁ ସତ୍ୟସତ୍ୟ ଦୁଗ୍ଧପାନ କରାଇବ ସତ୍ୟସତ୍ୟ ତାଙ୍କର ସେବା କରିବ ତାକୁ କ'ଣ ନ ଦେବେ। ଏଥିପାଇଁ ତ ବ୍ରହ୍ମା ପ୍ରାର୍ଥନା କରି କରି କହୁଛନ୍ତି ପ୍ରଭୁ ଏ ପୁତନା ମିଛିମିଛିକା ମାତୃଭାବ ଦେଖାଇଥିଲା ବିଶ୍ୱ ମିଶାଇକି ଦୁଗ୍ଧକୁ ପାନ କରିଥିଲା ଆପଣଙ୍କୁ ତାକୁ ଆପଣ ମାତୃପଦ ଦେଇଦେଲେ ଧାତ୍ରୀପଦ ଆଉ ଯେଉଁ ମା'ମାନଙ୍କର ଆପଣ ସ୍ତନ୍ୟପାନ କରିଛନ୍ତି ବ୍ରଜରେ ଯେଉଁ ଗୋମାତାମାନଙ୍କର ସ୍ତନ୍ୟପାନ କରିଛନ୍ତି ତାକୁ ଆପଣ କ'ଣ ଦେବେ। ମୁଁ ଭାବୁଛି ଆପଣ କିଛି ଦେଇପାରିବେନି ଋଣୀ ହେଇଯିବେ ସତ୍ୟ କଥା ଇଏ। ତେଣୁ ଯେ ଶ୍ରଦ୍ଧାର ସହିତ ନିଷ୍କପଟ ଭାବରେ ଏଇ ଠାକୁରଜୀଙ୍କ ପାଖରେ ଯେଉଁମାନେ ଶରଣାଗତ ହେଉଛନ୍ତି ତାଙ୍କର ସେବା କରୁଛନ୍ତି ତାଙ୍କର କୀର୍ତ୍ତନ କରୁଛନ୍ତି ତାଙ୍କୁ ଭଗବାନ କ'ଣ ଦେବେ ଆଜ୍ଞା। ଭଗବାନ ବାନ୍ଧି ହେଇଯିବେ ତା ପାଖରେ। ତେଣୁ ଯଦି କିଛି କରିବାର ଇଚ୍ଛା ଅଛି ଦେବାର ଇଚ୍ଛା ଅଛି ତାହେଲେ ଠାକୁରଜୀଙ୍କ ପାଇଁ କରିବା ଦରକାର ତାଙ୍କରି ପ୍ରସନ୍ନତା କରିବା ଦରକାର। କାହିଁକିନା କଙ୍ଗବା ଦୟାଳୁଙ୍କ ଶରଣଙ୍କ ବ୍ରଜ ଏ ପ୍ରକାର ଦୟାଳୁ କିଏ ନାହାନ୍ତି। ଜଗତରେ ଯଦି ଆମେ କାହାକୁ ଦେଇଥିବା ସେ ତ ଦେଲା ସହରେ ପ୍ରଶଂସା କରିବ ଦ୍ୱିତୀୟ ଥର ମାଗିବ ଯଦି ନ ଦେବା ସେ ଆମର ପୂର୍ବଥର ଦେଇଥିବା ଗୋପଥର ସେ ଭୁଲିଯାଏ ତମେ କ'ଣ ଦେଇଥିଲେ କହିବେ। ଏପରି ପୁଅ ମଧ୍ୟ କହିବ ବାପା ମାଆକୁ ତମେ କ'ଣଟା କରିଥିଲ କି ଜନ୍ମକର୍ଯ୍ୟ କ'ଣ ପାଳନ କରିନଥାନ୍ତ କି। ସ୍ତ୍ରୀ ବି କହିବ ସ୍ୱାମୀକୁ ତମେ କ'ଣ ଦେଇଛ ଶାଢ଼ୀ ଖଣ୍ଡେ ବି ଦେଇନ ସବୁ ମିଳୁଥିବ ସବୁ ପାଇଥିବେ କିନ୍ତୁ କହୁଛନ୍ତି ସଂସାରେ ଆଜ୍ଞା ମା' ବି ପୁଅ ବି ମା'କୁ କହିବ କିନ୍ତୁ ଏକମାତ୍ର ଠାକୁରଜୀ ଯିଏକି ଟିକିଏ ବି ଯଦି କରିଥିବେ ସେ ତା ଗୁଣକୁ ବହୁମାନନ କରନ୍ତି ଟିକିଏ ବି କିଛି କିଞ୍ଚିତ ସମୟ ମାତୃଭାବ ଆସିଯାଇଥିଲା ପୁତନାଙ୍କର କିଞ୍ଚିତ ସମୟ ବାସ ଲାଲାକୁ ଦେଖିଲା ପରେ ଟିକିଏ ବିଚଳିତ ହେଇଥିଲେ ସ୍ନେହ ଆସିଯାଇଥିଲା ବା ସେଥିରେ ଠାକୁର ତାକୁ ବହୁମାନନ କରିଦେଲେ। ତେଣୁ ତାଙ୍କ ପାଖକୁ ଶରଣାଗତ ହେବା ଦରକାର ଯଦି ଭଜନ କରିବା ଯଦି ସେବା କରିବା ତାହେଲେ ତାଙ୍କୁ ତାଙ୍କରି କରିବା ଦରକାର ବାକି ସମସ୍ତେ ମତଲବୀ ଆଜ୍ଞା ଜଗତରେ ସମସ୍ତେ ମତଲବୀ ଦେବତାମାନେ ମଧ୍ୟ ଆମେ କାହାକୁ ଦୋଷ ଇଏ କରୁନେ କି ସମସ୍ତେ ମତଲବୀ ଦେଖୁନାହାନ୍ତି ଇନ୍ଦ୍ର ପୂଜା କରୁଥିଲେ ନନ୍ଦ ବାବା ସେ ବର୍ଷା କରୁଥିଲେ ସବୁ ଠିକ୍ ଚାଲିଥିଲା ଯେତେବେଳେ ତାଙ୍କର ଇନ୍ଦ୍ର ପୂଜାଟା ବନ୍ଦ କରାଗଲା ସେ ଏ ପ୍ରକାର ବର୍ଷା କଲେ ବ୍ରଜଟାକୁ ଡୁବେଇ ଦେବା ପାଇଁ ଚାହିଁଲେ ସେ ବିଚାର କଲେ ଯେମାନେ ଆଜି ବନ୍ଦ ମଧ୍ୟ ପୂଜା କରୁଥିଲେ ଏଇ ହେଉଛି ଦେବତାମାନଙ୍କ ଲୀଳା ଭୋଗ ଦେଉଥିବେ ଖାଉଥିବେ ସେମାନେ ଭୋଗ ବନ୍ଦ କରିଦେ ସେ ବଳି ମିଳୁଥିବ ଚଣ୍ଡୀ ପ୍ରସନ୍ନ ଯଦି ବଳି ବନ୍ଦ ହେଇଗଲା ଚଣ୍ଡୀ ମୁଡ଼ିକି ଖାଇଦେବେ କିନ୍ତୁ ଠାକୁରଜୀ ସେମିତି ନୁହେଁ। ଆପଣ ଯେଦିନ କରନ୍ତୁ ଭଜନ ସେ ମନେ ରଖିଛନ୍ତି ଭଜନ ଛାଡ଼ିଦେଲେ ମଧ୍ୟ ସେ ମନେ ରଖିବେ ଅପେକ୍ଷା କରିଛନ୍ତି ସେ ଦିନା ଦିନ ମୋ ବାପାକୁ ଆସିବ ନା ପଡ଼ିଥିଲେ ନା କପିଲ ଭଗବାନ ଜୀବଗତି ମାତୃ ଗର୍ବ ଭିତରେ ସେ ଅପେକ୍ଷା କରିଛନ୍ତି ତାଙ୍କରି ସାଙ୍ଗ ତାଙ୍କରି ସନ୍ତାନ ତାଙ୍କ ପାଖକୁ ଫେରିଯିବ ବୋଲି। ତେଣୁ ବିଶ୍ୱାସ କରିବା ଦରକାର ବିଶ୍ୱାସରେ ଭଗବାନଙ୍କର ଭଜନ କରିବା ଦରକାର। ଯେଉଁମାନଙ୍କର ବିଗ୍ରହ ପ୍ରତି ବିଶ୍ୱାସ ରହୁନି ହରିଭଜନ ତାଙ୍କର ପୁଷ୍ଟ ହେଉନି। ଜଣେ ଥିଲେ କୃଷ୍ଣଙ୍କର ଭକ୍ତ ଥିଲେ ବ୍ରାହ୍ମଣ ଜଣେ କୃଷ୍ଣ ଭକ୍ତ କରୁଥିଲେ ରାମ ପୂଜା ବ୍ରାହ୍ମଣ ପୂଜା ବିଷ୍ଣୁ ପୂଜା କରୁଥିଲେ ସବୁ ମନ୍ଦିରରେ ଦେଖିଲେ ଯେଉଁ ଗରିବକୁ ସେ ଗରିବ ତାଙ୍କର କିଛି ଇଚ୍ଛା ପୂର୍ଣ୍ଣ ହେଲାନି କି ଧନ ଫନ କିଛି ମିଳିଲାନି ମନ ପୁରା ବିରକ୍ତି ହେଉଥିବାର କିନ୍ତୁ ସେବା ଛାଡ଼ୁନଥିବାର କିଏ ଜଣେ ତାଙ୍କୁ ପାଠ ପଢ଼ିଦେଲେ ଏଇ ରାମ କୃଷ୍ଣ ଏଯାକୁ ପୂଜା କଲେ କିଛି ମିଳିବ ଏହା ସବୁ ଭିକାରୀ ଯାଉ କିଛି ନାହିଁ ହରିଭଜନ କଲେ ସବୁ ଭଙ୍ଗା କୁଡ଼ିଆ ଘର ଆଉ କ'ଣ କରୁ ତୁ ଦୁର୍ଗାକୁ ପୂଜା କରୁନୁ କାଳୀକୁ ପୂଜା କରୁନୁ କଲେ ହେବ ହଁ ହେବ ଧନ ତ ପୁରା ମିଳିବ। ତାପରେ କ'ଣ କଲା ସେଦିନ ସେ ମନ୍ଦିର ଯାଇ ସେ ସିଂହାସନ ଯେଉଁ ଠାକୁର ଠାକୁର ମୂର୍ତ୍ତିରେ ଥିଲେ ଠାକୁର ମୂର୍ତ୍ତି ଗଣେ ସେ ତାର ମନ୍ଦିରର ସେ ଗୋଟେ ସେଲ୍ଫ ଅଛି କୋଜ ସେ ସେଲ୍ଫରେ ରଖିଦେଲେ ସେ ଥାକରେ ଦୁର୍ଗା ମୂର୍ତ୍ତି ଗୋଟେ ସେ ରଖିଦେଲେ ତାପରେ ପୂଜା ଆରମ୍ଭ କଲେ ଯେତେବେଳେ ସେ ଧୂପ ଦେଉଛନ୍ତି ଧୂପ ଧୂପ ଦେଲା ସମୟରେ କ'ଣ ହେଇଛି ପବନ ବାସୁଛି ସେ ଧୂପର ଧୂଆଁଟା ସେ କ'ଣ କଲା ସିଧା ସେ ଯେଉଁ ଠାକୁର ଯେଉଁ ସେ ରଖିଥିଲା କୃଷ୍ଣ ଠାକୁରଟା ଯେଉଁ ଥାକରେ ସେ ଧୂଆଁଟା ଧୂଆଁଟା ଯାଇକି କୃଷ୍ଣଙ୍କ ଠାକୁର ପଟେ ଯାଉଛି ଧୂଆଁଟା ଇଏ ଏତେ ରାଗିଗଲା କହିଲା ତମେ ଆଜି ପର୍ଯ୍ୟନ୍ତ ପୂଜା କରୁଥିଲି ତୁମର କିଛି ଦେଲନି
ଏବେ ତୁମ ଦେହ ଶୁଣି ମୁଁ କାଳିକି ମୋ ମାଆଙ୍କୁ ପୂଜା କରୁଛି ତାଠୁ କିଛି ପାଇବା ପାଇଁ, ଶେଷରେ ତୁମେ ତାର ଧୂଆଁଡ଼ୁ ତୁମେ ନିଜେ ନେଇଯାଉଛ ନା? ଏତି ଭାବି ସେ କ'ଣ ତୋଳାଦି ନେଇ ଆସିଲା, ସେ କୃଷ୍ଣଙ୍କ ନାକରେ ଗେଞ୍ଜିଦେଲା ପୁରା କହିଲ ତ ମାନେ ଭାବନାଟା ଦେଖ, ଆଜି ପର୍ଯ୍ୟନ୍ତ ମୁଁ ତୁମକୁ ପୂଜା କରୁଥିଲି ତୁମେ ତ କିଛି କଲନି, ଏବେ କାଳୀ ମାଆଙ୍କୁ ପୂଜା କରୁଛି, ଜଣେ ଜଣଙ୍କର ମହାତ୍ମା ମୋତେ କହିଲେ ସଦ୍ବୁଦ୍ଧି ଦେଲେ ତାଙ୍କୁ ପୂଜା କଲେ କିଛି ଧନରତ୍ନ ପ୍ରାପ୍ତ ହେବି, ତୁମ ଦେହ ସହିଲାଣି ଯେ ତାଙ୍କ ଭୁଗୁଡ଼ା ବି ତୁମେ ନେଇଯାଉଛ, ବଡ଼ ଅଦ୍ଭୁତ ବିଚାର ବିଚିତ୍ର ଠାକୁର ତ ତାଙ୍କୁ ଦେଇଦେଲେ ନାକରେ ଗେଞ୍ଜି ଦେଲେ। ଠାକୁରଜୀ ସେଠି ପ୍ରକଟ ହେଇଗଲେ, ଠାକୁରଜୀ ପ୍ରକଟ ହେଇଗଲେ, କହିଲେ କ'ଣ ଦରକାର? ଇଏ କହିଲେ ସେ ଦରକାରଟା ପରେ, ଆଗେ ପ୍ରଥମେ କୁହ ଆଜି ପର୍ଯ୍ୟନ୍ତ ତୁମେ ଥିଲ କେଉଁଠି? ଆଜି ପର୍ଯ୍ୟନ୍ତ ତୁମକୁ ପୂଜା କରୁଥିଲି ତୁମେ ଦେଖା ଦେଇନଥିଲ, ଆଜି ପ୍ରଥମଥର ପାଇଁ ମୋ ମାଆକୁ ଧରିକି ଆସିଲେ ତୁମେ ପ୍ରକଟ ହେଇଗଲ, କି ଲୀଳା କରୁଛ ପ୍ରଭୁ? ଇଏ କହିଲେ ନା ଆଜି ପର୍ଯ୍ୟନ୍ତ ତୁ ମୋତେ ପୂଜା କରୁଥିଲୁ ପଥର ବୋଲି ଭାଇ ପୂଜା କରୁଥିଲୁ, ପଥର ବୋଲି ଭାଇ ପୂଜା କରୁଥିଲୁ, ବିଶ୍ୱାସ ନଥିଲା, କିନ୍ତୁ ଆଜି ତୋର ପ୍ରଥମ ବିଶ୍ୱାସ ହେଇଗଲା ଯେ ମୁଁ ଧୂଆଁ ବି ଗ୍ରହଣ କରୁଛି, ତେଣୁ ମୋ ଭିତରେ ଚେତନା ଶକ୍ତି ଅଛି, ତୋର ବିଶ୍ୱାସ ହେଲା, ଏଇ ବିଶ୍ୱାସ ଆଧାର କରି ମୁଁ ପ୍ରକଟ ହେଇଗଲି, କିନ୍ତୁ ଆଜି ପର୍ଯ୍ୟନ୍ତ ତୁ ମୋତେ ଯେଉଁ ଭୋଗ ଦେଉଥିଲୁ, ଯେଉଁ ଖାଇବାକୁ ଦେଉଥିଲୁ, ଯେଉଁ ନଡ଼ିଆ ଭାଙ୍ଗୁଥିଲୁ, କଦଳୀ ଦେଉଥିଲୁ, ଯାହା ବି କରୁଥିଲୁ, ଗାରି ଫାରି ଯାହା ସବୁ କରୁଥିଲୁ, ସେ ବିଶ୍ୱାସ ନଥିଲା ତୋର ମୋ ପାଇଁ, କିନ୍ତୁ ଆଜି ବିଶ୍ୱାସ ହେଇଗଲା, ବିଶ୍ୱାସ ମିଳେ କୃଷ୍ଣ ତୋର କେ ବହୁ ଦୂର, ବିଶ୍ୱାସ କରିବା ଦରକାର, ବିଶ୍ୱାସ କରିବା ଦରକାର ଆଜ୍ଞା। ଇଏ ଠାକୁର ପଥର ନୁହନ୍ତି, ପଥର ନୁହନ୍ତି, ବିଗ୍ରହ ନୁହଁ ତୁମେ ସାକ୍ଷାତ ବ୍ରଜେନ୍ଦ୍ର ନନ୍ଦନ, ବିପ୍ର ଲାଗି କର ତୁମେ ଅକାର୍ଯ୍ୟ କାରଣ ସାକ୍ଷୀ ଗୋପାଳ ଲୀଳା ଶୁଣିଥିବେ କି ପୁରା ବ୍ରଜରୁ ଗୋପାଳ ଚାଲି ଚାଲି ପଳାଇ ଆସିଲେ ସାକ୍ଷୀ ଦେବା ପାଇଁ, ଠାକୁରଜୀ ଅଛନ୍ତି ନା, ବିଶ୍ୱାସ କରିବା ଦରକାର। ଯେଉଁମାନଙ୍କର ବିଶ୍ୱାସ ନାହିଁ ତାଙ୍କୁ କିଛି ବୁଝେଇ ହେବନି, ଏଥିପାଇଁ ଏଇ ଯେ ଶାସ୍ତ୍ର ଯେଉଁ ସବୁ ବର୍ଣ୍ଣନା କରାଯାଇଛି ଆକୁ ବିଶ୍ୱାସ କରିବା ଦରକାର। ଭଗବାନଙ୍କ ଲୀଳା ଚରିତ୍ର ଇଏ, ଯେଉଁମାନଙ୍କର ଆପରି ବିଶ୍ୱାସ ରହୁନି ସେମାନେ ଟିକେ ସମୟ ଲାଗିବ ତାଙ୍କ ପାଇଁ ଆସିବା ପାଇଁ। ତାପରେ ବର୍ଣ୍ଣନା କରାଯାଇଛି ଦେବତାମାନେ ଆସିଛନ୍ତି ଦର୍ଶନ କରିଛନ୍ତି, ଦେଖିଛନ୍ତି ପୁତନାଙ୍କର ଜୟ ଜୟକାର କରାହେଇଛି, ପୁତନା ଜୀବନବ୍ୟାପୀ ଅସତ୍ କାର୍ଯ୍ୟ କରିଥିଲେ ମଧ୍ୟ ଭଗବାନ ସହିତ ଯୁକ୍ତ ହେଇଗଲେ, ଏଥିପାଇଁ ତାଙ୍କର ସଦ୍ଗତି ହେଇଗଲା, ପୁରା ସଦ୍ଗତି ମାତୃପଦ ପ୍ରାପ୍ତ ହେଇଗଲେ। ଏଇ ଲୀଳାରୁ ଗୋଟେ ଶିକ୍ଷା ମିଳେ, ଯଦି ଶ୍ରଦ୍ଧାର ସହିତ ଭଗବାନ ଯଦି କିଏ କିଛି ଅର୍ପଣ କରିଥିବ, କିଛି ଦାନ କରିଥିବ, କିଛି ସେବା କରିଥିବ, ଶରଣାଗତ ହେଇଥିବ, ପ୍ରଣାମ କରିଥିବ, ବା ଭଗବାନ ପରମାର୍ଥ ସତ୍ସଙ୍ଗ କରିଥିବ, ଏଇଥିରେ ତା'ର ନିଶ୍ଚିତ ରୂପରେ କଲ୍ୟାଣ ହେବ ହିଁ ହେବ, ଏଥିରେ କିଛି ଇଏ ନାହିଁ। ତାପରେ ବର୍ଣ୍ଣନା କରାଯାଇଛି ସକଟ ଭଞ୍ଜନ ଲୀଳା, ଠାକୁରଜୀ ଯେତେବେଳେ କଡ଼ ଓଲଟେଇଛନ୍ତି ପ୍ରଥମଥର, ତିନି ମାସ ଯେତେବେଳେ ହେଇଛି ତାଙ୍କର, ତିନି ମାସରେ କଡ଼ ଓଲଟେଇଲେ, କରବଟ ଲୀଳା, ରାଜାଙ୍କର ଛେଲେ ଉତ୍ସବ ଆରମ୍ଭ ହେଇଗଲା, କାହା ଘରେ ପୋଡ଼ା କଡ଼ ଲୋଟିଲେ କିଏ ଉତ୍ସବ କରୁଛି, କିନ୍ତୁ ଠାକୁରଜୀଙ୍କର ହେଇଥିଲା, କାହା ଘରେ କିଏ କେତେ ବଡ଼ ଧନୀ ହେଇଥିବ, ଯେତେ ବଡ଼ ଧନୀ କାହିଁ ପଚାରନ୍ତି, ତୁମ ଯାହା ଘରେ ଜନ୍ମ ହେଇଥିବ, ଛୁଆଟା ଖାଲି କଡ଼ ଓଲଟେଇଲା, କିଏ ଉଛ କରୁନଥିବେ, ଜନ୍ମଦିନ ପାଳନ କରୁଛି ସେଟା ଅଲଗା କଥା, କିନ୍ତୁ ଠାକୁର ଯେତେବେଳେ ଖାଲି ଶୋଇଥିଲେ, ଯେତେବେଳେ ଠିକ କଡ଼ ଓଲଟେଇଛନ୍ତି, ସେ ତାଙ୍କର ଉତ୍ସବ କରାଗଲା, କରବଟ ଲୀଳା ତାକୁ କହିଗଲା, କରବଟ ମହୋତ୍ସବ, ତିନି ମାସରେ ସେ କଡ଼ ଓଲଟେଇଛନ୍ତି, ଡାକିଛନ୍ତି ସମସ୍ତେ ବ୍ରଜବାସୀ ଡାକିଛନ୍ତି, ହୋ ହାଲ୍ଲା ହେଉଛି, ସବୁ ଭଜନ କୀର୍ତ୍ତନ ଚାଲିଛି, ନୃତ୍ୟ ଗୀତ ଚାଲିଛି। ଠାକୁରଜୀଙ୍କର ଦେଖିଲେ ସେ ଆଖି ବିବଶ ହେଇଗଲାଣି, ସେ କିଛି ସ୍ତନ୍ୟପାନ କରିବା ପାଇଁ ଚାହୁଁଛନ୍ତି, ବୋଧେ ଏଇଆ ଭାବି ଯଶୋଦା ମା ତାଙ୍କୁ ସ୍ତନ୍ୟପାନ କରେଇଲେ। ତାପରେ ଦେଖିଲେ ଧୀରେ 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 ସ୍ତନ୍ୟପାନ କରି ସେ ଆଖି ଚକ୍ଷୁ ମୁଦ୍ରିତ କରିଛନ୍ତି, ଶୟନ ଯେମିତି ତାଙ୍କର ଆସିଯାଇଛି। ଏଥିପାଇଁ ସେ କ'ଣ କଲେ, ଗୋପାଳକ ଥିଲେ ତ ତାଙ୍କ ବିରାଟ ପ୍ରାଙ୍ଗଣ ଥିଲା, ଘର ଭିତରେ ସବୁ ହୋହାଲ୍ଲା କରୁଛନ୍ତି, ସେ ବିରାଟ ପ୍ରାଙ୍ଗଣରେ କ'ଣ କରୁ, ତାଙ୍କର ଗୋଟେ ଶଗଡ଼ ଥିଲା, ଶକଟ ଯାହା କୁହାଗଲା, ସେ ଶଗଡ଼ର ପଛ ଭିତରପଟେ ସେ ସବୁ କପଡ଼ା ବାନ୍ଧିକି ସେଥିରେ ଶୁଆଇ ଦେଇଛନ୍ତି, ସେ ଯେମିତି ତାକୁ ମାଆ ମାନେ ଶୁଆଉଛନ୍ତି, ପୁରା କପଡ଼ା ବାନ୍ଧିଛନ୍ତି, ଶଗଡ଼ର ଫଳି ଅଛି ସବୁ, ଦଣ୍ଡା ଅଛି, ସେଥିରେ ବାନ୍ଧି କପଡ଼ା ବାନ୍ଧି ସେଥିରେ ଶୁଆଇ ଠାକୁର ଶୁଆଇ ଦେଇଛନ୍ତି, ବା ତଳେ ତଳେ ଶୁଆଇ ଦେଇଛନ୍ତି, ତଳେ କପଡ଼ା ତଳେ ତଳେ ଶୁଆଇ ଦେଇଛନ୍ତି, ଛାଇ ପଡ଼ିଛି ସେଠି ଶୁଆଇ ଦେଇଛନ୍ତି। ଏପଟେ ନୃତ୍ୟ କୀର୍ତ୍ତନ ଚାଲିଛି, ପୁରା ପୁରା ସବୁ ମସ୍ତିରେ ସବୁ ଚାଲିଛନ୍ତି, ସବୁ ଲୀଳା ଠାକୁର ଯେଉଁ ଗୁଣ କୀର୍ତ୍ତନ କରୁଛନ୍ତି, ସବୁ ଉତ୍ସବ ମହୋତ୍ସବ ଚାଲିଛି, ବାଜା ଫାଜା ବାଜୁଛି ସବୁ। ଠାକୁରଜୀ ନିଦ ଭାଙ୍ଗିଗଲା,
ଦେଖିଲେ ହୋ ହାଲ୍ଲା ଚାଲିଛି, କ୍ରନ୍ଦନ କଲେ ଇଏ, କିଏ ତାଙ୍କ କ୍ରନ୍ଦନ ଶୁଣିଛି? କିଏ ଶୁଣିପାରିଲେନି। ସେ ଇଏ ଭାବିଲେ ଆରେ ଉଚ୍ଛେଦ କରୁଛ ମୋରି ପାଇଁ, ଖାକୁରୁଛି ଭାବୁଛନ୍ତି ମୋରି ପାଇଁ ଉଚ୍ଛେଦ କରୁଛ, ମୋ ନାଁରେ ମାର୍କେଟ କରୁଛ ତୁମେ, କିନ୍ତୁ ମୋତେ ମୋତେ ଡାକୁନ, ମୋତେ ପଚାରୁନ, ମୁଁ ଖାଇଲି କି ଗଲି କି ଶୋଇଲି, ଆଉ ଭଲ ଉଚ୍ଛେଦ କରୁଛ ତ। ଏଥିପାଇଁ ଏତେ ରାଗିଗଲେ ସିଏ, ସେ ଛୋଟିଆ ଛୋଟିଆ ଗୋଡ଼ ଥିଲା ତାଙ୍କ ଚରଣଟା, ଛୋଟ ଛୋଟ ଚରଣ, ସେ ଛୁଆମାନେ ଯେତେବେଳେ ରାଗିଛନ୍ତି କ'ଣ କହନ୍ତି, ହାତ ଛାଡ଼ନ୍ତି ପାଦ ଛାଡ଼ନ୍ତି, ସେ ରାଗି ତାଙ୍କ ଗୋଡ଼ ଦୁଇଟା ଛାଡ଼ି ଦେଇଛନ୍ତି, ଛାଡ଼ିଲା ସେ ଶଗଡ଼କୁ ବାଜି ଯାଇଛି, ଯେତେବେଳେ ଶକଟକୁ ବାଜି ସ୍ପର୍ଶ ହେଇଯାଇଛି ସେ ସମୟରେ ଶକଟ ଉପରେ କ'ଣ ଥିଲା, ବିଭିନ୍ନ ପ୍ରକାର କଂସା ପିତ୍ତଳ ସବୁ ଥିଲା, ହାଣ୍ଡି ଫାଣ୍ଡି କଂସା ପିତ୍ତଳ, ସେ ସବୁ ଶକଟ ପୁରା ଓଲଟିଗଲା। ଯେତେବେଳେ ଓଲଟିଗଲା ଝୁଡ଼ ଧଣ ଝୁଡ଼ ଧାଣ ଝୁଡ଼ ଧାଣ ଶବ୍ଦ ସବୁ ହେଇଛି, ଏତେ ଶବ୍ଦ ହେଲା ଯଶୋଦା ମାଆଙ୍କର ନନ୍ଦ ବାବାଙ୍କର ଘର ସେ ପ୍ରସାଦ ଅଭ୍ୟନ୍ତର ଯେଉଁ ନୃତ୍ୟ ଗୀତ ଚାଲିଥିଲା ସବୁ ବନ୍ଦ ହେଇଗଲା। ଦୌଡ଼ିକି ଆସିଲେ କ'ଣ ହେଲା, ଦେଖିଲେ ଯେ ଶଗଟା ଓଲଟି ଯାଇଛି କିନ୍ତୁ ଲାଲା ସୁରକ୍ଷିତ ଅଛନ୍ତି। କିଛି ସାଙ୍ଗ ଥିଲେ ନନ୍ଦବାବା ପଚାରିଲେ ଆରେ କେସେ ଭୟ ଇଏ ଇଏ, ସେମାନେ କହିଲେ ବାବା ବାବା ଇଏ ଲାଲା ନା ଇଏ ଗୋଟେ ନାତ ମାରିଦେଇଛନ୍ତି, ଏ କିକ୍ ମାର। ସେ କହିଲେ ଦାରିକେ ତୁମେ ଭାଙ୍ଗ ମୋ ଲାଲା, ଆଜି ତିନି ମାସରେ କଟି ଛୁଆ ଇଏ ଇଏ ନାତ ମାରିଲୁ ଶଗଟା ପଡ଼ିଗଲା, ଭାଙ୍ଗ ଗାଳି ଗଲେ ସେ ସାଙ୍ଗମାନେ କହିବେ କ'ଣ କାହାର ବିଶ୍ୱାସ ହେଲାନି। ଆଉଥରେ ପୁନର୍ବାର ସେହି ପ୍ରକାର ଟ୍ରିଟମେଣ୍ଟ ହେଇଛି, ସେ ଗୋମୂତ୍ରରେ ସ୍ନାନ, ଗୋପୋଛରେ ଝାଡ଼ିବା, ଗୋର ତିଲକ, ସେ ଏକା ପଦ୍ଧତି ଏଠି ବର୍ଣ୍ଣନା କରାଯାଇଛି। ସେ ଶକଟ ଶଗଟା ତ ଥିଲା, ସେଠି ଗୋଟେ ଅସୁର ବାସ କରୁଥିଲା, ଅସୁର ଗୋଟେ ବାସ କରୁଥିଲା। ସେ ଅସୁର ହେଉଛି ହିରଣ୍ୟାକ୍ଷଙ୍କର ପୁଅ, ହିରଣ୍ୟାକ୍ଷର ପୁଅ ହେଉଛି ଉତ୍କଚ। ସେ ଏତେ ବଳ ବଳବାନ ଥିଲା, ମୋଟା ସୋଟା ଥିଲା, ସେ ପୁରା ମୋଟା ସୋଟା ଥିଲା ହିରଣ୍ୟାକ୍ଷ। ସେ ଥରେ ଯାଇଛି ଯାଉ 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 କ'ଣ କଲା, ଗୋଟେ ଋଷିଙ୍କର ଆଶ୍ରମରେ ଯେତେ ସବୁ ଡାଳପତ୍ର ସବୁ ଭଙ୍ଗା ଭଙ୍ଗି କଲା, ସ୍ୱଭାବତ ଅସୁର ସେ ଋଷି ଅଗସ୍ତ ଋଷିଙ୍କର, ସେ ଅଭିଶାପ ଦେଇଦେଲେ, କହିଲେ ତୁ ଦେହ ରହିତ ହେଇଯା, ତୋ ଦେହ ପାଇଁ ଯେଉଁ ଏତେ ବଳ ଅଛି ଦେଖେଇ ହେଉଛୁ ନା ଗର୍ବ, ତୋ ଦେହ ନଷ୍ଟ ହେଇଯାଉ। ଯେତେବେଳେ ଶୁଣିଲା ଅଭିଶାପ ସେ ଚରଣ ତଳେ ପଡ଼ିଲା, ମହାରାଜ କ୍ଷମା କରନ୍ତୁ କୃପା କରନ୍ତୁ, ଆଉ ଋଷିମାନଙ୍କର ଅଭିଶାପ ମଧ୍ୟ ଆଶୀର୍ବାଦ ହେଇଥାଏ, ତେଣୁ ତାକୁ ଆଶୀର୍ବାଦ ଦିଆଗଲା। କହିଲେ ଠିକ୍ ଅଛି, ବୈବସ୍ୱତ ମନ୍ତ୍ର ଯେତେବେଳେ ଠାକୁରଜୀ ପ୍ରକଟ ହେବେ ତାଙ୍କର ହିଁ ଚରଣ ସ୍ପର୍ଶରେ ତୋର ମୋକ୍ଷ ହେଇଯିବ। ସେଇଦିନ ସେ ଘୁରି ବୁଲୁଥିଲା, ସେ ଯେତେବେଳେ ଦେଖିଲା ଠାକୁରଜୀ ପ୍ରକଟ ହେଇଛନ୍ତି, ତାକୁ ମୌକା ମିଳିଥିଲା ଘର ଭିତରୁ ଯିବା ପାଇଁ, ଯଦି ପ୍ରଥମଥର ପାଇଁ ଯେତେବେଳେ ଠାକୁରଜୀଙ୍କୁ ତାଙ୍କ ଯଶୋଦାମା ନେଇଆସିଲେ, ତ ଶଗଡ଼ ତଳେ ରଖିଲେ ଶୟନ କରିଦେଲେ, ଇଏ ସେ ଶଗଡ଼ ଉପରେ ସବାର ହେଇଗଲା। ଆଉ ଧୀରେ ଧୀରେ ମଧ୍ୟ ସେ ଶଗଡ଼ ଚାପୁଥିବାର ଧୀରେ ଧୀରେ ଶଗଡ଼ ବି ଦେଖିଲା ଚକ ଦବି ଯାଇଛି, ସେ ଚାହୁଁଥିଲା ଯେମିତି ହେଲେ ମଧ୍ୟ ଠାକୁରଙ୍କ ଚରଣଟା ସ୍ପର୍ଶ ହେବା ଦରକାର, ଆଉ ତାଙ୍କର ଇଏ ତ ଅନ୍ତର୍ଯ୍ୟାମୀ ଜାଣନ୍ତି ସବୁକିଛି, ତେଣୁ ଇଏ କ'ଣ କଲେ, ସେ ଶକଟାସୁରକୁ ବେଶୀ କଷ୍ଟ ଦେବାକୁ ଚାହିଁଲେନି, ଇଏ କ୍ରୋଧାନ୍ୱିତ ଇଏ କ'ଣ କରିଦେଲେ, ନିଜେ ଚରଣ ପ୍ରସାର କରି ସେ ଇଏ କରିଦେଇ ସ୍ପର୍ଶ କରିଦେଇଛନ୍ତି, ଶକଟାସୁରକୁ ଉଦ୍ଧାର କରିଛନ୍ତି। ତୃଣାବର୍ତ୍ତ ଯିଏକି ବାୟୁ ରୂପରେ ଆସିଥିଲା, ଯିଏ ସେ ବି ଗୋଟେ ଅସୁର, ଏସବୁ କଂସଙ୍କ ଦ୍ୱାରା ପ୍ରେରିତ ସବୁ, କଂସ କେତେ ଅସୁର ପଠାଇଛନ୍ତି ତାର ବି ହିସାବ ନଥିବ ବୋଧେ, ସବୁ ଯାକ ସବୁ ଟିମ୍ ଆସିଛନ୍ତି। ଯେମିତି ବର୍ତ୍ତମାନ ରାଷିଆ ୟୁକ୍ରେନ୍ ଯୁଦ୍ଧ ଚାଲିଛି, ଲକ୍ଷ ଲକ୍ଷ ସୈନ୍ୟ ଖାଲି ପଠାଉଛନ୍ତି, ସବୁ ମରି ଯାଉଛନ୍ତି, ସବୁ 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 ମାନେ ଆଉଥରେ ଟ୍ରେଣ୍ଡ କରୁଛନ୍ତି, ଆଉଥରେ ଛାଡ଼ୁଛନ୍ତି, କିଏ ଫେରିକି ଆସୁନା, ସବୁ ଯିଏ ଯାଉଛି ଯାଉଛି ସିଆଡ଼େ। ତୃଣାବର୍ତ୍ତ ଯେତେବେଳେ ଆସିଲେ ସେ ଚିନ୍ତା କଲେ, ତାଙ୍କର ତ ଖେଚରୀ ରୂପ ସେମାନେ ବିଭିନ୍ନ ରୂପ ଧାରଣ କରନ୍ତି, ସେ ଗୋଟେ ବବଣ୍ଡର ରୂପରେ ଆସିଲେ, ବାୟୁ ରୂପରେ ସେ ଘୂର୍ଣ୍ଣି ବାତ୍ୟା ଯାହାକୁ କହିଲା। ଯେତେବେଳେ ସେ ଆସିଛନ୍ତି ବ୍ରଜର ସବୁ ଧୂଳି ପୁରା ଉଡ଼ିଛି, ପୁରା ବ୍ରଜର ଧୂଳି ଉଡ଼ିଛି, ପୁରା ଯେଉଁ ସବୁ ଗଛ ଡାଳ ପତ୍ର ହଲିଛି, ସାଇକ୍ଲୋନ୍ ଯେଉଁ ପ୍ରକାର ଯେ ପ୍ରକାର ଚକ୍ରାକାରରେ ସେ ଘୁରି ଘୁରି ଆସୁଛି, ସେ ତୃଣାବର୍ତ୍ତ ରୂପ ଭିତରେ ତା'ର ରୂପ ଅଛି ମାନେ, କିନ୍ତୁ ଦେଖାଯାଉନାହାନ୍ତି ସେ। ଏ ସମୟରେ ଯଶୋଦା ମା କ'ଣ କରୁଥିଲେ, ଲାଲାକୁ ସ୍ତନ୍ୟପାନ କରୁଥିଲେ, ସ୍ତନ୍ୟପାନ କରୁଛନ୍ତି। ଠାକୁରଜୀ ଦେଖିଲେ ବର୍ତ୍ତମାନ ତ ତୃଣାବର୍ତ୍ତ ଆସିବ, ତୃଣାବର୍ତ୍ତ ଯଦି ଆସିବ ସିଏ ମୋତେ ତ ଓଡ଼ିଆ ନେବା ପାଇଁ ଆସିଛି, ମୋ ସାଥିରେ ମାଆକୁ ବି ନେଇଯିବ, ତ ମାଆକୁ କାହିଁକି କଷ୍ଟ ଦେବି ମୁଁ, ତେଣୁ ସେ ଲୀଳା ଆରମ୍ଭ କଲେ। ଭାରି ହେଇଗଲେ ସେ ଏତେ ଭାରି ହେଇଗଲେ, ଯଶୋଦା ମା କି ପ୍ରକାର ଭୁଲି ଭାଲି କହିଲେ, ଲାଲା ବୋଧେ ଆଜି ବେଶୀ ଦୁଗ୍ଧ ପାନ କରିଦେଲା, ଏତେ ଭାରି ହେଇଗଲା ନା, ସେ ଆଉ ଧରିପାରିଲେନି, ଲାଲାକୁ ବସାଇଦେଲେ ସେଇଠି।
ମାନେ ଚିନ୍ତା ହିଁ କରିନାହାନ୍ତି ମାଆଙ୍କର ଭାବ କିପରି ଅଧିକ ଛୁଆଟା ବୋଧେ ବେଶୀ ଦୁଗ୍ଧପାନ କରିଲା ଭାରି ହେଇଗଲା ତେଣୁ ସେ ରଖିଦେଲେ ସେଇଠି ନିଜ କାର୍ଯ୍ୟରେ ବ୍ୟସ୍ତ ଏ ତୃଣାବର୍ତ୍ତ ମୋଗଳ ସେ ଆସିଲା ଉଡ଼େଇ ଉଡ଼େଇ ଠାକୁରକୁ ନେଇଗଲା ଠାକୁରଜୀ କ'ଣ କଲେ ତା ଧୀରେ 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 ତା କାନ୍ଧ ଉପରେ ବସି ପଡ଼ିଲେ ଦୁଇ ଗୋଡ଼ ପ୍ରସାରଣ କରିଛନ୍ତି କାନ୍ଧ ବସି ତା କାନ୍ଧରେ ଧରିଛନ୍ତି ସେ ଉଡ଼ୁଛି ସିଏ ଉଡ଼ୁଛି ପ୍ୟାରାଲାଲ୍ରେ ପୁରା ଉଡ଼ୁଛି ସିଏ ତା କାନ୍ଧରେ ବସିଛନ୍ତି ସିଏ ଠାକୁର ଲାଗିଲା ଯେମିତି ଫ୍ଲାଇଟ୍ ଗୋଟେ ବିମାନରେ ବସିଛନ୍ତି ତାପରେ ତ ସେ ତା କାନୁ ଧରି ମୁଡ଼ୁଛନ୍ତି ଡ୍ରାଇଭିଂ କରୁଛନ୍ତି ସେ ପୁରା ବ୍ରଜଟା ବୁଲୁଛି ପୁରା ବ୍ରଜରେ କାହିଁକି ବୁଲିଲେ ଠାକୁର ଯେଉଁ ଇଚ୍ଛା ଥିଲା ମୁଁ ତ ଆଉ କେତେ ମୁଁ ଲୀଳା କରିବି ମୋର ସୁଦାମା ତୋକ କୃଷ୍ଣ ସୁବଳ ଯେତେ ସବୁ ମଧୁମଙ୍ଗଳ ସବୁ ସାଙ୍ଗମାନେ ଅଛନ୍ତି ବିଶେଷ କରି ବର୍ଷନା ରାଧାରାଣୀ ଅଛନ୍ତି ଲଳିତା ବିଶିକା ଚିତ୍ରା ଚମଳ ଇନ୍ଦ୍ର ଯେତେ ସବୁ ସାଙ୍ଗ ଗୋପୀ ଏ ସମସ୍ତେ ତ ମୁଁ ଲୀଳା କରିବା ପାଇଁ ଆସିଛି ପ୍ରଥମେ ଦେଖିବା ଦରକାର ଘର କାହାର କେଉଁଠି ଅଛି ମୁଁ ନ ଜାଣିଥିଲେ ଅସୁବିଧା ହେବ ନା ତେଣୁ ଯାହା ହଉ ହେ କଂସ ମା ତୁମକୁ ମୁଁ ଧନ୍ୟବାଦ ଦେବି ଯାହା ଗୋଟେ ଫ୍ଲାଇଟ୍ ପଠେଇଲ ଯେଉଁଟା ବିନା ଟିକେଟ୍ କାଟିବାକୁ ପଡ଼ିଲାନି ପୁରା ବ୍ରଜମଣ୍ଡଳ ବୁଲେଇଦେଲା ଆଜି ପୁରା ଫ୍ରି ଅଫ୍ କଷ୍ଟରେ ବୁଲିଲା ପୁରା ତେଣୁ କଂସକୁ ସେ ମନରେ ମନରେ ତାରିଫ କରୁଛନ୍ତି ଧନ୍ୟବାଦ ଦେଉଛନ୍ତି ମାମା ହଉ ତ ଏସି ନା ବୁଲିଲେ ସିଏ ପୁରା ବୁଲିଲେ ବୁଲିଲେ ଯେତେବେଳେ ସେ ଜାଣିଦେଲା କିଏ ତୃଣାବର୍ତ୍ତ ଇଏ ତ କଥା ମୁଁ ଇଏ କ'ଣ ବୁଲୁଛି ମୁଁ ଖାଲି ବୁଲୁଛି ମୁଁ ତ ଆସିଲି ଆକୁ ନେବା ପାଇଁ ଯେତେବେଳେ ସେ ମଥୁରା ଦିଗକୁ ଯାଉଛି ଯିବା ପାଇଁ ସ୍ପିଡ଼ରେ ଠାକୁରଜୀ କ'ଣ କଲେ ପୁରା ତା'ର ବ୍ରେକ୍ ଚିପିଦେଲେ ପୁରା ବ୍ରେକ୍ ଚିପିଲା ତା ବେକଡ଼ାକୁ ଧରିଦେଲେ ପୁରା ତା ବେକଡ଼ା ଯେଉଁ ଧରିଦେଇଛନ୍ତି ସେ କହିଲେ ଗଁ ଗଁ ହେଇଛି କହିଲେ ଭାଇ ମୁଁ ଭୁଲରେ ଭାରି ବି ହେଇଗଲେ ବେକ ଚିପିଛନ୍ତି ଗୋଟେ ଭାରି ହେଇଗଲେ ସେ ଭାବିଲା ମୁଁ ଗୋଟେ ଭୁଲ ଗୋଟେ ପଥରଟା ଧରିକି ଆସିଗଲି କି ଏତେ ଭାରି ହେଉଛି ତାପରେ ସେ ପ୍ରାଣ ଚିତ୍କାର କରି ପଡ଼ିଛନ୍ତି ଗର୍ଜନ କରି ପଡ଼ିଛନ୍ତି ପୁରା ଓଲଟିକି ପଡ଼ିଛନ୍ତି ଠାକୁରଜୀ ତା ଉପରେ ବସିଛନ୍ତି ତାର କି ଠାକୁରଜୀ କିଛି ହେଇନି ସମସ୍ତେ ଆସି ଦେଖିଲେ ସବୁ ତ ଆଖିକି ଦେଖାଯାଉନଥିଲା ସବୁ ଘର ଭିତରେ କ୍ୱାର୍ଡ ବନ୍ଦ କରି ସବୁ ଥିଲେ କିନ୍ତୁ ଯେତେବେଳେ ବିକଟାଳ ଗର୍ଜନ ହେଇଛି ସାଉଣ୍ଡ ହେଇଛି କ'ଣ ଘଟଣା ଘଟିଲା ଦେଖିଲେ ଯେ ସାରା ବ୍ରଜ ଧୂଳିମୟ ପୁରା ଧୂଳି ଦୃଶ କିଛି ଉପରେ ସବୁ ଆଖି ଫର୍ଚ୍ଚା ଦେଖାଗଲା ତାପରେ ଖୋଜିଲେ ଯେ ଲାଲା ନାହାନ୍ତି ସବୁ ଚିତ୍କାର କଲେ ଦୌଡ଼ିଲେ ବ୍ରଜବାସୀ ବ୍ରଜବାସୀଙ୍କର ଦୁଃଖ ଖାଲି କୃଷ୍ଣ ଯଦି କୁଆଡ଼େ ହଜିଯାଆନ୍ତି ସମସ୍ତେ ଦୌଡ଼ିଲେ ଦେଖିଲେ ଯେ ସେଇ ମଥୁରା ବୋର୍ଡ଼ର ପ୍ରାଙ୍ଗଣରେ ପଡ଼ିଛନ୍ତି ସିଏ ଚାଲ କୀର୍ତ୍ତନ କରିବା କାଲି ଲାଲବା ଲୀଳା କରିବା ଠାକୁରଜୀଙ୍କୁ ଶୁଣନ୍ତୁ ଭଗବାନଙ୍କ କଥା ଆମେ ଏଥିପାଇଁ ଶୁଣୁଛେ କୃଷ୍ଣ ଚରିତ୍ରରେ ଏ ଯେଉଁ ଆନନ୍ଦ ମିଳେ ଏ ସିଧା ହୃଦୟକୁ ସ୍ପର୍ଶ କରେ ଜଗତରେ ସମସ୍ତେ ଜନ୍ମ ହୋଇଛନ୍ତି ସମସ୍ତଙ୍କ ଘରେ ଛୋଟିଆ ଛୋଟିଆ ପିଲା ସବୁ ଅଛନ୍ତି ତାଙ୍କର ବି ଚାଲି ତାଙ୍କର କଥା ତାଙ୍କର ଅଙ୍ଗଭଙ୍ଗୀ ଦେଖିଲେ ଆମକୁ ବି ଆନନ୍ଦ ଆସେ ମନା ନାହିଁ କିନ୍ତୁ ଠାକୁରଜୀଙ୍କର ଯେଉଁ ଲୀଳା ଇଏ ବି ସେ ଏକା କ୍ରିୟା ମର୍ତ୍ତ୍ୟବତୀ ଲୀଳା କରୁଛନ୍ତି ଇଏ ବି ସେ ସବୁ କାମ କରୁଛନ୍ତି ସେ ସବୁ କାନ୍ଦିଛନ୍ତି ହସିଛନ୍ତି ଅଳି କରୁଛନ୍ତି ଅଝଟ କରୁଛନ୍ତି ଝଗଡ଼ା କରୁଛନ୍ତି କ୍ରୋଧାନ୍ୱିତ ହୋଇଛନ୍ତି କିନ୍ତୁ ୟାଙ୍କ ଲୀଳା ଆକୁ ଶ୍ରବଣୀୟ ୟାକୁ ଶୁଣିବା କଥା ଶୁଣିଲେ କ'ଣ ହେବ ଏ ଯେ ଆତ୍ମାର ଖାଦ୍ୟ ବୋଲି କୁହାଯାଇଛି କାହିଁକି ତାଙ୍କ ସହିତ ଆମର ସମ୍ବନ୍ଧ ଅଛି ଠାକୁରଜୀଙ୍କ ସହିତ ପୁରା ସମ୍ବନ୍ଧ ଅଛି ତାଙ୍କ ସମ୍ବନ୍ଧ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ ଥରେ ସେ କଥା କହିବାର ଶିଖିଗଲେନି କଥା ଟିକେ କହୁଛନ୍ତି ଚାଲିନାହାନ୍ତି କଥାର ଏପଟ ସେପଟ ହେଇପାରେ ମନା ନାହିଁ ଆଜି ଆଗକୁ କଳିଥିବା କାଲିକି ପଛକୁ ଆସିବା କଥାର କ୍ରମ ବି ହେଇଯାଏ କିନ୍ତୁ ଲୀଳା ତ ଆସ୍ୱାଦନ କରିବା କଥା ଟିକେ ଟିକେ କଥା କହୁଛନ୍ତି ଠାକୁରଜୀ ଖନି ଖନି କଥା କହୁଛନ୍ତି ସବୁବେଳେ ମାଆଙ୍କ ପାଖରେ ସେ ଶୁଅନ୍ତି ସେ ଯଶୋଦା ମାଆଙ୍କ ପାଖରେ ଥରେ କ'ଣ ହେଇଛି ଯଶୋଦା ମା କିଛି ଗୋପୀମାନଙ୍କ ସହିତ ବସିକି ତାଙ୍କର କିଛି ପରିଚର୍ଯ୍ୟା କଥାବାର୍ତ୍ତା ଚାଲିଛି ଠାକୁରଜୀ ଆସିଲେ ଆସିକି କ'ଣ କରୁଛନ୍ତି ମାଆଙ୍କ ପଛପଟେ ପଛପଟେ ଆସି ମାଆଙ୍କର ଯେଉଁ ତାଙ୍କର ତ ଛୋଟିଆ ଛୋଟିଆ କୋମଳ ହାତ ସେ କ'ଣ କରୁଛନ୍ତି ମାଆଙ୍କର ଯେଉଁ ଚୁଟିଟା ଥିଲା ତାଙ୍କର ଓଢ଼ୁଣୀ ଥିଲା ଓଢ଼ୁଣୀଟା ବାହାର କରିଦେଲେ ଯଶୋଦା ମା ବସିଛନ୍ତି ତାଙ୍କ ସବୁ ସଖୀମାନେ ବସିଛନ୍ତି ସବୁ ଇଏ ମାଆଙ୍କ ପାଖକୁ ପଳାଇଆସିଲେ ପଛପଟରୁ ଆସିଲେ ସବୁ ରାଉଣ୍ଡିକି ବସିଛନ୍ତି ବୃତ୍ତାକାରରେ ଆସିଲେ ମାଆଙ୍କର ପଣତଟା ବାହାର କରିଦେଲେ ମୁଣ୍ଡରୁ ତାପରେ ତାଙ୍କର ଯେଉଁ ଗଭା ଥିଲା ସେଟାକୁ ସେ ଖୋଲିଦେଲେ ପୁରା ଖୋଲିକିରି ଛୋଟ ଛୋଟ ହାତରେ ତାଙ୍କ ପିଠିକି ମାନେ ଚାପଡ଼ା ପିଡ଼ୁଛନ୍ତି ଛୋଟିଆ ଛୁଆ ଯେମିତି ମାଆଙ୍କୁ କିଛି କହିବାକୁ କହୁଛନ୍ତି ଇଏ କହୁଛନ୍ତି ମୋତେ ଦିଏ ଦେ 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 କହୁଛନ୍ତି ଇଏ କ'ଣ ଦେ ଦେ କହୁଛି ଯଶୋଦା ମା ଦେଖିଲି ଇଏ ତ ଅଝଟ କଲାନି ଇଏ କହିଲେ ଇସାରା କରିଦେଲେ ଗୋଟେ ଗୋପୀ କ'ଣ କଲେ ତାକୁ ଲାଲାକୁ ନେଇଗଲେ ଲାଲା କ୍ୟା ଚାହିଏ ମାଖନ ଚାହିଏ ନା
दही चाहिए ना, दुग्ध चाहिए ना, जहाँ पचारे ना आगा करछंती। अरे बताओ क्या चाहिए? से धीर आंगूठा देखले, चंद्र को देखले, कहले रे बाबरे तुझे ये चाहिए? कहले मत चंद्रमा मत दवा दरकार ता सहित। कहले अरे वो तो सी कहले राजहंस सी कहले निश मत खेल खेल आनीपर कह बुझौं कि बुझुना बहुत कांदले। तापर जो शुणिले चित्कार कले एत कांदले से बिचरा गोपी कौन कले लाला तले रखी थे आ पारे से छाड़ तो गोड़ हाथ छाटी कापुर जशोदमा बाध्य कि मीटिंग बंद कर आसिले लाला को धरले। लाला क्या हुआ? ये कहले ओ चाहिए ले आओ ना मैं खेलूँगा। ये कहले अरे लाला वो खेलने का चीज नहीं है, जानते हो माखन का गोला है वो? हाँ तो दे दो मैं खा लूँगा। जो कहली ये माखन चंद्र कहली चंद्र चंद्र ये चंद्रमा ना ये राजहंस ना ये गोटे माखन ये कहले माखन तो मुखाई दी ना ये खाने का चीज नहीं है लाला, ये हम हमारी घर की तरह माखन नहीं है। तो क्या है इसमें? बीस है माखन में बीस है। हाँ ठीक से तापर आरंभ कले बसिले माँ पु कथा होती खीर सागर है, खीर सागर अच्छी दुग्ध सागर। हाँ खीर सागर रे कौन? खीर सागर रे खाली दुग्ध ही दुग्ध, पूरा विराट खीर सागर खाली खीर ही खीर। से कृष्ण कहते हैं मैया कितने गाय हो गए इतने दूध? हाँ अरे लाला ये खीर सागर गाय का दुग्ध नहीं है? अब कैसे बने बिना गाय के दुग्ध कैसे आया? पूछा अर्जुन ठाकुर जी कहले जिसने गाय में दुग्ध दिया उसने बिना गाय के दुग्ध ही खीर सागर बना लिया। जे गाय गोमात्र जे दुग्ध देती जमती माँ माँ स्तन सेत दिन पर्यत दुग्ध क्षरण हे जेद पर्यतर लाला जन्म जन्म हालापर जो बड़ हो दुग्ध क्षरण हेनी से भगवान विधान ये कहले स्तन गोमाता स्तन जे दुग्ध दे खीर सागर तैयारी कर कहले कौन है? वो भगवान है। भगवान कहाँ ना लाला स्वयं भगवान को जशोदा कहते से भगवान पाक जापरून आम जापरवानी। तो क्या हुआ? से भगवान थे कौन कले खीर सागर को मंथन कले। मंथन क्या माता ना गोटे पटे देवासुर रही देवतान रे गोटे पटे असुर रे से मंद्राचल पर रुई करागला बासुकी नाग को दौड़ी करागला मंथन कले। ओ माया हमारी गोपियों जैसे माखन मत्ती। हाँ बेटा ऐसे गोपी मान जो माखन तैयारी करमती ना जसदा कले। हाँ बेटा ऐसे इसी तरह बास एक दिख एक तरफ असुर एक तरफ देवता। उससे क्या निकला जानते हो ना? क्या बीस निकला? ये माया ये तो बहका दिया आपने दुग्ध में दूध। ठाकुर जी पसंद खीर रे विष कौड़ आसला दुग्ध आपके तो खीर सागर है दुग्ध खीर सागर, खीर सागर में विष। अरे लाला ऐसे ही है ना मैंने तो सुना साप पाखे विष अच्छे साप मान पाखे विष अच्छे तुम खीर सागर विष नहीं नहीं जो मंथन करागला से विष बाहर से विष को शंकर भगवान खाई पाटर किसी पड़ी जाइला टी टे से साप मान खाई से साप पाखे विष देखा ओ ऐसी बात है। हाँ ऐसी बात है। तो लाला ये जो चंद्रमा है ना वो भी वो खीर साग से निकली हो इसीलिए इसमें भी किस विष का छीटा है तो ये खाने का चीज नहीं है। हाँ ऐसे पहले क्यों नहीं बताया मुझे? कहले चंद्रमा मध्य से खीर सागर बाहर से विष थी तेणु देखुचना काला काला चंद्रमा में वो विष का छिटा है वो खाने का चीज नहीं लाला। समझ गया? हाँ मैं समझ गया। तापर से बोले अर्थ मान य प्रकार से करती जुक्ति किए कहन जे से भगवान बोली लीला ये प्रकार कथा जो कह अद्भुत कथा था कल ये करीला आस कर।